apaan maksudnya? Perlu itu. ନମସ୍କାର, ଆଜିର ଭର୍ଚୁଆଲ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମ୍ବଲପୁରରେ ଭୀଷଣ ବର୍ଷା ଏବଂ ସେଥିପାଇଁ ଅନଲାଇନ୍ରେ 3 ମିନିଟ୍ ଆମର ବିଳମ୍ବ ହୋଇଯାଇଛି, 4 ମିନିଟ୍ ବିଳମ୍ବ ହୋଇଯାଇଛି ପିଲାମାନଙ୍କୁ ଏଣ୍ଟ୍ରି ଦେବାରେ। ପ୍ରଫେସର ରବୀନ୍ଦ୍ର କୁମାର ଦାସ ଆମ ସହିତ ଯୋଗ ଦେଇଛନ୍ତି, ଅନ୍ୟ ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଶୀଘ୍ର ଯୋଗ ଦେଲେ, ପ୍ରାୟ ସମସ୍ତେ ଅପେକ୍ଷା କରିଥିଲେ। ଆଉ ଏହା ଗୋଟେ ବହୁତ ସୁଖକର ବିଷୟ, ମାନେ ଗୋଟିଏ ମିନିଟ୍ରେ ମାନେ ମୁଁ ଦେଖିଲି 50 ପିଲା ଯୋଗ ଦେଲେ, ସମସ୍ତେ ପ୍ରସ୍ତୁତ ଥିଲେ। ମୁଁ ତା ଭିତରେ 5-6ଟି ମଧ୍ୟ ଫୋନ୍ ପାଇଥିଲି ଏବଂ ସମ୍ବଲପୁର ଅଫିସ୍ ସହିତ ଯୋଗାଯୋଗ କଲି। ସେ ଆମର ଅଭିନନ୍ଦନ ବାବୁଙ୍କୁ ମୁଁ ବହୁତ କୃତଜ୍ଞତା ଦେବି, କୃତଜ୍ଞତା ଜଣେଇବି ଯେ ଚେଷ୍ଟା କରିକି ସିଏ କହିଲେ। ମୁଁ ସାର୍ ସବୁ ପ୍ରକାର ଚେଷ୍ଟା କରୁଛି ଯଥାଶୀଘ୍ର ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ, ତେଣୁ ଏଇ ଯେଉଁ ବୈଷୟିକ ସହାୟତା ପ୍ରଦାନ କଲେ ଅଭିନନ୍ଦନ ତ୍ରିପାଠୀ ଓଡ଼ିଆ ବିଭାଗ ତରଫରୁ, ତାଙ୍କୁ ମୋର କୃତଜ୍ଞତା। ଆଉ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଆଉ ଥରେ, ଏବଂ ମୋତେ ବହୁତ ଏହା ମୋତେ ବହୁତ ଖୁସି ଦେଉଛି, ଆନନ୍ଦ ପ୍ରଦାନ କରୁଛି ଯେ ଆପଣମାନେ କେତେ ଆଗ୍ରହର ସହିତ ଏଇ ଭର୍ଚୁଆଲ କ୍ଲାସ୍କୁ ଅପେକ୍ଷା ରଖୁଛନ୍ତି ଏବଂ ଏଇ ଯେଉଁ ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆଗେଇ ନେଉଛନ୍ତି। ତ ଆଜି ସବୁଠୁ ଗୋଟେ ଚମତ୍କାର ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇଟା ସମ୍ପୂର୍ଣ୍ଣ ନୂଆ ତଥ୍ୟ, ବର୍ତ୍ତମାନ ସମଗ୍ର ବିଶ୍ୱ ସାହିତ୍ୟକୁ, ସଂସ୍କୃତିକୁ, ବିଶ୍ୱ ଚିନ୍ତନକୁ ଏହା ଆକ୍ରାନ୍ତ କରିଛି ଏବଂ ଏ ସମ୍ପର୍କରେ ଆମ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ରହିଛି। ସୂଚନା ନିମିତ୍ତ ମୁଁ ଜଣେଇ ଦଉଛି ଯେ ପାଠ୍ୟକ୍ରମ 10 ତୃତୀୟ ସେମିଷ୍ଟାରର ପାଠ୍ୟକ୍ରମ 10 ବହୁ ବିଦ୍ୟାର୍ଥୀ ଚାଟ ବକ୍ସରେ ଲେଖନ୍ତି ଆଜି କ'ଣ ପଢା ହଉଛି, ଆଜି କୋଉ ସେମିଷ୍ଟାର, କୋଉ ବ୍ଲକ, କୋଉ ୟୁନିଟ୍। ମୁଁ ଅନୁରୋଧ କରିବି ଏ ପ୍ରକାର ପ୍ରଶ୍ନ ଚାଟ ବକ୍ସରେ ଲେଖିବେ ନାହିଁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଯେ ଏଇଟା ସାର୍ କୋଉ ବ୍ଲକ୍ ହେଉଛି, କୋଉଟା ହେଉଛି, ମାନେ ସମସ୍ତେ ଜାଣୁଥିବା ଅବସ୍ଥାରେ ଆପଣ ଲେଖିବେନି। ଗତଥର ମୁଁ ଏତିକି କରି କହିଲି, ସେ ପିଲା ମୋ ସାଙ୍ଗରେ ବାରମ୍ବାର ଲେଖିଲା ଯେ 5 ମିନିଟ୍ ପୂର୍ବରୁ ସାର୍ ମୁଁ ମେସେଜ୍ ପାଇଲି, ଆଉ ମୁଁ କେମିତି ଜାଣିବି କୋଉ ବ୍ଲକ୍ କ'ଣ। ମୁଁ ମାନେ ବିନମ୍ରତାର ସହିତ କହିଲି ଯେ ଦେଖନ୍ତୁ, 8 ଦିନ ପୂର୍ବରୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କରେ ନାହିଁ, ତେଣୁ ହୁଏତ ସେମାନେ ଆଉ ଆଡମିଟ୍ କରିପାରିବେନି, କିନ୍ତୁ ମୁଁ ତାଙ୍କୁ କଣ୍ଟ୍ରୋଲ ମାଗି ଆଣିଛି ଏବଂ ମୁଁ ପିଲାମାନଙ୍କୁ ଆଡମିଟ୍ କରିବି ଏବଂ ଅଭିନନ୍ଦନ ବାବୁଙ୍କୁ ବି ଅଛନ୍ତି, ସିଏ ମୁଁ ବି କହିବି ସେ ସହଯୋଗ କରନ୍ତୁ, କାହିଁକି ବହୁ ଗ୍ରାମାଞ୍ଚଳରୁ ପିଲାମାନେ ଆଗ୍ରହରେ ଅପେକ୍ଷା କରିଥାନ୍ତି ଏ ଶ୍ରେଣୀକୁ। ତେଣୁ ଆମେ ସମସ୍ତ ପ୍ରକାର ବୈଷୟିକ ଓ ଯାନ୍ତ୍ରିକ ପ୍ରତିବନ୍ଧକକୁ ଅତିକ୍ରମ କରି ଏ ଶ୍ରେଣୀ ନେବା। ତେଣୁ ଯାହା କହୁଥିଲି, ୱେବସାଇଟରେ ଆମର ସବୁବେଳେ ସୂଚନା ରୁହେ, ତେଣୁ ଗ୍ରାମାଞ୍ଚଳରେ ବା ଯେତେ ଦୂର ଦୂରାନ୍ତରେ ରହୁଛନ୍ତି ବିଦ୍ୟାର୍ଥୀମାନଙ୍କୁ, ସେମାନଙ୍କୁ ମୁଁ ଅନୁରୋଧ କରିବି ପ୍ରତ୍ୟେକ ଦିନ ଅନ୍ୟୁନ ଥରେ ୱେବସାଇଟକୁ ଯାଆନ୍ତୁ, ୱେବସାଇଟର ନୋଟିଫିକେସନ୍ ଦେଖନ୍ତୁ, କ'ଣ ପରାମର୍ଶ ପ୍ରଦାନ କରୁଛି ତାହା ହିଁ କରନ୍ତୁ, କାହିଁକି ୱେବସାଇଟ୍ ହିଁ ଆପଣଙ୍କର ଶିକ୍ଷକ, ତାହା ମାଧ୍ୟମରେ ଆପଣ ସମସ୍ତ ସୂଚନା ପାଇପାରିବେ ଘରେ ଥାଇ। ତେଣୁ ତାହା ଅଭ୍ୟାସ କଲେ ଆପଣଙ୍କର 2ଟି ଲାଭ ହେବ, ଗୋଟିଏ ଲାଭ ହେବ ଯେ ଆପଣଙ୍କର ଡିଜିଟାଲ ୱାର୍ଲ୍ଡ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠ ହେବ ଏବଂ ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଶକ୍ତିଶାଳୀ ମାଧ୍ୟମ।
ସେହି ଶକ୍ତିଶାଳୀ ମାଧ୍ୟମରେ ଆପଣ ସୂଚନା ପାଇପାରିବେ ଓ ଜ୍ଞାନ ଆହରଣ କରିପାରିବେ। ଆପଣ ଖବର ସଂଗ୍ରହ କରିପାରିବେ ଓ ଜ୍ଞାନ ଆହରଣ କରିପାରିବେ। କାଲି ଯେତେବେଳେ ପ୍ରଫେସର ଚିତ୍ତରଞ୍ଜନ ମିଶ୍ର ପାଠ ପଢ଼ାଉଥିଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ ଯେଉଁ ବିଷୟ ଗୁଡ଼ିକ ସ୍ପର୍ଶ କରି କରି ଯାଉଥିଲେ, ମୁଁ ଗୁଗୁଲରୁ ସେଇ ବିଷୟ ଗୁଡ଼ିକୁ ହ୍ୱାଟ୍ସଆପ୍ରେ ଆଣି ସଙ୍ଗେ ସଙ୍ଗେ ଓଏସ୍ୟୁ ଲର୍ଣ୍ଣର୍ସରେ ପୋଷ୍ଟ କରୁଥିଲି। ତାଦ୍ୱାରା ଆପଣଙ୍କୁ ଗୋଟିଏ ମୁଁ ସଚେତନ କରିଦେଉଥିଲି ଯେ ଏ ପାଠ ଗୁଡ଼ିକ ମଧ୍ୟ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ସେ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ ଯଦି ଆପଣ ଆଗ୍ରହ ରଖନ୍ତି। ତେଣୁ ମୁଁ ଆଶା କରିବି ଏଇ ଯେଉଁ ଭର୍ଚୁଆଲ କ୍ଲାସ୍, ଏହା ଆପଣଙ୍କର ଜ୍ଞାନ ଅନ୍ୱେଷଣ ନିମିତ୍ତ ମାଧ୍ୟମ ହେବ ଏବଂ ସାଧନ ହେବ, ଓ ଏହା ଆଜି ଯାହା ଆଲୋଚନା ହେବ ଆପଣ ତାହା ନୋଟ୍ କରିବେ ଏବଂ କ୍ଲାସ୍ ସରିଲା ପରେ ଗୁଗୁଲରେ ତାହା ସର୍ଚ୍ଚ କରିବେ, ନିଶ୍ଚୟ ସେ ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ଅନ୍ୟ ବିଷୟ ପ୍ରସଙ୍ଗ, ଆଜିର ପ୍ରସଙ୍ଗଟି ସବୁଠୁ ଯେଉଁ ବଡ଼ ପ୍ରସଙ୍ଗ, ଆଜିର ଚର୍ଚ୍ଚା କରିବେ ପ୍ରଫେସର ରବୀନ୍ଦ୍ର କୁମାର ଦାସ, ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନରୁ, ଯେଉଁ ଓଡ଼ିଆ ସମାଲୋଚନା ସାହିତ୍ୟର ଯେଉଁ ନବପିଢ଼ି ନବପ୍ରଜାତିର ସେ ଜଣେ ଅଗ୍ରଦୂତ, ବହୁ ନୂତନ ତଥ୍ୟ ଓ ତତ୍ତ୍ୱକୁ ନେଇ ଅନେକ ସମାଲୋଚନା ରଚନା କରିଛନ୍ତି ଏବଂ ସମାଲୋଚନା ଓଡ଼ିଆ ସମାଲୋଚନା ସାହିତ୍ୟର ଏକ ନୂତନ ଦିଗନ୍ତ ଉନ୍ମୋଚନ କରିବାରେ ସେ ସାଧନାରତ। ସାମ୍ପ୍ରତିକ ବିଶ୍ୱରେ ଯେଉଁ ବିଶିଷ୍ଟ ତଥ୍ୟ ଗୁଡ଼ିକ ବା ବିଶିଷ୍ଟ ବିମର୍ଶ ଗୁଡ଼ିକ ସାହିତ୍ୟ ସାହିତ୍ୟକୁ ଅନୁଶୀଳନ କରିବାରେ ମାଧ୍ୟମ ହୋଇଛି, ସେ ସମ୍ପର୍କରେ ସେ ଜ୍ଞାନ ରଖନ୍ତି, ସେ ସମ୍ପର୍କରେ ସେ ସଚେତନ ଅଛନ୍ତି ଓ ତାହାକୁ ନେଇ ତାହାକୁ ପ୍ରୟୋଗ କରି ଓଡ଼ିଆ ସାହିତ୍ୟକୁ ସେ ଅନୁଶୀଳନ କରନ୍ତି, ଯାହା ଆପଣ ତାଙ୍କର ଅତୀତ କ୍ଲାସ୍ରେ ମଧ୍ୟ ଜାଣିବେ। ଆଜି ହେଉଛି ନବ ଇତିହାସବାଦ। ଆମେ ସମସ୍ତେ ଜାଣୁ ଯେ ଅତୀତ ହିଁ ଇତିହାସ, କିନ୍ତୁ ଏବେ ବିଭିନ୍ନ କଥା ଇତିହାସ ସମ୍ପର୍କରେ କୁହାଯାଉଛି, ମୁଁ ସେ ସମ୍ପର୍କରେ କହିବି ନାହିଁ, ସେ ସମ୍ପର୍କରେ ସେ ଆଲୋଚନା କରିବେ। ତେଣୁ ଇତିହାସ ଆମ ସାମାଜିକ ଜୀବନ, ଆମର ସାଂସ୍କୃତିକ ଜୀବନ, ଆମର ଆର୍ଥନୈତିକ ଜୀବନ ଏବଂ ଆମ ରାଜନୈତିକ ଜୀବନ ଓ ସାହିତ୍ୟ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ, ଏବଂ ତାହା ଅନେକ ସମୟରେ ପ୍ରେରଣା ଯୋଗାଏ ଏବଂ ମାର୍ଗଦର୍ଶନ କରିଥାଏ। ସେ ସମ୍ପର୍କରେ ପ୍ରଫେସର ରବୀନ୍ଦ୍ର କୁମାର ଦାସ ମହୋଦୟ କହିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି ଓ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ନିମିତ୍ତ ଅନୁରୋଧ କରୁଛି ପ୍ରଫେସର ରବୀନ୍ଦ୍ର କୁମାର ଦାସ ମହୋଦୟ। ନମସ୍କାର କ୍ଷୀରୋଦ ଭାଇ, ଆଉ ସମସ୍ତଙ୍କୁ ଶୁଭ ଅପରାହ୍ନ। ମୁଁ ନବ ଇତିହାସବାଦ ଉପରେ ଆଜି ଆଲୋଚନା କରିବି। ତ ପ୍ରକୃତରେ ଯୋଉଟା ଭାଇ କହିଲେ ଆଉ ଟିକେ ଆଗରୁ, ଆମେ ବର୍ତ୍ତମାନ ଯୋଉ ଜାଗାରେ ପହଞ୍ଚିଲୁଣି ସେଠି ଏଭ୍ରିଥିଙ୍ଗ ଇଜ୍ କନେକ୍ଟେଡ୍ ଏଭ୍ରିଥିଙ୍ଗ ଏଲ୍ସ, ମାନେ ସବୁକିଛି ସବୁକିଛି ସହିତ କନେକ୍ଟେଡ୍, ମାନେ ସମ୍ପୃକ୍ତ। ତାଙ୍କର ସେଦିନ ଯୋଉ ଯୋଉ କ୍ଲାସ୍ଟି ଯୋଉ ହଉଥିଲା ରୂପ ବିଜ୍ଞାନ ଉପରେ ଯୋଉ କ୍ଲାସ୍ଟି, ଆଉ ମାନେ କ୍ଷୀରୋଦ ଭାଇ ଯୋଉ କାମଟି କଲେ, କାର୍ ଭିତରେ କ୍ଲାସ୍ ଚାଲିଲା, ତ କାର୍ ଭିତରୁ ଆମେ ପାଠ ପଢିପାରିଲୁ, ଯୋଉଟାକି ବର୍ତ୍ତମାନ ସମୟର ଗୋଟେ ବଡ ଦୃଷ୍ଟାନ୍ତ। ଯେକୌଣସି ସ୍ଥାନରୁ, ଯେକୌଣସି କାଳରୁ, ଯେକୌଣସି ପାତ୍ରରୁ ଆମେ ଉପାଦାନ ସଂଗ୍ରହ କରିକି ବା ଆମେ ସେଇ ପାତ୍ର, ସେଇ ସ୍ଥାନ, ସେଇ କାଳ ସହିତ ସମ୍ପୃକ୍ତ ହେଇକି, ସମତାଳ ହେଇକି, ସମକାଳ ହେଇକି ଆମେ କିଛି ଗୋଟେ କରିପାରିବୁ। ତେଣୁ ଆଗରୁ ଯୋଉ ବ୍ୟବସ୍ଥାଟି ଥିଲା, ଯୋଉ ଥରାବନ୍ଧା ବ୍ୟବସ୍ଥା ବା ଯୋଉଟାକୁ ଆମେ କହୁଛେ ପାରମ୍ପରିକ ବ୍ୟବସ୍ଥା, ସେ ପାରମ୍ପରିକ ବ୍ୟବସ୍ଥା ଆଉ ନାହିଁ। ବର୍ତ୍ତମାନ ବିଶ୍ୱରେ ଜ୍ଞାନ ରାଜ୍ୟରେ ହଉ ବା ଚିନ୍ତା ରାଜ୍ୟରେ ହଉ ବା ବିଜ୍ଞାନ ରାଜ୍ୟରେ ହଉ ବା ଭାଷା ରାଜ୍ୟରେ ହଉ, ଯେକୌଣସି ଯୋଉ ଆମେ ଡିସିପ୍ଲିନ ଯୋଉ କହିବା, ଯେକୌଣସି ବିଦ୍ୟା, ଏଥିରେ ବହୁ ପରୀକ୍ଷା ନିରୀକ୍ଷା କରାହଉଛି, ବହୁ ଦିଗରୁ ତାକୁ ଦେଖାଯାଉଛି, ଆକଳନ କରାଯାଉଛି। ତେଣୁ ଆଉ ସେଇ ଯୋଉ ଦୁଇପାଖିଆ ବିଶ୍ୱ ବ୍ୟବସ୍ଥା ଆଉ ନାହିଁ। ବର୍ତ୍ତମାନ ଆମେ ଯୋଉ ବିଶ୍ୱରେ ବାସ କରୁଛେ ସେଠୁ ସେଠି କାର୍ ଭିତରୁ ବି କ୍ଲାସ୍ କରାଯାଇପାରେ, କ୍ଲାସରୁମ୍ ଭିତରୁ ବି କ୍ଲାସ୍ କରାଯାଇପାରେ, ମୁଁ ଯୋଉ ରୁମ୍ରେ ବସିଛି ସେଟା ମୋ ବେଡ୍ରୁମ୍, ସେଠୁ ମଧ୍ୟ କ୍ଲାସ୍ କରାଯାଇପାରେ, ସବୁ ଜାଗାରୁ, ବା ଗଛରେ ଚଢିକି ବି ପିଲା
ସମ୍ବଲପୁର ଅଞ୍ଚଳରେ ଯୋଉଠି ନେଟୱର୍କ ଆସୁନି ସେଠି ପିଲା ଗଛରେ ଚଢ଼ିକି ମୋବାଇଲ ନେଟୱର୍କ ଆସୁଛି ସେଠି ସେମାନେ କ୍ଲାସ୍ କରୁଛନ୍ତି। ତେଣୁ ଆଜିର ଯୋଉ ବିଶ୍ୱ, ଯୋଉ ବିଶ୍ୱରେ ଆମେ ପହଞ୍ଚିଛୁ, ଏ ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ, ଟେକ୍ନୋଲୋଜି ଦ୍ୱାରା ନିୟନ୍ତ୍ରିତ। ତେଣୁ ଏଠି ଯେକୌଣସି ଦିଗରୁ, ଯେକୌଣସି ପ୍ରେକ୍ଷାଭୂମିରୁ, ଯେକୌଣସି ଚେତନା ଭିତ୍ତିକ ଅଭିଯାତ୍ରାର କାଳଖଣ୍ଡରୁ ଆମେ ବିଭିନ୍ନ କଥା କରିପାରିବା। ଏଠି ବିଶେଷ କରି ଆଉ ପୂର୍ବ ଭଳି ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ବାଧା ଏସବୁ ନାହିଁ। ପିଲାମାନେ, ମୁଁ ଯୋଉ ନବ ଇତିହାସ ବାଦ ତ ପଢ଼େଇବି, ତା ପୂର୍ବରୁ ଗୋଟେ ଛୋଟ ଗପ, ଗୋଟେ ମିନିଟ ଲାଗିବ ସେ ଗପଟି, ମୁଁ ପଢ଼ିକି ତମକୁ ଶୁଣଉଛି, ଗପଟି ଶୁଣ। ଗପଟିର ଶୀର୍ଷକ ହଉଛି ବାସ 63, ମାନେ 6 3 63। ସଖୀ, ମଣିଷ ଯଦି ମଣିଷ ଭଳି ଆଚରଣ କରନ୍ତା, ତେବେ ସେ ଗୋଟାଏ ଧରାବନ୍ଧା ମଣିଷ ଛକରେ ହିଁ ମଣିଷ ହୋଇ ଚିରକାଳ ଲଟକି ଯାଆନ୍ତା। ସେଥିପାଇଁ ମଣିଷର ସର୍ବଶେଷ ସମ୍ଭାବନା ମଣିଷ ପ୍ରଜାତି ନୁହେଁ, ତେବେ ତେବେ କ'ଣ ସେ ନିଜେ ବି ଜାଣେ ନା। ଯଦି କିଛିଟା ଜାଣିଛି, ତେବେ ତାହା ଆପେକ୍ଷିକ, ପୁଣି ତାହା ରୈଖିକ, ତାହା ରେଖାତୀତ କି ଆଶାତୀତ ନୁହେଁ। ସେଥିପାଇଁ ତ ମଣିଷ ଗୋଟାଏ ପୋଷାକରେ କି ଗୋଟାଏ ରଙ୍ଗରେ କି ଗୋଟାଏ ସଙ୍ଗରେ କି ଗୋଟାଏ ବିଛଣାରେ ସବୁଦିନ ସନ୍ତୁଷ୍ଟ ହୋଇ ରହିପାରେ ନାହିଁ। ବହୁ ଶଯ୍ୟା ଲୋଡ଼େ, ବହୁ ପୋଷାକ ବଦଳାଏ, ବହୁ ରଙ୍ଗକୁ ଚୋବେଇ ଚୋବେଇ ଖାଏ, ବହୁ ସଙ୍ଗୀ ହୋଇ ଶହ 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 ସୁଖକୁ ଅଙ୍ଗେ ନିଭାଏ। ସଖୀ, ମୁଁ ଜାଣେ ତମେ ଜଣେ ଧରାବନ୍ଧା ମଣିଷ କେବେ ବି ନୁହେଁ। ତମେ କ'ଣ, ମୁଁ ନିଜେ ବି ଜାଣେ ନା। ତମେ ଯଦିଓ ମଣିଷ ଭଳି କେବେ କେବେ ଆଚରଣ କର, ତଥାପି ମୋ ଭଳି ମଣିଷର ଚିନ୍ତାତୀତ, ତେଣୁ ମୁଁ ତମ ପ୍ରେମିକା। ବାସ୍, ଇଏ ହଉଛି ଗୋଟେ ଛୋଟ ଗପ ତମକୁ ଶୁଣେଇଲି। ଯୋଉ ଗପରେ ସଖୀ କଥା କୁହା ହଉନି, ସେ ସଖୀ ସଖୀ ନୁହନ୍ତି, ସେ ଜଣେ ମଣିଷ। ସେ ମଣିଷ ଆମେ ସମସ୍ତେ ହେଇପାରୁ, ମାନେ ପୁରୁଷ ବି ହେଇପାରେ, ନାରୀ ବି ହେଇପାରେ, ଗୋଟେ ଅଧ୍ୟାପକ ବି ହେଇପାରେ, ଗୋଟେ ଅଧ୍ୟାପିକା ବି ହେଇପାରେ, ଯେକୌଣସି। ତ ଏଇ ଯୋଉ ସଖୀ, ଏଠି ଗୋଟେ ଚେତନା, ଗୋଟେ ସ୍ପିରିଟ, ତାକୁ ଯଦି ଆମେ ଟିକେ ଅଲଗା ଭାଷାରେ କହିବା ତାହେଲେ କନସିୟସନେସ୍ ବୋଲି କହିପାରିବା। ତ ଏଇ ଯୋଉ ସଖୀ ଚେତନା ବା ଯୋଉଟାକୁ ଆମେ କହୁଛେ ଚେତନା, ବର୍ତ୍ତମାନ ସାହିତ୍ୟରେ, ସଙ୍ଗୀତରେ, ଚିତ୍ରକଳାରେ, ନୃତତ୍ୱରେ, ଇତିହାସରେ ଏଇ ଚେତନା ଉପରେ ବେଶି ଗୁରୁତ୍ୱ ଦିଆଯାଉଛି। ଆଉ ଯୋଉ କଥା କୁହାଯାଉଛି ଯେ ମଣିଷ କେବେ ବି ଗୋଟିଏ ପୋଷାକରେ କି ଗୋଟିଏ ରଙ୍ଗରେ କି ଗୋଟିଏ ସଙ୍ଗରେ କି ଗୋଟିଏ ବିଛଣାରେ ସନ୍ତୁଷ୍ଟ ହେଇକି ସବୁଦିନ ରହିପାରିବ, ମଣିଷ ସବୁବେଳେ ବଡ ଲେଉଟେ, ସବୁବେଳେ ପୋଷାକ ବଦଳାଏ, ସବୁବେଳେ ବିଭିନ୍ନ ରଙ୍ଗକୁ ନିମନ୍ତ୍ରଣ କରେ, ଆଉ ବହୁ ରଙ୍ଗୀ ଜୀବନ ଯାପନ କରେ, ବହୁ ରଙ୍ଗ ପାଇ ହେଇକି ବଞ୍ଚେ। ତେଣୁ ମଣିଷକୁ ସେଥିପାଇଁ କୁହାଯାଇଛି ସେ ଗୋଟେ ବହୁ ବର୍ଣ୍ଣା ବ୍ୟକ୍ତିତ୍ୱରେ ଗୋଟେ ନିଦର୍ଶନ, ଗୋଟେ ପରିଚାୟକ। ତେଣୁ ବିଶ୍ୱରେ ଯେତେ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ଭିତରେ ସେଥିପାଇଁ ମଣିଷ ହଉଛି ସମ୍ପୂର୍ଣ୍ଣ ଭିନ୍ନ, କାରଣ ମଣିଷ ପାଖରେ ଯୋଉ ତାତ୍କାଳିକ ପରିବର୍ତ୍ତନଶୀଳତା ଅଛି ସେଇଟା ବିଶ୍ୱରେ ଆଉ କୌଣସି ଜୀବଜନ୍ତୁ ପାଖରେ ନାହିଁ। ସେଥିପାଇଁ ମଣିଷ ସବୁବେଳେ ମଣିଷ, ବହୁ ରଙ୍ଗୀ ମଣିଷ, ବହୁ ଭାବି ମଣିଷ, ବହୁ ଚେତନାର ଗୋଟେ ରୂପ ପାଇ ବା ରୂପକାର ମଣିଷ, ସେଇ ମଣିଷର କଥା ଆମେ ଆଜି ପଢ଼ିବା ନବ ଇତିହାସ ବାଦରେ। ବର୍ତ୍ତମାନ ମୁଁ ପିଲାମାନେ କେତେଟା କଥା ତମକୁ କହିବା ପାଇଁ ଚାହୁଁଛି, ସେଇଟା ହଉଛି ଯେ ନ୍ୟୁ ହିଷ୍ଟ୍ରି ସିରିଜ୍ ପଢ଼ିବା ପୂର୍ବରୁ ମୁଁ ତମକୁ କେତେଟା କଥା କହିଦଉଛି, ଲେଖିକି ଯଦି ରଖିବ ରଖ। ନ୍ୟୁ ହିଷ୍ଟୋରି ସିଜିନ୍ ଗୋଟେ ଶବ୍ଦ, ତା ସହିତ ଆଉ ଗୋଟେ ଶବ୍ଦ ହଉଛି ଓଲ୍ଡ ହିଷ୍ଟୋରି ସିଜିନ୍। ନ୍ୟୁ ହିଷ୍ଟୋରି ସିଜିନ୍, ଓଲ୍ଡ ହିଷ୍ଟୋରି ସିଜିନ୍, ଆଉ ଗୋଟେ ଲେଖ 1970 ରୁ 80, ତାପରେ ଆମେ ଆସିବା
ଗ୍ରୀନ ବ୍ଲଡ୍ ତାପରେ ମଣ୍ଟ୍ରୋଜ୍ ମୁଁ ଏମାନଙ୍କୁ ଆଲୋଚନା କରିବି ପରେ ତମେ ଖାଲି ଲେଖିକି ରଖ ଏଇ ଏଇ ବାଟେ ଦେଇକି ଆମେ ଯିବା ଗ୍ରୀନ ବ୍ଲଡ୍ ଲୁଇ ମଣ୍ଟ୍ରୋଜ୍ ଆଉ ଗୋଟେ ଜିନିଷ ପାଖକୁ ଆସ ହିଷ୍ଟ୍ରି ସିଟି ହିଷ୍ଟ୍ରି ସିଟି ପାଖକୁ ଆସ ଲେଖ ହିଷ୍ଟ୍ରି ସିଟି ତାପରେ ଲେଖ ଟେକ୍ସଚୁଆଲିଟି ହିଷ୍ଟ୍ରି ସିଟି ହେଲା ଇତିହାସବାଦ ଟେକ୍ସଚୁଆଲିଟି ହେଲା ରଚନୀୟତା ମାନେ ରଚନାର ଗୁଣଧର୍ମ ବା କୃତିର ଗୁଣଧର୍ମ ତାକୁ ଆମେ ଟେକ୍ସଚୁଆଲିଟି କହୁଛୁ ଆଉ ଗୋଟେ ହେଉଛି ପାୱାର ଷ୍ଟ୍ରକ୍ଚର ବା କ୍ଷମତା ସଂରଚନା ଆଉ ଗୋଟେ ହେଉଛି ପାରସ୍ପରିକ ସମ୍ପୃକ୍ତି ଏତିକି ଲେଖ ମୁଁ ଯେତେବେଳେ ପଢେଇ ପଢେଇ ଯିବି ଆମେ ସେ ବିଷୟରେ ଆଲୋଚନା କରିବା ବର୍ତ୍ତମାନ ତମକୁ ମୁଁ ମୂଳକୁ ଆସୁଛି ନ୍ୟୁ ହିଷ୍ଟ୍ରି ସିଜିମ୍ ଏଇ ଯୋଉ ଶବ୍ଦଟି ଏ ଶବ୍ଦଟିରେ ଆମେ ଦେଖୁଛେ ତମର ତିନୋଟି ପଦ ଅଛି ଗୋଟେ ହେଉଛି ନ୍ୟୁ ଗୋଟେ ହେଉଛି ହିଷ୍ଟ୍ରି ଗୋଟେ ହେଉଛି ଇଜିମ୍ ଗୋଟେ ହେଲା ଇଜିମ୍ ଆଇଏସ୍ଏମ୍ ଗୋଟେ ହେଲା ହିଷ୍ଟ୍ରି HISTORY ଆଉ ଗୋଟେ ହେଉଛି ନ୍ୟୁ NEW ତାକୁ ଆମେ କହିପାରିବା ଯେ ନବ ଇତିହାସ ବାଦ କହିପାରିବା ନବ ଐତିହାସିକତା ବାଦ କହିପାରିବା କିଛି ଅସୁବିଧା ନାହିଁ ନବତନ ଇତିହାସବାଦ ବି କହିପାରିବା ନବତନ ଇତିହାସବାଦ ତ ତମେ ଯୋଉ ନାଁରେ ତମେ ଆକୁ ମାନେ ଲେଖିବ କିଛି ଅସୁବିଧା ନାହିଁ ତେଣୁ ନବତନ ଇତିହାସବାଦ ଲେଖିପାର ବା ନବ ଇତିହାସବାଦ ଲେଖିପାର ବା ନବ ଐତିହାସିକତା ବାଦ ମଧ୍ୟ ଲେଖିପାର ତାହେଲେ ଆମେ ଦେଖୁଛୁ ଯେ ପ୍ରଥମ ଶବ୍ଦଟି ହେଉଛି ନବ ମାନେ ନ୍ୟୁ ତାହେଲେ ନବ ଯୋଉଠି ଅଛି ସେଠି ପୁରୁଣା ଅଛି ମାନେ ପୁରା ଅଛି ନବର ବିପରୀତ ହେଉଛି ପୁରା ପୁରା ମାନେ ପ୍ରାଚୀନ ବା ପୁରୁଣା ଏଇ ଅର୍ଥରେ ତେଣୁ ନ୍ୟୁ ଯୋଉଠି ଅଛି ଓଲ୍ଡ ସେଇଠି ଅଛି ଆମେ ଜାଣିଲୁ ତେଣୁ ନବ ପୁରା ଇଏ ଗୋଟେ କଥା କଲା ତାପରେ ଆମେ ଦେଖୁଛେ କଣ ନା ନ୍ୟୁ ହିଷ୍ଟୋରି ଓଲ୍ଡ ହିଷ୍ଟୋରି ନୂଆ ଇତିହାସ ପୁରୁଣା ଇତିହାସ ନୂଆ ଇତିହାସ ପୁରୁଣା ଇତିହାସ ତାପରେ ଆମେ ଦେଖୁଛେ ଆଉ ଗୋଟେ ମିଶିଛି ତା ସହିତ ଯୋଉଟାକୁ ତମେ କୁହ ପରପ୍ରତ୍ୟୟ ବୋଲି କୁହ ଯୋଉଟାକୁ ଆମେ ଇଂଲିଶରେ କହୁ ତମର ସଫିକ୍ସ ବୋଲି କହୁ ହଁ ତ ପରପ୍ରତ୍ୟୟ ଅର୍ଥାତ ଇଜିମ୍ ହିଷ୍ଟ୍ରି ଯୁକ୍ତ ଇଜିମ୍ ହିଷ୍ଟୋରି ସିଜିମ୍ ଯୋଉଟା ତ ଏଇ ଇଜିମ୍ର ଅର୍ଥ ଟିକେ ବି ଜାଣ ଜାଣିଲା ପରେ ଆମେ ଆରାମରେ ଆଲୋଚନା କରିପାରିବା ଇଜିମ୍ର ଅର୍ଥ ହଉଛି ତମର ଆମେ କହିପାରିବା ତାକୁ ଯଥାର୍ଥ ବିଚାର ପାଇଁ ସମବେତ ସମବେତ ଆନ୍ଦୋଳନକାରୀଙ୍କର ଉଦ୍ୟମ ବା ମତାମତ ପ୍ରଦାନ ବା ତର୍କସଙ୍ଗତ ମତାମତ ପ୍ରଦାନ ବା ତର୍କସଙ୍ଗତ ଯୁକ୍ତି ବା କଥୋପକଥନ ବା କଥନ ଇତ୍ୟାଦି ତେଣୁ ଆମର କୁହାଯାଏ ଯେ ଇଜିମ୍ ଜିନିଷଟି କଣ ନା ଯେତେବେଳେ କିଛି ସମାନ ମାନସିକତାର ବ୍ୟକ୍ତି ବ୍ୟକ୍ତି ବିଶେଷ ସେମାନେ ଗୋଟେ ଏକତ୍ର ହେଲେ ଗୋଟେ ସମାନ ବିଚାରକୁ ପ୍ରତିଷ୍ଠା ଦେବା ପାଇଁ ଚେଷ୍ଟା କଲେ ଏବଂ ସେଥିପାଇଁ ସେମାନେ ଲେଖାଲେଖି କଲେ ବିଭିନ୍ନ ଚର୍ଚ୍ଚା କଲେ ତାପରେ ତାକୁ ଗୋଟେ ଆନ୍ଦୋଳନ ରୂପ ଦେଲେ ଏବଂ ସେଇ ଆନ୍ଦୋଳନ ସହିତ ଅନ୍ୟମାନଙ୍କୁ ସମ୍ପୃକ୍ତ କରେଇଲେ ଅନ୍ୟମାନେ ପ୍ରଭାବିତ ହେଲେ ଏଇଗୁଡା ସବୁ ଘଟିଲା ପରେ ଆମେ ତାକୁ ବାଦ କହିପାରିବା ମାନେ ଇଜିମ୍
ସେଥିପାଇଁ ମୁଁ ତୁମକୁ ବାଦ ବିଷୟଟା କହିଦେବି। ତାହେଲେ ଆମେ ଜାଣିଲେ ଯେ ଯୋଉ ନବ ଇତିହାସବାଦ ଯାହାକୁ ଆମେ କହୁଛୁ, ସେଥିରେ ଗୋଟେ ନୂଆ ଇତିହାସର କଥା କୁହାଯାଉଛି ଏବଂ ସେ ଇତିହାସକୁ ନେଇକି ଗୋଟେ ଯଥାର୍ଥ ବିଚାର ବା ତର୍କସଙ୍ଗତ ଗୋଟେ ଯୁକ୍ତି ବା କଥନ ମାଧ୍ୟମରେ ବା ଲିଖନ ମାଧ୍ୟମରେ ବା ଆଲୋଚନା ମାଧ୍ୟମରେ ଆମ ପାଖକୁ ଗୋଟେ କିଛି ନୂଆ କଥା ଆସୁଛି, ସେଟା ଆମେ ପରେ ଆଲୋଚନା କରିବା। ତେଣୁ ୟାକୁ ଆମେ କହୁଛେ ନବ ଇତିହାସବାଦ ବା ନବତନ ଇତିହାସବାଦ ବା ନବ ଐତିହାସିକତାବାଦ। ବର୍ତ୍ତମାନ ଏଇ ଜାଗାରେ ମୁଁ ରଖିଲି ଯେ ନବ ଇତିହାସବାଦ ଶବ୍ଦକୁ ମୁଁ ତମକୁ ବୁଝେଇଲି। ଏବେ ଆମେ ଯିବା ଇତିହାସ କ'ଣ, ଇତିହାସ କ'ଣ ଜାଣିଲେ ଆମେ ଜିନିଷଟି ବୁଝିପାରିବା। ତମେ ସବୁ ଜାଣିଛ ଇତିହାସ କହିଲେ ଆମେ ଅତୀତର ଯୋଉ ଘଟଣାବଳୀକୁ ବୁଝଉ, ଯୋଉ ଘଟଣାବଳୀ ବା ଯୋଉ ତଥ୍ୟ ସିଏ ପ୍ରମାଣ ସିଦ୍ଧ ହେଇଥାଏ, ଆଉ ଯୋଉ ଇତିହାସ ଭିତରେ ଗୋଟେ ଘଟଣା ଥାଏ, କି ଘଟଣା ନା କ୍ରମିକ ଘଟଣା, ଗୋଟେ ଆନୁକ୍ରମିକ ଘଟଣା ବିନ୍ୟାସ ହେଇଥାଏ, ଆଉ ଗୋଟେ କାହା ସହିତ ବା କୌଣସି ବସ୍ତୁ ସହିତ ବା କୌଣସି ଯେକୌଣସି ବ୍ୟକ୍ତି ହେଇପାରେ ବା ଅଣମାନବୀୟ ଚରିତ୍ର ବି ହେଇପାରେ ତା ସହିତ ସେଟା ସଂଯୁକ୍ତ ହେଇଥାଏ। ତେଣୁ ଇଏ ହଉଛି ଇତିହାସ। ତେଣୁ ଇତିହାସ ସବୁବେଳେ ପ୍ରମାଣ ସିଦ୍ଧ, ସତ୍ୟ ସିଦ୍ଧ, ଇତିହାସ ସବୁବେଳେ ତଥ୍ୟଗତ। ତେଣୁ ସିଏ ଆଉ ଇତିହାସର ସବୁଠୁ ବଡ ବୈଶିଷ୍ଟ୍ୟ ହଉଛି ସେ ସ୍ଥିର, ସ୍ଥିର ସ୍ଥିର ଶବ୍ଦଟା ମନେ ରଖ, ସ୍ଥିର ମାନେ ଫିକ୍ସ। ହଁ, ତ ସେଇ ଯୋଉ ସ୍ଥିର ଇତିହାସ ପାଖରୁ ଆମେ ଇତିହାସକୁ ନେଇ ଆସୁଛେ। ଏବଂ ଆଉ ଗୋଟେ କଥା ମୁଁ ତମକୁ କହିବା ପାଇଁ ଚାହୁଁଛି, ଏଇ ଯୋଉ ଘଟଣା ସମ୍ପର୍କରେ ମୁଁ କହିଲି, ଘଟଣା ବା ତଥ୍ୟାବଳୀ, ଯୋଉ ଘଟଣାବଳୀ ବା ଯୋଉ ତଥ୍ୟାବଳୀ ଇତିହାସରେ ଗର୍ଭିତ ହୋଇଥାଏ, ସେ ଇତିହାସ ବା ସେଇ ଇତିହାସରେ ଥିବା ଯୋଉ ଘଟଣାବଳୀ ବା ତଥ୍ୟାବଳୀ କଣ ହେଇପାରେ, ମାନେ ବିଭିନ୍ନ ଭାଗରେ ତାକୁ ଆମେ ବିଭକ୍ତ କରିପାରିବା, ଯେମିତି ବ୍ୟକ୍ତିଗତ ହେଇପାରେ, ଯେମିତି ବ୍ୟକ୍ତିଗତ ମାନେ ଗୋଟେ ଗ୍ରୁପ ବା ଗୋଟେ ସମ୍ପ୍ରଦାୟଗତ ହେଇପାରେ ବା ସମଷ୍ଟିଗତ ବି ହେଇପାରେ ବା ବିଶ୍ୱଗତ ବି ହେଇପାରେ ବା ଦେଶଗତ ବି ହେଇପାରେ ବା ଅଞ୍ଚଳଗତ ବି ହେଇପାରେ ବା ଇନ୍ଦ୍ରିୟଗତ ହେଇପାରେ, ଇନ୍ଦ୍ରିୟାତୀତ ହେଇପାରେ, ଜାଗତିକ ହେଇପାରେ, ମହାଜାଗତିକ ହେଇପାରେ ବା ଅତିଜାଗତିକ ହେଇପାରେ, ଏମିତି ବିଭିନ୍ନ ପ୍ରକାରର ସେ ଘଟଣା ହେଇପାରେ। ଗୋଟା କହିବାର କାରଣ ହଉଛି ଏଇ ଯୋଉ ଅଞ୍ଚଳ ମାନେ ତମର ଦେଶଗତ ଇତିହାସକୁ ବଦଳେଇକି ଆମ ଓଡ଼ିଆରେ ଲେଖା ହେଇଛି ତମର ଦେଶକାଳ ପାତ୍ର ବା ତମର ଗର୍ବ କରିବାର କଥା, ମୁଁ ସେଇ ଆଡ଼କୁ ଯାଉନି ବର୍ତ୍ତମାନ। ମୁଁ ସେଇଥିପାଇଁ ଏଇଟା କହୁଛି ଯେ କେତେ ପ୍ରକାରର ଆମେ ଇତିହାସ ଜାଣି ମାନେ ଜାଣିଛୁ ବା ଇତିହାସରେ କଣ କଣ ସବୁ ଥାଏ, କୋଉ କୋଉ କଥା ଥାଏ, ଆଉ ବିଶେଷ କରିକି ତମେ ସବୁ ଜାଣିଛ ସେ ଇତିହାସ ହଉ ବା ତମର ଗୋଟେ ସାହିତ୍ୟ କୃତି ହଉ ବା ସେ ନୃଶାସ୍ତ୍ର ହଉ ବା ଯାହା ହଉ, ସବୁ ଜାଗାରେ ଆମେ ଦେଖୁଛୁ ତିନିଟା ଜିନିଷ ନିଶ୍ଚୟ ରହୁଛନ୍ତି, ଗୋଟେ ହଉଛି ସ୍ଥାନ, ଗୋଟେ ହଉଛି କାଳ, ଗୋଟେ ହଉଛି ପାତ୍ର, ଯୋଉଟାକୁ ଇଂରାଜୀରେ କହନ୍ତି ମିଲିୟୁ, ମୋମେଣ୍ଟ ଆଉ ରେସ୍। ହାଇପୋଲାଇଟ୍ ଟେନେ ଏ ଥିଓରିଟି ବିଶ୍ୱକୁ ଦେଇଥିଲେ, ତ ମୁଁ ସେଆଡ଼କୁ ଯାଉନି, ଆମର ସେଟା ପାଠ ନୁହଁ। ତାହେଲେ ତମେ ଜାଣିଲ ଯେ ଇତିହାସରେ ଯୋଉ ଘଟଣାବଳୀ ଥାଏ ବା ଯୋଉ ତଥ୍ୟାବଳୀ ଥାଏ, ସେଇ ତଥ୍ୟାବଳୀ ବିଭିନ୍ନ କୈନ୍ଦ୍ରିକ ହୋଇଥାଏ, ଯେମିତି ବିଶ୍ୱ କୈନ୍ଦ୍ରିକ ହୋଇଥାଏ, ବ୍ୟଷ୍ଟି କୈନ୍ଦ୍ରିକ ହୋଇଥାଏ, ଦେଶ କୈନ୍ଦ୍ରିକ ହୋଇଥାଏ, କାଳ କୈନ୍ଦ୍ରିକ ହୋଇଥାଏ ଇତ୍ୟାଦି, ମୁଁ ଆଉ ସେଆଡ଼କୁ ଯାଉନି। ତ ଏଇ ଯୋଉ ଏଟା ହଉଛି ଆମେ କହୁଛେ ଇତିହାସ, ଯୋଉ ଇତିହାସ ପ୍ରମାଣ ସିଦ୍ଧ, ଏବଂ ଏଇ ଯୋଉ ଇତିହାସ ଏଇଟାକୁ ଆମେ କହୁଛେ ଆମର ଯେତେବେଳେ ନ୍ୟୁ ସ୍ପିସିଜିମ ଆମେ ଆଲୋଚନା କରିବା, ଏଇଭଳି ଇତିହାସକୁ ଆମେ କହିବା, ଯୋଉ ଇତିହାସର କଥା ଆମେ କହିଲି ବର୍ତ୍ତମାନ, ସେଇଟାକୁ ଆମେ କହିବା ଓଲ୍ଡ ହିଷ୍ଟ୍ରି ସିଜିମ। ତେଣୁ ତମେ ଗୋଟେ ମନେ ରଖିଲ ଯେ ଓଲ୍ଡ ହିଷ୍ଟ୍ରି ସିଜିମ, ତେଣୁ ଓଲ୍ଡ ହିଷ୍ଟ୍ରି ସିଜିମରେ ଆମେ ଦେଖୁଛେ ଯୋଉ ଇତିହାସକୁ ଆମେ ସ୍ଥିର ବୋଲି କହୁଥିଲୁ, ପ୍ରମାଣ ସିଦ୍ଧ ବୋଲି କହୁଥିଲୁ,
ତାକୁ କହୁଥିଲୁ ତଥ୍ୟ ସମ୍ମତ ବୋଲି କହୁଥିଲୁ, ଘଟଣାର କ୍ରମିକ ବିନ୍ୟାସ ବୋଲି କହୁଥିଲୁ, ତାକୁ ଆମେ ଡାଇକ୍ରୋନିକ ବୋଲି ବି ନାଁ ଦେଇଥିଲୁ, ଡାଇକ୍ରୋନିକ। ତ ସେଇ ଇତିହାସ, ସ୍ଥିର ଇତିହାସ, ଅପରିବର୍ତ୍ତନୀୟ ଇତିହାସ, ସିଏ ହଉଛି, ତା ନାଁ ହଉଛି ୱାର୍ଲଡ ହିଷ୍ଟ୍ରି ସିଜିମ୍। ମନେ ରଖ ଏତିକି। ଆମେ ବର୍ତ୍ତମାନ ଯେତେବେଳେ ନ୍ୟୁ ହିଷ୍ଟ୍ରି ସିଜିମ୍ କଥା ଆମେ ଆଲୋଚନା କରିବା, ସେତେବେଳେ ଆମେ କ'ଣ କରିବା ଏତିକି ଖାଲି ମନେ ରଖ ତମେ, ନା ଆମେ ସେଇ ଯୋଉ ୱାର୍ଲଡ ହିଷ୍ଟ୍ରି ସିଜିମ୍ରେ ଯୋଉ ଯୋଉ ଗୁଡାକ କଥା କହିଲି ମୁଁ, ଯୋଉ କାଳର କଥା କହିଲି, ସ୍ଥାନର କଥା କହିଲି, ପାତ୍ରର କଥା କହିଲି, ସମଷ୍ଟିର କଥା କହିଲି, ସମ୍ପ୍ରଦାୟର କଥା କହିଲି, ତମର ଦଳିତ ମଣିଷର କଥା କହିଲି, ଏସବୁ କଥା ଯେତେବେଳେ ମୁଁ ମାନେ ଆମେ କହୁଛେ, ଏଇଟା କିନ୍ତୁ ସେଇଠି ସ୍ଥିର, ଏବଂ ସେଇଠୁ ଆମେ ତାକୁ ନେଇ ଆସୁଛେ। ନେଇ ଆସିକି ଆମେ କ'ଣ କରୁଛେ ନା ସମକାଳୀନ ପ୍ରେକ୍ଷାପଟରେ ତାକୁ ଆମେ ସ୍ଥାପନ କରୁଛେ। ଖାଲି ଏତିକି ମନେ ରଖ, ମୁଁ ତାପରେ ପୁଣି ଆସିବି। ତ ବର୍ତ୍ତମାନ କଥାଟି ହେଲା ଯେ ଏଇ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ କାହିଁକି ଆରମ୍ଭ, ମାନେ ବର୍ତ୍ତମାନ ତମେ ନବ ଇତିହାସବାଦ କ'ଣ ଜାଣିଲ? ହଁ, ଇଏ ପୁରାତନ ଇତିହାସବାଦ କ'ଣ ଭୁଲିକି ଜାଣିଲ? ନବ ଇତିହାସବାଦ କ'ଣ କ'ଣ ଜାଣିଲ? ବର୍ତ୍ତମାନ ଇତିହାସ ଶବ୍ଦଟି ମୁଁ ତମକୁ ଟିକେ କହେ, ଏଠି ଯୋଉ ଆମେ ନବ ଇତିହାସବାଦରେ ଯୋଉ ଇତିହାସ ଶବ୍ଦଟି କଥା କହୁ, ସେଇଟା କିନ୍ତୁ ଭଲକି ଶୁଣୁଥିବ, ଭଲକି ବୁଝୁଥିବ ବି, ସେଇଟା କିନ୍ତୁ ପୁରାତନ ଇତିହାସବାଦର ସେଇ ଯୋଉ ସ୍ଥିର ଇତିହାସ ନୁହେଁ, ବା ସେଇ ଅପରିବର୍ତ୍ତନୀୟ ଇତିହାସ ନୁହେଁ, ବା ସେଇ ଅପରିବର୍ତ୍ତନୀୟ ଘଟଣା ନୁହେଁ, ବା ସେ ଅପରିବର୍ତ୍ତନୀୟ ତମର ତଥ୍ୟ ନୁହେଁ। ଆମେ ନବ ଇତିହାସବାଦ କହିଲେ ଆମେ ପରିବର୍ତ୍ତିତ ପ୍ରେକ୍ଷାପଟରେ ଯୋଉ ପ୍ରସଙ୍ଗଟି ଆସୁଛି ତାକୁ ଆମେ ନବ ଇତିହାସବାଦ କହୁଛେ, ଅର୍ଥାତ୍ ପୁରୁଣା ଯାହା ଥିଲା ତାକୁ ଆମେ ବଦଳେଇ ଦଉଛେ, ବଦଳେଇ ଦେଇକି ଆମେ ତାକୁ ଗୋଟେ ନୂଆ ରୂପରେ ଆମେ ଲେଖୁଛେ, ଅର୍ଥାତ୍ ତାକୁ ଆମେ ଭାଙ୍ଗି ଦଉଛେ। ଏବଂ ସେ ଭାଙ୍ଗିବାର ଅନ୍ୟ ନାଁ ହଉଛି ବିନିର୍ମାଣ ବା ଡିକନଷ୍ଟ୍ରକ୍ସନ୍ ବା ବିଘଟନ ବା ପ୍ରତିବିନ୍ୟାସ। ତାକୁ ଆମେ କହିପାରୁଛେ ଯେ କେହି କେହି କହୁଛନ୍ତି ଯେ ସେଟାକୁ ଆମେ ପୁନର୍ନବାୟନ ବି କହିପାରିବା, ହବ, ଅସୁବିଧା କିଛି ନାହିଁ। ତାକୁ ଆମେ ପୁନଃପ୍ରକଳ୍ପୀକରଣ କହିପାରିବା, ରିପ୍ରୋଜେକ୍ସନ୍ ଅଫ୍ ଦି ପାଷ୍ଟ। ତେଣୁ ଅତୀତକୁ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ଆଣିକି ତାକୁ ଆମେ ଆମେ ବର୍ତ୍ତମାନ ପ୍ରେକ୍ଷାପଟରେ ବା ବର୍ତ୍ତମାନିକ ପ୍ରେକ୍ଷାପଟରେ ଆମେ କ'ଣ କରୁଛେ, ନୂଆ ଭାବରେ ତାକୁ ଆମେ ବିନ୍ୟାସ କରୁଛେ। ତେଣୁ ଏଇଠି ଏଇଟା ହଉଛି କ'ଣ ହଉଛି ନା ଗୋଟେ ନୂଆ ଭାବରେ ସିଏ ଭାଙ୍ଗି ଯାଉଛି ତା ମୂଳ ଜିନିଷଟି ଯାହା ଥିଲା, ହୁଏତ ମୂଳ ବି ଟିକେ ଟିକେ ରହୁଛି, କିନ୍ତୁ ବହୁ କଥା ଆମେ ଭାଙ୍ଗି ଦଉଛେ, ବା ବେଳେବେଳେ ମୂଳକୁ ପୁରା ଭାଙ୍ଗି ବି ଦଉଛେ। ଯେମିତି ପୁତନାରେ ପୁରା ଭାଙ୍ଗି ଦିଆହେଇଛି, ସେନାପତି ପ୍ରଦ୍ୟୁମ୍ନ କେଶରୀ ପୁତନାରେ ଯୋଉଟା କୁହାହେଇଛି, ଯୋଉ ପୁତନା ଆମ ଭାଗବତର ପୁତନା ବା ମହାଭାରତର ପୁତନା, ସେ କଥାକୁ ସିଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭାବରେ ତାକୁ ବିନ୍ୟାସ କରିଛନ୍ତି ବା ଭିନ୍ନ ଭାବରେ ତାକୁ ନିର୍ମାଣ କରିଛନ୍ତି। ତେଣୁ ଏମିତି ବି ହେଇପାରେ, କୋଉଠି କୋଉଠି ଟିକେ ଅଧେ ପରିବର୍ତ୍ତନ କରାଯାଉଛି, କୋଉଠି କୋଉଠି ଏକଦମ ପୂର୍ଣ୍ଣାଙ୍ଗ ପରିବର୍ତ୍ତନ ମଧ୍ୟ କରାଯାଉଛି। ତ ସେଇ ଟିକେ ପଛକୁ ଆସିବା, ବର୍ତ୍ତମାନ ଆମେ ଆମେ ସେଇ କଥା ଆଲୋଚନା କରିବା ଯେ ଏ ଆନ୍ଦୋଳନ ଆସିଲା କାହିଁକି, କ'ଣ ପାଇଁ ଆସିଲା, ଏ ଆନ୍ଦୋଳନ କେମିତି ଆରମ୍ଭ ହେଲା ବିଶ୍ୱରେ, ସେଇ କଥା ବର୍ତ୍ତମାନ ଆମେ ଆସିବା। ତାହେଲେ ମୁଁ ତମକୁ ୱାର୍ଲଡ ହିଷ୍ଟ୍ରି ସିଜିମ୍ କ'ଣ ବୁଝେଇଲି, ଇତିହାସ କ'ଣ ବୁଝେଇଲି, ଇତିହାସରେ କ'ଣ କ'ଣ ତଥ୍ୟ ଥାଏ ସେ କଥା କହିଲି, ତାପରେ ଇତିହାସ କେମିତି ଅପରିବର୍ତ୍ତନୀୟ ମାନେ ପୁରାତନ ଇତିହାସବାଦ, ଇତିହାସ କେମିତି ଅପରିବର୍ତ୍ତନୀୟ ସ୍ଥିର ସେ କଥା କହିଲି, ଆଉ ନୂଆ ନବ ଇତିହାସବାଦରେ ଆମେ କ'ଣ କରୁ ସେ କଥା ବି କହିଲି, ଆଉ ନବ ଇତିହାସବାଦରେ ଆମେ, ହଁ, ଏଠି ଆଉ ଗୋଟେ କଥା ମୁଁ ତମକୁ କହିବା ପାଇଁ ଚାହୁଁଛି। ବର୍ତ୍ତମାନ ତମେ ଇତିହାସ କହିଲେ ଏଠି କେବଳ ହିଷ୍ଟ୍ରି ଭିତ୍ତିକ ବା ଇତିହାସ ଭିତ୍ତିକ ଘଟଣାକୁ ବା ପାତ୍ରକୁ ବା ସମୟକୁ ବୁଝିବ ନାହିଁ, ତମେ ମିଥ ଧର୍ମୀ ଘଟଣାକୁ ମଧ୍ୟ ବୁଝିପାରିବ। ମିଥ ମିଥ ଜନଶ୍ରୁତି କିମ୍ବଦନ୍ତୀ ଏ ସବୁ ଆସିଯିବ, ନବ ଇତିହାସ ବାଦ ଭିତରେ ସବୁକୁ ଆଣିକି ତମେ ଆଲୋଚନା କରିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଆସିବି ଏଇ ଆନ୍ଦୋଳନ କାହିଁକି ହେଲା, ତା ପଶ୍ଚାତରେ କ'ଣ ରହସ୍ୟ ଅଛି ବା କ'ଣ ଉଦ୍ଦେଶ୍ୟ ଅଛି ଆମେ ଦେଖିବା। ଏଇ ଆନ୍ଦୋଳନଟା ପ୍ରକୃତରେ 70ରୁ ଆରମ୍ଭ ହୋଇଛି, 1970ରୁ, ତାପରେ 80ରେ ଏଟା ପ୍ରତିଷ୍ଠିତ ହୋଇଯାଇଛି ତମର ଷ୍ଟିଫେନ୍ ଜେ ଗ୍ରୀନ୍ ବ୍ଲାଟ। ସେ 1980 ମସିହାରେ ଗୋଟେ ତାଙ୍କର ପୁସ୍ତକ ପ୍ରକାଶିତ ହୋଇଥିଲା, ତା ନାଁ ଥିଲା ରେନେସାନ୍ସ ସେଲ୍ଫ ଫେସନିଂ କୋଲନ ମାନେ ଦିଟା ବିନ୍ଦୁ ଫ୍ରମ୍ ମୁର୍ ଟୁ ସେକ୍ସପିୟର। 1980 ମସିହାରେ ଏ ପୁସ୍ତକ ସେ ରଚନା କରିଥିଲେ। ତ ଏଇ ପୁସ୍ତକ ହିଁ ଥିଲା ନବ ଇତିହାସବାଦର ସୁଦୃଢ଼ ଭିତ୍ତି ବୋଲି କହନ୍ତି ସମାଲୋଚକ।
ଆଉ ଥରେ କହିଦେଉଛି କହିର ନା, ରେନେସାନ୍ସ ସେଲ୍ଫ ହାଇଫେନ୍ ଫେସନିଂ କୋଲନ୍ ଫ୍ରମ୍ ମୁଡ୍ ଟୁ ସେକ୍ସପିୟର। ଇଏ ଏଇ ପୁସ୍ତକଟି ପ୍ରକାଶିତ ହେଲା। ତାପରେ ଗ୍ରୀନବ୍ଲାଟ ଆଉ ତାଙ୍କର କିଛି ବନ୍ଧୁ, କିଛି ସହକର୍ମୀ, ସେମାନେ ମିଶିକି ଗୋଟେ ପତ୍ରିକା ପ୍ରକାଶ କଲେ। ସେ ପତ୍ରିକାର ନାମ ଥିଲା ରିପ୍ରେଜେଣ୍ଟେସନ୍ସ, ରିପ୍ରେଜେଣ୍ଟେସନ୍ସ। ଏ ପତ୍ରିକାଟା 1983 ମସିହାରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ପ୍ରକାଶିତ ହେଲା। ଏଇ ଯୋଉ ପତ୍ରିକା ମାଧ୍ୟମରେ ଏଇ ଯୋଉ ନବ ଇତିହାସବାଦୀ ଯୋଉ ଲିଖନ, ତାପରେ ଆକଳନ, ତାପରେ ପଠନ, ଏସବୁ ସମ୍ପର୍କରେ ସେମାନେ ବିଭିନ୍ନ ପ୍ରକାରର ଉପାଦାନ ବା ବିଭିନ୍ନ ପ୍ରକାରର ବକ୍ତବ୍ୟ ଉପସ୍ଥାପନ କଲେ। ତାପରେ ଆସ୍ତେ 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 ଏହା ଏକ ଜନପ୍ରିୟ ବିଶ୍ୱ ସମାଲୋଚନାବାଦ ଭାବରେ ପରିଚିତ ହେଲା। ବର୍ତ୍ତମାନ ଆମେ ଏଇ ଯୋଉ ନବ ଇତିହାସବାଦୀ ସମାଲୋଚନା ଯୋଉ ଆସିଲା, ହଁ, ସେଇଟା ଯୋଉ ଆସିଲା ସେଟା କାହିଁକି ଆସିଲା? ତମେ ସବୁ ଜାଣିଛ ଯେମିତି କ୍ଲାସିସିଜମକୁ ବିରୋଧ କରିକି ରୋମାଣ୍ଟିସିଜମ ଆସିଲା, ରୋମାଣ୍ଟିସିଜମକୁ ବିରୋଧ କରିକି ତମର ରିଏଲିଜମ ଆସିଥିଲା। ଏମିତି ହୁଏ ମାନେ ଆମର, ମୁଁ କହିଲି, ମୁଁ ସେଇ ଗପରେ କଣ କହିଲି ଯେ ମଣିଷ ଗୋଟେ ବିଛଣାରେ କେବେ ସନ୍ତୁଷ୍ଟ ହୁଏନି, ଗୋଟେ ସାଙ୍ଗ ସହ କେବେ ସନ୍ତୁଷ୍ଟ ହୁଏନି। ସେଇ ଯୋଉ ମଣିଷ ସବୁବେଳେ ପରୀକ୍ଷା ନିରୀକ୍ଷା କରିଥାଏ, ସବୁବେଳେ ଏକ୍ସପେକ୍ଟ, ମାନେ ତମେ ବି ସବୁ ମଣିଷ, ମୁଁ ବି ମଣିଷ, ଆମେ ସବୁବେଳେ ପରୀକ୍ଷା କରିଥାଉ। ସବୁଦିନ ଆମେ ପ୍ରତି ମୁହୂର୍ତ୍ତରେ ଆମେ ପରୀକ୍ଷା କରୁ, ସେଇ ଦୃଷ୍ଟିରୁ ଆମେ ମଣିଷ। ହଁ, ତ 1980 ମସିହାରୁ ଏଇ ଆନ୍ଦୋଳନ ପ୍ରତିଷ୍ଠିତ ହେଲା ବୋଲି ମୁଁ କହିଲି ତମକୁ। ତମର କାଲି ଯୋଉ ସାର୍ ପଢ଼ାଉଥିଲେ, ଚିତ୍ତ ସାର୍, ତମର ନ୍ୟୁ କ୍ରିଟିସିଜିମ ଆଉ ଷ୍ଟ୍ରକ୍ଚରାଲିଜିମ ସମ୍ପର୍କରେ ବା ଫର୍ମାଲିଜିମ ଇତ୍ୟାଦି ପଢ଼ାଉଥିଲେ, ସେଇ ଫର୍ମାଲିଜିମ ମୁଁ ତମକୁ କହିବା ପାଇଁ ଚାହୁଁଛି ଯେ ଗୋଟେ ସମୟରେ ହେଇଥିଲା କ'ଣ, ସାହିତ୍ୟ କୃତିର ନିଜସ୍ୱତା, ମୌଳିକ ସ୍ଥିତି, ଭାଷିକ ସଂଗଠନ ଏବଂ ସର୍ବୋପରି ଆଙ୍ଗିକ ସର୍ବସ୍ୱତା ଉପରେ ଏକାଗ୍ରତା ସ୍ଥାପନ କରିଥିଲା ନୂତନ ସମାଲୋଚନା। ମାନେ ଏଇଟାକୁ ବିରୋଧ କରେ ନବ ଇତିହାସବାଦ। ତେଣୁ ନବ ଇତିହାସବାଦ କାହାକୁ କାହାକୁ ବିରୋଧ କରିକି ଆସିଲା, ମୁଁ ସେ କଥାରେ ତମକୁ କହିବା ପାଇଁ ଚାହୁଁଛି। ତେଣୁ ପ୍ରଥମେ ହେଲା, ପ୍ରଥମେ କୋଉଟାକୁ ସେ ବିରୋଧ କରୁଛି, ନା ନ୍ୟୁ କ୍ରିଟିସିଜିମକୁ, ନୂତନ ସମାଲୋଚନାକୁ। କାହିଁକି ନା ନୂତନ ସମାଲୋଚନା ହଉଛି ଆଙ୍ଗିକ ସର୍ବସ୍ୱ ସମାଲୋଚନା, ସେଥିପାଇଁ। ତାପରେ ବିରୋଧ କରେ ସେ ଯୋଉ ଷ୍ଟ୍ରକ୍ଚରାଲିଜିମକୁ ଆଉ ଫର୍ମାଲିଜିମକୁ, କାରଣ ସେଥିରେ ଫର୍ମାଲିଜିମ ଷ୍ଟ୍ରକ୍ଚରାଲିଜିମରେ ବି ସେଇ ଆଙ୍ଗିକ ସର୍ବସ୍ୱ ସମାଲୋଚନା ସିଏ, ସେଥିପାଇଁ। ଆଉ ଯୋଉଟା ବଡ କାରଣ ଥିଲା ନବ ଇତିହାସବାଦ ସମାଲୋଚନା ଆସିବା ପଶ୍ଚାତରେ, ସେଇଟା ହଉଛି ଯେ 1970 ମସିହାରେ ଜାକ୍ସ ଡେରିଡା ସିଏ ଗୋଟେ ପ୍ରବନ୍ଧ ପଢ଼ିଥିଲେ ତମର, ସେଆଡ଼କୁ ଯାଉନି, ସେ କହି କହି ଦଉଛି ତମକୁ, ସିଏ ତମର ଯୋଉ 1966 ମସିହା ଅକ୍ଟୋବର 21 ସିଏ ଜେନେଭା ବିଶ୍ୱବିଦ୍ୟାଳୟରେ ଗୋଟେ ତମର ପ୍ରବନ୍ଧ ପାଠ କରିଥିଲେ। ତାର ନାଁ ଥିଲା ଷ୍ଟ୍ରକ୍ଚର ସାଇନ୍ ଆଣ୍ଡ ପ୍ଲେ ଇନ୍ ଦା ଡିସ୍କୋର୍ସ ଅଫ୍ ଦି ହ୍ୟୁମାନ୍ ସାଇନ୍ସେସ୍, ଏବଂ ସେଟା 1967ରେ ପବ୍ଲିଶ ହେଇଥିଲା, ମାନେ ପ୍ରକାଶ ପାଇଥିଲା। ନାଇଁ ନାଇଁ ଜେନେଭା ବିଶ୍ୱବିଦ୍ୟାଳୟ ନୁହେଁ, ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ, ଭୁଲ କହିଦେଲି, ସେଟା ଜେନେଭାଟାକୁ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ କରିଥିଲେ। ଜେନେଭା ବିଶ୍ୱବିଦ୍ୟାଳୟରେ ସସ୍ୟୁର ଥିଲେ ଅଧ୍ୟାପକ, ତେଣୁ ମାନେ ଅଲଗାଟା କହିଥିଲି, ତ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟରେ ସିଏ ସେଇ, ତାପରେ ତ ଅଫ୍ ଗ୍ରାମାଟୋଲୋଜି ବା ରାଇଟିଂ ଆଣ୍ଡ ଡିଫରେନ୍ସ ଏସବୁ ବହି ସେ ଲେଖିଥିଲେ, ମୁଁ ଆଉ ସେଆଡ଼କୁ ଯାଉନି। ସିଏ କିନ୍ତୁ ସେଇ ଡେରିଡା ତାଙ୍କର ଆଲୋଚନାରେ ବା ତାଙ୍କର ସମାଲୋଚନାରେ ସେ ଗୋଟେ ଯୋଉଟା ଡିକନଷ୍ଟ୍ରକ୍ସନ ଆମେ ଯୋଉଟା କହୁ, ସେ ଏଇଟା କରିଥିଲେ ଯେ ସାହିତ୍ୟ ଆଉ ଜୀବନ ସହିତ ବାସ୍ତବ ଜଗତର ସମ୍ପର୍କକୁ ଅସ୍ୱୀକାର କରିଥିଲେ। ସେ କଥା କାଲି ଟିକେ ଟିକେ ସୂଚନା ଦେଇଛନ୍ତି ଚିତ୍ତ ସାର୍, ହୁଏତ ପରେ ଯେତେବେଳେ ତମେ ବିଘଟନବାଦ ପଢ଼ିବ ସେତେବେଳେ ସେ କଥା ଆଲୋଚନା ହବ। ତେଣୁ ମୁଁ ଆଉ ସିଆଡ଼କୁ ଯାଉନି, କାରଣ ନବ ଇତିହାସବାଦ ନହେଲେ ଆମର ଆମେ ତାକୁ ଗୁରୁତ୍ୱ ଦେଇପାରିବାନି ବା ତାକୁ ଫୋକସ୍ କରିପାରିବା ନାହିଁ। ତ ଜେକ୍ସ ଡେରିଡା କଣ କଲେ, ସିଏ
ସାହିତ୍ୟ ଏବଂ ଜୀବନ ସହିତ ବାସ୍ତବ ଜଗତର ସମ୍ପର୍କକୁ ଅସ୍ୱୀକାର କଲେ। ତା ସହିତ ସେ କହିଲେ ସାହିତ୍ୟମୂଳକ କୃତି ଗୁଡ଼ାକର ଅର୍ଥ ସ୍ତରରେ ଅନିଶ୍ଚୟତା ଅଛି ଆଉ ଅନିର୍ଦ୍ଦିଷ୍ଟତା ଅଛି। ସେ କହିଲେ ଯୋଉ ଯୋଉଟାକୁ ଆମେ କହୁଛେ ମିନିଂ, ଯୋଉଟା କାଲି ସେ ବଢିଆ ରକମ ବୁଝାଉଥିଲେ ଗଛ ପଛ ଏଇ କଥା ସବୁ ସେ କହୁଥିଲେ ଆମର ଚିତ୍ତ ଭାଇ। ତ ସେଇ ଯୋଉ ପ୍ରସଙ୍ଗ ସେ ସେ କହୁଛନ୍ତି ଯେ ମାନେ ଡେରିଟା କହୁଛନ୍ତି ଯେ ଗୋଟେ ଶବ୍ଦର ଯୋଉ ଅର୍ଥ ପ୍ରକୃତରେ ସ୍ଥିର ନୁହେଁ। ମୁଁ ସମୁଦ୍ର କହିଲେ ଯୋଉଟାକୁ ବୁଝୁଛି, ଧରାଯାଉ ମୁଁ ଯେତେବେଳେ କହୁଛି ମୋ ଜୀବନ ସମୁଦ୍ରରେ ଝଡ଼ ଉଠିଛି, ସେ ସମୁଦ୍ର ବଦଳି ଗଲାଣି ଅର୍ଥ। ମୁଁ ଯେତେବେଳେ କହୁଛି ଆକାଶର ନୀଳ ସମୁଦ୍ରରେ କଳା ମେଘ ଘୁଟି ଆସିଛି, ତ ଏଠି ସମୁଦ୍ରର ଅର୍ଥ ବଦଳି ଯାଉଛି। ତେଣୁ ଆମର ଯୋଉ ଧ୍ୱନିବାଦ ତମେ ଯଦି ପଢିଥିବ ଧ୍ୱନି ଧ୍ୱନିବାଦ, ସେ ଧ୍ୱନିରେ ସେଇ କଥା ଆସେ ମାନେ ଗୋଟେ ଶବ୍ଦ କେବେ ଗୋଟେ ସ୍ଥିର ଅର୍ଥର ପରିଚାୟକ ନୁହେଁ, ଶବ୍ଦ ସବୁବେଳେ ନୂଆ ନୂଆ ଅର୍ଥ ପ୍ରକାଶ କରେ। ତେଣୁ ଡେରିଟା କହୁଛନ୍ତି ଯୋଉ ଆମର ଆମର ଯୋଉ ପାଶ୍ଚାତ୍ୟ ବା ପାଶ୍ଚାତ୍ୟ ବିଶେଷ କରିକି ସେ କହୁଛନ୍ତି ପାଶ୍ଚାତ୍ୟ ସାହିତ୍ୟ ଦର୍ଶନ ଧର୍ମ ଶାସ୍ତ୍ରରେ ସେ ଯୋଉ ବାଇନାରୀ ଅପୋଜିସନଟା ରହିଛି ମାନେ ଯୋଉଟାକୁ ଆମେ କହୁଛେ ଦ୍ୱୈ ଦ୍ୱୈ ବିରୋଧିକତା ବା ଦ୍ୱୈତ ବିପରୀତ ଯୋଉଟାକୁ ଆମେ କହୁଛେ, ସେ କହୁଛନ୍ତି ଯେ ଯୋଉଠି ଗୋଟେ ପ୍ରତ୍ୟେକ ଶବ୍ଦର ଗୋଟେ ବିପରୀତ ଅର୍ଥ ବିଶିଷ୍ଟ ଶବ୍ଦ ଅଛି। ଯେମିତି ଆଲୋକ ଯୋଉଠି ଅଛି ସେଠି ଅନ୍ଧାର ଅଛି, ଯୋଉଠି ଭଲ ଅଛି ସେଠି ଖରାପ ଅଛି, ଯୋଉଠି ପାପ ଅଛି ସେଠି ପୁଣ୍ୟ, ମାନେ ପାପର ମାନେ ପାପ ଅଛି ପୁଣ୍ୟ ଅଛି ମୁଁ କହୁନି, ପାପ ପାପ ଶବ୍ଦର ଗୋଟେ ବିପରୀତ ଅର୍ଥବୋଧକ ଶବ୍ଦ ଅଛି ପୁଣ୍ୟ, ଆଲୋକ ଶବ୍ଦର ଗୋଟେ ବିପରୀତ ଅର୍ଥବୋଧକ ଶବ୍ଦ ଅଛି ଅନ୍ଧାର, ସେମିତି ନାରୀ ଶବ୍ଦର ଗୋଟେ ବିପରୀତ ଅର୍ଥବୋଧକ ଶବ୍ଦ ଅଛି ତମର ସେଟା କଣ ନା ପୁରୁଷ। ସେ କହୁଛନ୍ତି ଯେ ଏଇ ଯୋଉ ଶବ୍ଦ ଗୁଡାକ ଏଇ ଶବ୍ଦ ଗୁଡାକ ଗୁଡାକ ଭିତରୁ ସେ କହୁଛନ୍ତି ଯୋଉଟା ଭଲ ସେଇଟାକୁ ସାହିତ୍ୟ ଦର୍ଶନ ଆଉ ତମର ଧର୍ମ ଇଏ ଗୁରୁତ୍ୱ ଦେଇଛି, ଯେମିତି ପାପ ପୁଣ୍ୟ ଭିତରୁ ଗୁରୁତ୍ୱ ଦେଇଛି କାହାକୁ ନା ପୁଣ୍ୟକୁ, ଆଲୋକ ଅନ୍ଧାର ଭିତରୁ ଗୁରୁତ୍ୱ ଦେଇଛି ଆଲୋକକୁ। କିନ୍ତୁ ଯେତେବେଳେ ସଚି ରାଉତରାୟ କହୁଛନ୍ତି ଛୋଟ ମୋର ଗାଁଟି କବିତାରେ ଆଲୋକ ତାର କି ମନୋହର ଅନ୍ଧକାର ତାଠାରୁ ଭଲ ଭଲ, ଏଠି କଥା ଅଲଗା ହେଇଯାଉଛି। ତ ଆଲୋକ ତାର କି ମନୋହର ମାନେ ମୋ ଗାଁ ମାଟିର ମୋ ଗାଁ ମାଟିର ଆଲୋକ କେତେ ମନୋହର ଆଉ ଅନ୍ଧକାର ତାଠାରୁ ଆହୁରି ମନୋହର। ତ ଏଇସବୁ କଥା ଗୁଡାକୁ ଭାବିବା ପାଇଁ ଆମକୁ ଟିକେ ଏକାଗ୍ର ହେଇକି ଭାବିବାକୁ ପଡିବ। ଆମେ ଆମେ ଯୋଉ ଅର୍ଥରେ ସାହିତ୍ୟକୁ ବୁଝୁ ପ୍ରକୃତରେ ସାହିତ୍ୟ ସେହା ନୁହେଁ, ସାହିତ୍ୟର ବହୁମୁଖୀ ଅର୍ଥ ଅଛି। କାଲି ସେଇ କଥା ଆସିଥିଲା ଡେଥ୍ ଅଫ୍ ଦି ଅଥର କଥା, ରୋଲାବତଙ୍କର ଯୋଉ ଡେଥ୍ ଅଫ୍ ଦି ଅଥର କଥା ବା ଯୋଉ ଟେକ୍ସୁଆଲିଟି କଥା କାଲି ସେ କହୁଥିଲେ ବାରମ୍ବାର ସେ କଥା କହୁଥିଲେ। ସେ ଯାହା ବି ହଉ ଡେରିଡା ଯୋଉ ବିଘଟନବାଦ ବା ଡିକନଷ୍ଟ୍ରକ୍ସନର କଥା କହିଲେ ଯୋଉଥିରେ ସେ କହିଲେ ଗୋଟେ ବହୁତ ସୁନ୍ଦର କଥା, ମୁଁ ସେଟା କହିଦେଇକି ତାପରେ ଆମେ ଆଗେଇବା। ସେ କହିଲେ ଯେ ଯେ ଧର ମୁଁ ତମମାନଙ୍କୁ ବର୍ତ୍ତମାନ ପାଠ ପଢଉଛି, ମୁଁ ଧର ଯାହା ବି ପଢଉଛି ତମେମାନେ ଶୁଣୁଛ, ତେଣୁ ମୁଁ ବର୍ତ୍ତମାନ ମୋ ପାଠପଢାଟାକୁ ବେଶୀ ଗୁରୁତ୍ୱ ଦେଇକି ମୁଁ କହିବିନି ଯେ ମୁଁ ଯାହା କହୁଛି ସେଇଟା ସେଇଟା ହଉଛି ସର୍ବୋତ୍ତମ, ମୁଁ କହିପାରିବିନି, କାରଣ ମୁଁ କହୁଛି ମାନେ ତମେ ଶୁଣୁଛ, ଅର୍ଥାତ ମୋ କହିବାର ଉପସ୍ଥିତିରେ ତମର ଯୋଉ ଶୁଣିବା ଜନିତ ଜିଜ୍ଞାସା ବା ଇଚ୍ଛା ଏ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ, ମାନେ ମୁଁ ବି ଗୁରୁତ୍ୱପୂର୍ଣ୍ଣ ତମେ ବି ଗୁରୁତ୍ୱପୂର୍ଣ୍ଣ। ଆଉ ସେ ସେଇ କଥା କହିଲେ ଡେରିଟା କହିଲେ ଯେତେବେଳେ ଆମେ ଅନ୍ଧାରକୁ ରିଜେକ୍ଟ କରୁଛୁ ମାନେ ଅନ୍ଧାରକୁ ଯେତେବେଳେ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଆଉ ଆଲୋକକୁ ଯେତେବେଳେ ଆମେ ଗ୍ରହଣ କରୁଛୁ ବା ପାପକୁ ପ୍ରତ୍ୟାଖ୍ୟାନ କରୁଛୁ ଜୀବନରୁ ଆଉ ପୁଣ୍ୟକୁ ଆମେ ଯେତେବେଳେ ଗ୍ରହଣ କରୁଛୁ ସେଇଟା ଠିକ ନୁହେଁ। ୟାଦ୍ୱାରା କଣ ହେଇଯାଉଛି ନା ଗୋଟେ ଲୋଗସ୍ ତିଆରି କରିଦେଇଛୁ ଆମେ, ଲୋଗସ୍ ଲୋଗସ୍ ମାନେ ହେଉଛି କେନ୍ଦ୍ର, ଗୋଟେ ସେଣ୍ଟର ତିଆରି କରିଦେଇଛୁ ଲୋଗସ୍। ଲୋଗସ୍ କଣ ଭଲ ମୂଲ୍ୟବୋଧ ସର୍ବଜନୀନତା ଏସବୁ ହେଉଛି ଲୋଗସ୍, ଆଦର୍ଶବାଦ ଏସବୁ ହେଉଛି ଲୋକସ୍ ବା ପୁଣ୍ୟ ଇଏ ହେଉଛି ଲୋକସ୍। ତେଣୁ ସେ କହୁଛନ୍ତି ଏ ଲୋକସ୍ ଦ୍ୱାରା ହେଇଛି କଣ ନା ସାହିତ୍ୟ ବା ସମ୍ପୂର୍ଣ୍ଣ କଳା ଜଗତ ଇଏ ଏକ ପାଖିଆ ହେଇଯାଇଛି ମାନେ ଗୋଟେ ପାଖିଆ ହେଇଯାଇଛି। ତେଣୁ ୟା ଏଇ ଯୋଉ ଅନ୍ଧାରର ଉପସ୍ଥିତିରେ ଯୋଉ ଆଲୋକକୁ ଆମେ ଜାଣୁଛେ, ଆଲୋକର ଉପସ୍ଥିତିରେ ଅନ୍ଧକାରକୁ ଆମେ ଜାଣୁଛେ, ତେଣୁ କେମିତି ଗୋଟେ ଗୋଟେକୁ ଆମେ କହିବା ମାନେ ଅନାଦୃତ ବୋଲି, ଗୋଟେ ଅନାଦୃତ ହବ ଆଉ ଗୋଟେ ଆଦୃତ ହବ କେମିତି ଏଟା ଠିକ।
ତେଣୁ ସିଏ ଏଇଟାକୁ ସେ ମେଟାଫିଜିକ୍ସ ପ୍ରେଜେନ୍ସ କହିଲେ ମୁଁ ସେଆଡ଼େ କହୁ ଯାଉନୁ ଯାଉନାହିଁ। ତ ଏଇ ଯୋଉ କଥା ମାନେ ଏଇ ଯୋଉ ଡେରି ତାଙ୍କର ଯୋଉ ଏଇ ଯୋଉ ଇତିହାସ ସମାଜ ଆଉ ସଂସ୍କୃତିକୁ ସେ ଯୋଉ ବିରୋଧ କରିକି ତାର ଯୋଉ ବାଇନାରୀ ଅପୋଜିସନକୁ ଆଖି ଆଗରେ ରଖିକି ସମାଲୋଚନା ରୀତିକୁ ବିରୋଧ କଲେ, ବିରୋଧ କରିବା ଫଳରେ କ'ଣ ହେଲା ନା କିଛି ସମାଲୋଚକ ଏଥିରେ ଦେଖିଲେ ଯେ ୟା ଦ୍ୱାରା କ'ଣ ହବ ନା ଇତିହାସ ସମାଜ ସଂସ୍କୃତିରେ ଗୋଟେ ପ୍ରକାରର ବିଘ୍ନ ଉତ୍ପନ୍ନ ହବ ବା ଗୋଟେ ପ୍ରକାରର ଫାଲାସି ଯୋଉଟା କାଲି କୁହାଉଥିଲା ବିଭ୍ରାନ୍ତି ଉତ୍ପନ୍ନ ହବ, ଫଳରେ କ'ଣ ହବ ନା ୟାକୁ ଆଉ ଗୁରୁତ୍ୱ କେହି ଦେବେନି। ମାନେ ଇତିହାସ ସମାଜ ୟାକୁ ଯଦି ଅସ୍ୱୀକାର କରାଯାଏ ମାନେ ଯୋଉଟା ଡେରିଟା କହିଲେ ଯେ ସାହିତ୍ୟ ମୂଳକ କୃତିର ଅର୍ଥ ସ୍ତରରେ ଅନିଶ୍ଚୟତା ସେ ସାବ୍ୟସ୍ତ କଲେ, ଅନିର୍ଦ୍ଦିଷ୍ଟତା ସାବ୍ୟସ୍ତ କଲେ, ତା ସହିତ ଇତିହାସ ସମାଜ ଆଉ ସଂସ୍କୃତିକୁ ଉପେକ୍ଷା କଲେ, ୟା ଫଳରେ ହେଲା କ'ଣ ନା ଗୋଟେ ବଡ ଉଦ୍ବେଗ ପ୍ରକାଶ ପାଇଲା ବିଶ୍ୱରେ। ତ ଏଇ ଉଦ୍ବେଗର ସମାଧାନ ସ୍ୱରୂପ ଆମର ଆସିଲା ଏଇ ଯୋଉ ନବ ଇତିହାସବାଦୀ ଆନ୍ଦୋଳନ। ତେଣୁ ଏଥିରେ ଷ୍ଟିଫେନ୍ ଗ୍ରୀନବ୍ଲାଟ ଆଉ ଲୁଇ ମଣ୍ଟ୍ରଜ୍ ହେଉଛନ୍ତି ମୁଖ୍ୟ, ତାଙ୍କ ସହିତ ଅନ୍ୟାନ୍ୟ ବି ଅଛନ୍ତି ଯେମିତି କ୍ୟାଥରିନ୍ ବେଲସି, ଜୋନାଥନ୍ ଡଲିମର୍, ପିଟର ଷ୍ଟାଲିବ୍ରା, ସେମାନେ ସବୁ ଅଛନ୍ତି। ତ ଯାହା ବି ହଉ ବର୍ତ୍ତମାନ ଆମେ ଆସିବା ଯେ ଏଇ ଯୋଉ ଆନ୍ଦୋଳନ, ଏଇ ଆନ୍ଦୋଳନରେ କ'ଣ ଥାଏ ବା କ'ଣ କୁହାଯାଏ ଏ କଥା ଆମେ ଆଲୋଚନା କରିବା। ତାହେଲେ ଆମେ ଜାଣିଲେ ମୁଁ ଆଉ ଟିକେ ମୁଁ ଯାହା ପଢ଼ିଲି ବର୍ତ୍ତମାନ ସେଟାକୁ ଆଉ ଟିକେ କହିଦଉଛି ଯେ ଫର୍ମାଲିଜିମ୍ ମାନେ ରୂପବାଦୀ ସମାଲୋଚନା, ସଂରଚନାବାଦୀ ସମାଲୋଚନା, ତାପରେ ନୂତନ ସମାଲୋଚନା ମାନେ ନ୍ୟୁ କ୍ରିଟିସିଜିମ୍, ଆଉ ଜାକ୍ସ ଡେରିଡାଙ୍କର କ୍ରିଟିକାଲ ଡିକନଷ୍ଟ୍ରକ୍ସନ୍। ମନେ ରଖ କ୍ରିଟିକାଲ ଡିକନଷ୍ଟ୍ରକ୍ସନରେ ଜାକ୍ସ ଡେରିଡା ଇତିହାସ ସମାଜ ସଂସ୍କୃତିକୁ ଉପେକ୍ଷା କରିଥିଲେ, ସେଇଟାକୁ ବିରୋଧ କରିକି ଆସିଲା ନବ ଇତିହାସବାଦୀ ଆନ୍ଦୋଳନ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯୋଉ ନବ ଇତିହାସବାଦୀ ଆନ୍ଦୋଳନ ଏଇ ଜିନିଷଟି ପ୍ରକୃତରେ କ'ଣ ମାନେ ଏଥିରେ କ'ଣ ସବୁ ରହିଛି, ଦେଖିବା କ'ଣ ରହିଛି। ତ ୟାର ତିନିଟା ନାଁ ଅଛି, ହଁ ୟାକୁ ତମର ନ୍ୟୁ ହିଷ୍ଟ୍ରିସିଜିମ୍ ବୋଲି କୁହାଯାଏ ଆମେରିକାରେ। ଏଇ ଆନ୍ଦୋଳନ ନାମ ହଉଛି ନ୍ୟୁ ହିଷ୍ଟ୍ରିସିଜିମ୍ ଆମେରିକାରେ। ତାପରେ ତମର ଏଇ ଯୋଉ ବ୍ରିଟେନରେ ୟାକୁ କୁହାଯାଏ କଲଚରାଲ ମେଟେରିଆଲିଜିମ୍ ବା ସାଂସ୍କୃତିକ ବସ୍ତୁବାଦ। ୟାକୁ ଗ୍ରୀନବ୍ଲାଟ ଆଉ ଗୋଟେ ନାଁ ବି ଦେଇଛନ୍ତି କଲଚରାଲ ପୋଏଟିକ୍ସ, ଷ୍ଟିଫେନ୍ ଗ୍ରୀନବ୍ଲାଟ। ଏଇ ଯୋଉ ନବ ଇତିହାସବାଦ ବା ନ୍ୟୁ ହିଷ୍ଟ୍ରିସିଜିମ୍ ୟାର କିନ୍ତୁ ଏଇଟା କିନ୍ତୁ ତମକୁ ଆଉ ଥରେ କହିଦଉଛି ଏଟା କିନ୍ତୁ ଆଙ୍ଗିକ ସର୍ବସ୍ୱ ସମାଲୋଚନା ନୁହେଁ, ଏଥିରେ ଚେତନାକୁ ଗୁରୁତ୍ୱ ଦିଆଯାଏ। କୋଉ ଚେତନା ନା ପାତ୍ରଗତ ଚେତନା, କାଳଗତ ଚେତନା, ସ୍ଥାନଗତ ଚେତନା। ତ ଏଥିରେ କ'ଣ କରାଯାଏ ନା ଇତିହାସକୁ ଅଣା ହୁଏ, ଆଉ ଏଇ ଯୋଉ ଆନ୍ଦୋଳନଟି ତମର ଗ୍ରୀନବ୍ଲାଟ କୁହ, ଆଲଥୁସର କୁହ, ବା ତମର ଗ୍ରାମ୍ସ୍କି କୁହ, ବା ତମର ଯୋଉ ଏଇ ଯୋଉ ଏଇ ଯୋଉ ସମାଲୋଚକ ମାନେ ଏମାନେ ସମସ୍ତେ କିନ୍ତୁ ମାର୍କ୍ସ ମାର୍କ୍ସବାଦୀ ସମାଲୋଚକ। ହଁ ତ ମାର୍କ୍ସ ଯୋଉ କହିଥିଲେ ଗୋଟେ ତମେ ଜାଣିଛ ତାଙ୍କର ଯୋଉ ମାର୍କ୍ସବାଦର ଯୋଉ ଚାରି ପାଞ୍ଚଟା ପଏଣ୍ଟ ଭିତରୁ ସେ ଗୋଟେ ପଏଣ୍ଟ ଅଛି ଯେ ମେଟେରିଆଲିଷ୍ଟିକ ଇଣ୍ଟରପ୍ରିଟେସନ ଅଫ୍ ହିଷ୍ଟ୍ରି। ସେ ଇତିହାସକୁ ମାର୍କ୍ସ କହିଥିଲେ ଯେ ଇତିହାସରେ ଯୋଉ ସବୁ ଯାହା ଯାହା ଘଟିଛି, ଯୁଦ୍ଧ ହଉ, ବିତ୍ପାତ ହଉ, ସଂଘର୍ଷ ହଉ, ଷଡ଼ଯନ୍ତ୍ର ହଉ, ଯାହା ବି ତା ପଶ୍ଚାତରେ ଗୋଟେ ମେଟେରିଆଲିଷ୍ଟିକ ଇଣ୍ଟରପ୍ରିଟେସନ ସେ କରିଥିଲେ। ମାନେ ସେ କହିଥିଲେ ଯେ ସବୁ ଇତିହାସରେ ଯୋଉ ଯୋଉ ଯୁଦ୍ଧ ହେଇଛି, ଯାହା ହେଇଛି, ସବୁ ପଶ୍ଚାତରେ କିନ୍ତୁ ଗୋଟେ ବସ୍ତୁବାଦୀ ମନୋଭାବ ରହିଛି, ସେ ରାଜା ପ୍ରଜା ଭିତରେ ହଉ ବା ସାହୁକାର ବା ମହାଜନ ଘାତକ ଭିତରେ ହଉ ବା କୃଷକ ଆଉ ଜମିଦାର ଭିତରେ ହଉ ବା ଆମର ପୁଞ୍ଜିବାଦୀ ଆଉ ସର୍ବହରା ବା ଶ୍ରମିକ ଭିତରେ ହଉ। ତେଣୁ ସେ କହୁଛନ୍ତି ଯେ ଏଇ ଯୋଉ ସଂଘର୍ଷ ଯେତେବେଳେ ଘଟେ ତାକୁ କ୍ଲାସ ଷ୍ଟ୍ରଗଲ କୁହାଯାଏ, ମାନେ ଶ୍ରେଣୀ ବୈଷମ୍ୟ ଜନିତ ଯୋଉ ସଂଘର୍ଷ, ଯୋଉ ସଂଘର୍ଷରେ ଗୋଟେ ବର୍ଗ ବିଭିନ୍ନ ପ୍ରକାର ବିଳାସ ବେଶରେ ଜୀବନ ବଞ୍ଚୁଥାଏ, ଉପଭୋଗରେ ଜୀବନ ବଞ୍ଚୁଥାଏ, ଆଉ ଗୋଟେ ବର୍ଗ ଦଳିତ ନିଷ୍ପେଷିତ ନିପୀଡ଼ିତ ହେଇକି ବଞ୍ଚନ୍ତି। ତ ଏଇ ଯୋଉ ରହସ୍ୟକୁ ଉଦ୍ଘାଟନ କରୁଛି କିଏ ନା ନବ ଇତିହାସବାଦ। ତେଣୁ ଏଠି କୁହାହଉଛି ଯେ ନବ ଇତିହାସବାଦ
କ'ଣ ନା ସମାଜରେ ସଂଗଠିତ ହେଉଥିବା ମାନେ ଘଟୁଥିବା ଅତ୍ୟାଚାର, ପୀଡ଼ା, ଦଳନ, ନିର୍ଯାତନା ଆଦିକୁ ଦୃଷ୍ଟି ସମ୍ମୁଖକୁ ଆଣେ ନବ ଇତିହାସବାଦୀ ସାହିତ୍ୟ। ତ ସେ କ'ଣ କରିବ ନା ସିଏ ଇତିହାସରେ ଯୋଉଟା ଘଟିଛି ପାଷ୍ଟରେ ମାନେ ଅତୀତରେ ଯୋଉଟା ସ୍ଥିର ଅପରିବର୍ତ୍ତନୀୟ ମୁଁ ତୁମକୁ କହିଛି ଆଗରୁ, ସେଇଟାକୁ ସେ ଆଣିବ, ଆଣିକି ତାକୁ ବର୍ତ୍ତମାନ ପ୍ରେକ୍ଷାପଟରେ ସ୍ଥାପନ କରିବ। ସ୍ଥାପନ କରିକି ସେ କ'ଣ କରିବ ନା ତାକୁ ଦେଖିବ ମାନେ ସେ ଚେତନାରେ କ'ଣ କ'ଣ ହେଇପାରିଥାନ୍ତା, ମାନେ ମାନେ ଯଦି ଧରାଯାଉ ଯେମିତି ବର୍ତ୍ତମାନ ପ୍ରେକ୍ଷାପଟରେ ଯଦି ସେଇ ଇତିହାସର ଗୋଟେ ଚରିତ୍ରକୁ ବା ଗୋଟେ ସ୍ଥାନକୁ ବା ଗୋଟେ କାଳକୁ ଆଣିକି ସ୍ଥାପନ କରାଯାଏ, ତାହେଲେ ସିଏ କ'ଣ କହନ୍ତା ବା ସେ କିଭଳି ବ୍ୟବହାର ପ୍ରଦର୍ଶନ କରନ୍ତି। ତେଣୁ ଏଇ ଯୋଉ ଘଟଣା ବା ଏଇ ଯୋଉ ଇତିହାସ ଯୋଉ ପାଷ୍ଟ ବା ଅତୀତକୁ ଆଣିକି କ'ଣ କରାଗଲା ନା ତା ପଶ୍ଚାତରେ କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଅଭିପ୍ରାୟ ରହିଛି, କି ଅଭିପ୍ରାୟ ନା ସେଇ ଯୋଉ ଅତ୍ୟାଚାରିତ ହେଇଛନ୍ତି ଯୋଉମାନେ, ଯୋଉ ନିଷ୍ପେଷିତ ହେଇଛନ୍ତି ଯୋଉମାନେ, ଦଳିତ ହେଇଛନ୍ତି ଯୋଉମାନେ, ସେଇମାନଙ୍କର ସେଇମାନଙ୍କୁ କାହିଁକି ଦଳିତ ଭାବରେ ବା ପୀଡ଼ିତ ଭାବରେ ବା ଅତ୍ୟାଚାରିତ କରିକି କାହିଁକି ରଖାହେଲା, ତା ପଶ୍ଚାତରେ କୋଉମାନେ ଦାୟୀ, କୋଉ ବ୍ୟବସ୍ଥା ଦାୟୀ, କୋଉ ତନ୍ତ୍ର ଦାୟୀ ଶାସନ, ଏଇ ଆକୁ ହିଁ ସମ୍ମୁଖୀକୃତ କରାହଉଛି ନବ ଇତିହାସବାଦ। ଏବଂ ଖାଲି ସମ୍ମୁଖୀକୃତ କରାଯାଉନାହିଁ, ସେ କୁହାହଉଛି ଏଥିରେ ପରିବର୍ତ୍ତନ ମଧ୍ୟ ଆସିବ, ଅର୍ଥାତ୍ ଅତୀତରେ ଯାହା ଘଟିଛି ଯୋଉ କ୍ଷମତା ବା ପାୱାର ପଲିଟିକ୍ସ ଯୋଉଟାକୁ ଆମେ କହୁଛେ ବା କ୍ଷମତା ରାଜନୀତି ଯୋଉଟାକୁ ଆମେ କହୁଛେ, ସେ କ୍ଷମତା ରାଜନୀତିରୁ ମଣିଷକୁ ମୁକ୍ତ କରାଯିବ। ତ ମୁକ୍ତ କରିକି ଗୋଟେ ପରିବର୍ତ୍ତନ ଅଣାଯିବ ଏବଂ ଏଇ ପରିବର୍ତ୍ତନ ଆସିବା ଫଳରେ ଯୋଉମାନେ ଏଇ ପରିବର୍ତ୍ତନ ଆଣିବେ ଅର୍ଥାତ୍ ସେଇ ଯୋଉ ଦଳିତ, ସେଇ ଯୋଉ ନିପୀଡ଼ିତ, ସେଇ ଯୋଉ ଅତ୍ୟାଚାରିତ, ଏମାନେ କ'ଣ କରିବେ ନା ଏମାନେ ହିଁ ନିଜ କଥାକୁ ନିଜ ବାଟରେ କହିବେ। ସେଥିପାଇଁ କୌଣସି ବାର ରହିବନି, ପ୍ରତିବନ୍ଧକ ରହିବନି ବା କୌଣସି ସେମାନଙ୍କ ପାଇଁ କଟକଣା ରହିବ। ଇଏ ହଉଛି ନବ ଇତିହାସବାଦରେ ଏଇ କଥା କୁହାଯାଇଥାଏ। ଆଉ ତମର ୟାର ଅନ୍ୟ ନାମ କହିଥିଲି ଯେ କଲଚରାଲ ମେଟେରିଆଲିଜିମ, କଲଚରାଲ ମେଟେରିଆଲିଜିମ ସେ ଏକା କଥା ଯେ ସେ କହୁଛନ୍ତି ଯେ ସେ ଯୋଉ ପରିବର୍ତ୍ତନ ହେଲା ମାନେ ଯୋଉ ଦଳିତ ମାନଙ୍କ ଦ୍ୱାରା ଯୋଉ ପରିବର୍ତ୍ତନ ଘଟିଲା, ସେମାନେ ଯୋଉ ଅତୀତକୁ ରୋମନ୍ଥନ କଲେ ଏବଂ ଅତୀତରେ କାହିଁ କାହିଁ କାହିଁକି ଏମିତି ଘଟିଥିଲା ସେ କଥାକୁ ଆଣିକି ନୂଆ ଭାବରେ ତାକୁ ଉପସ୍ଥାପନ କରାଗଲା, ନୂଆ ଭାବରେ ଲେଖାଗଲା, ଅତୀତକୁ ଭାଙ୍ଗିକି ଗୋଟେ ନୂଆ ଭାବରେ ତାକୁ ବିନ୍ୟାସ କରାଗଲା ଏବଂ ଏଇ ଯୋଉ ନୂଆ ବିନ୍ୟାସ ଫଳରେ ସେ ଯୋଉ ପରିବର୍ତ୍ତନଟି ଘଟିଲା, ସେ ପରିବର୍ତ୍ତନ କେମିତି ଆସିଲା ତାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରନ୍ତି ତମର କଲଚରାଲ ମେଟେରିଆଲିଜିମ ବା ତମର ଇଏ ସାଂସ୍କୃତିକ ବସ୍ତୁବାଦରେ। ତେଣୁ ଦୁଇଟି ଯାକ ଜିନିଷ ସମାନ, ଅଲଗା ନୁହଁ, ଇଏ ଗୋଟେ ଆଡୁ ଆରମ୍ଭ କରୁଛନ୍ତି, ସିଏ ଗୋଟେ ଆଡୁ ଆରମ୍ଭ କରୁଛନ୍ତି, କିନ୍ତୁ କଏନ୍ ହଉଛି ଗୋଟେ, ମୁଦ୍ରା ହଉଛି ଗୋଟେ, ଦୁଇଟି ପାଖ। ତ ବର୍ତ୍ତମାନ ଆମେ ଆଉ ଟିକେ ଯିବା ତାକୁ, ତାକୁ କୁହାହଉଛି ଯେ ପାୱାର ଷ୍ଟ୍ରକ୍ଚର, କ୍ଷମତା ସଂଗ୍ରହ। ତେଣୁ ନବ ଇତିହାସବାଦୀ ଲେଖକ ବା ଗବେଷକ ବା ସମାଲୋଚକ ବା ପାଠକ ଏମାନେ କ'ଣ କରିବେ ନା ସମାଜରେ ଯୋଉ ଐତିହାସିକ ଆଉ ଜୈବିକ ତଥ୍ୟଗତ ସବୁ ବିଶେଷତ୍ୱ ରହିଛି ତାକୁ ସାହିତ୍ୟ ମାଧ୍ୟମରେ ଉପସ୍ଥାପନ କରିବେ। ତେଣୁ ଲେଖକ କ'ଣ କରିବ ନା ସାହିତ୍ୟ ମାଧ୍ୟମରେ ସେ ଇତିହାସକୁ ଆଉ ଯୋଉ ଜୀବଗତ ବିଶେଷତ୍ୱକୁ ସେ ଆଣିବ, ତାର ଯୋଉ ତଥ୍ୟାବଳୀକୁ ଆଣିବ, ଆଣିକି ସେ ସାହିତ୍ୟ ରଚନା କରିବ ଏବଂ ସେ ସାହିତ୍ୟକୁ ଗବେଷକମାନେ ଆଲୋଚନା କରିବେ ବା ସମାଲୋଚକ ମାନେ ତାକୁ ସମାଲୋଚନା କରିବେ, ପାଠକ ମାନେ ପଢିବେ, ପଢିକି ଜାଣିବେ ଯେ ଏଇ ଯୋଉ ବ୍ୟବସ୍ଥା, ଏଇ ଯୋଉ ଅତୀତର ବ୍ୟବସ୍ଥା, ଯୋଉ ଅତୀତର ବ୍ୟବସ୍ଥାକୁ ନୂଆ ଭାବରେ ଆମ ପାଖରେ ଉପସ୍ଥାପନ କରାଯାଇଛି, ସେ ଅତୀତର ବ୍ୟବସ୍ଥା ପଶ୍ଚାତରେ କ'ଣ ପାୱାର ପଲିଟିକ୍ସ ଥିଲା, କ'ଣ କ୍ଷମତା ସଂରଚନା ଥିଲା ବା କ'ଣ କ୍ଷମତା ରାଜନୀତି ଥିଲା। ତେଣୁ ଏଠି କୁହାହଉଛି ଯେ ନବ ଇତିହାସବାଦରେ କୁହାହଉଛି ଲିଟରେଚର ସୁଡ୍ ବି ଇଣ୍ଟରପ୍ରିଟେଡ ଆଣ୍ଡ ଷ୍ଟଡିଡ୍ ୱିଦିନ୍ ଦ କଣ୍ଟେକ୍ସଟ ଅଫ୍ ବୋଥ୍ ଦ ହିଷ୍ଟ୍ରି ଅଫ୍ ଦ ଅଥର ଆଣ୍ଡ ହିଷ୍ଟ୍ରି ଅଫ୍ ଦି କ୍ରିଟିକ୍। ଏଇଟା ଗୋଟେ ଭୁଲିକି ବୁଝିବା, ସେ କହୁଛନ୍ତି ଯେ ଲିଟରେଚର ଯୋଉ ଲିଟରେଚର ଲେଖାଯିବ ଏଇଭଳିଆ ଲିଟରେଚର, ସେ ଲିଟରେଚରରେ ଆମେ କ'ଣ କରିବା ତାକୁ ଇଣ୍ଟରପ୍ରିଟ କରିବା, ତାକୁ ବ୍ୟାଖ୍ୟା କରିବା ଆଉ ତାକୁ ଅଧ୍ୟୟନ କରିବା,
କ'ଣ ନା କଣ୍ଟେକ୍ସଟ ତାର ତାର ଯୋଉ ସେଥିରେ ଯୋଉ କଣ୍ଟେକ୍ସଟ ଅଛି ସେଥିରେ ଯୋଉ ପୂର୍ବାପର ଯୋଉ ପ୍ରାସଙ୍ଗିକତା ଅଛି ଏବଂ ସେଇ ସେଇ ଯୋଉ ହିଷ୍ଟ୍ରି ଗୋଟେ ପଟେ ରହିଲା ଗୋଟେ ପଟେ ଲିଟରେଚର ରହିଲା ଏଇ ଦୁଇଟି ଭିତରେ ଗୋଟେ ପାରସ୍ପରିକ ସମ୍ପୃକ୍ତି ରହିବ ସେଥିପାଇଁ ଷ୍ଟିଫେନ୍ ଯୋଉ ତମର ଯୋଉ କୁହାଯାଉଛି ଯେ ଟେକ୍ସଚୁଆଲିଟି ଅଫ୍ ହିଷ୍ଟ୍ରି ଆଣ୍ଡ ହିଷ୍ଟ୍ରିସିଟି ଅଫ୍ ଦି ଟେକ୍ସଟ ଗୋଟେ ବହୁତ ବଡ଼ କଥା ଏଟା ଯେ ଟେକ୍ସଚୁଆଲିଟି ଅଫ୍ ହିଷ୍ଟ୍ରି କ'ଣ ନା ହିଷ୍ଟ୍ରିର ହିଷ୍ଟ୍ରି ମଧ୍ୟ ଗୋଟେ ଟେକ୍ସଟ ଯେ ଏଠି କୁହାହଉଛି ଯେ ଟେକ୍ସଚୁଆଲିଟି ଅଫ୍ ହିଷ୍ଟ୍ରି ମାନେ ଯେ ଏଟାକୁ କହୁଛନ୍ତି ଲୁଇ ମଣ୍ଟ୍ରଜ୍ କହୁଛନ୍ତି ସେ କହୁଛନ୍ତି ଯେ ନବୈତିହାସବାଦ ହଉଛି ଏ ରେସିପ୍ରୋକାଲ କନ୍ସର୍ନ ୱିଥ୍ ଦ ହିଷ୍ଟ୍ରିସିଟି ଅଫ୍ ଟେକ୍ସ ଆଣ୍ଡ ଦ ଟେକ୍ସଚୁଆଲିଟି ଅଫ୍ ହିଷ୍ଟ୍ରି ଅର୍ଥାତ୍ ଏଠି ଆମେ ଭଲି କହୁଛେ ରେସିପ୍ରୋକାଲ କନ୍ସର୍ନ ଅର୍ଥ ହଉଛି ପାରସ୍ପରିକ ସମ୍ପୃକ୍ତି ଆଉ କାହା ସହିତ କାହାର ନା ହିଷ୍ଟ୍ରିସିଟି ଅଫ୍ ଟେକ୍ସଟ ମାନେ ଟେକ୍ସଟ ଗୋଟେ ସାହିତ୍ୟ କୃତି ଗୋଟେ ସାହିତ୍ୟ କୃତିର ମଧ୍ୟ ଗୋଟେ ଇତିହାସ ଅଛି ସେ ଯୋଉ ଧରଣର ସାହିତ୍ୟ କୃତି ହଉ ଏଠି ମୁଁ ଆଉ ଗୋଟେ କଥା ତମମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ନବ ଇତିହାସବାଦରେ ମାନେ ଲିଟରାରି ଟେକ୍ସଟ ଆଉ ନନ୍ ଲିଟରାରି ଟେକ୍ସଟ ଅର୍ଥାତ୍ ସେ କହୁଛନ୍ତି ଯେ ଏଠି ଲିଟରେଚର ଆଉ ହିଷ୍ଟ୍ରି ହଉଛି ଇନସେପାରେବୁଲ ଅର୍ଥାତ୍ ସାହିତ୍ୟ ଏବଂ ଇତିହାସ ହଉଛି ଏକ ଓ ଅଭିନ୍ନ ତ ଏଇ ଯୋଉ ଏକ ଅଭିନ୍ନ କଥା ଏଇ ଏଇଠି ଅଛି ଯୋଉଟା ଲୁଇ ମଣ୍ଟ୍ରଜ୍ କହିଛନ୍ତି ସେ କହୁଛନ୍ତି ଯେ ଗୋଟେ ହିଷ୍ଟ୍ରି ସିଟି ଭିତରେ ମାନେ ଐତିହାସିକ ଯଥାର୍ଥତା ଯୋଉ ଅଛି ସେଇ ଯୋଉ ଐତିହାସିକ ଯଥାର୍ଥତା ଗୋଟେ ପଟେ ମାନେ ସାହିତ୍ୟ କୃତିର ଯୋଉ ଐତିହାସିକ ଯଥାର୍ଥତା ଅଛି ଆଉ ଗୋଟେ ପଟେ ଅଛି କ'ଣ ନା ଇତିହାସର ମଧ୍ୟ ଗୋଟେ ରଚନୀୟତା ଅଛି ବା ରଚନାଗତ ଗୁଣଧର୍ମ ଅଛି ଏଇ ଦୁଇଟି ଭିତରେ ପାରସ୍ପରିକ ସମ୍ପୃକ୍ତି ସ୍ଥାପନ କରିବା ବା ପ୍ରତିଷ୍ଠା କରିବା ହଉଛି ନବ ଇତିହାସବାଦୀ ସମାଲୋଚକ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ମୁଁ ଏଇଟା ଆଉ ଟିକେ କହିଦେଉଛି ତମମାନଙ୍କୁ ଯେ ମୁଁ କହିବା ପାଇଁ ଚାହୁଁଛି ଯେକୌଣସି ସାହିତ୍ୟ କୃତି ସେଟା ଇତିହାସ କୈନ୍ଦ୍ରିକ ହେଇପାରେ ପୁରାଣ କୈନ୍ଦ୍ରିକ ହେଇପାରେ ଧର ଧର ଦେଶକାଳ ପାତ୍ର ଧରାଯାଉ ଇଏ ଗୋଟେ ଇତିହାସରୁ ଆଣିକି ଲେଖିଛନ୍ତି ଜଗନ୍ନାଥ ପ୍ରସାଦ ଦାସ ଧର ଗର୍ବ କରିବାର କଥା ଇଏ ବି ଇତିହାସ ଅଛି ଏଠି ହଁ ବା ତଟ ନିରଞ୍ଜନା ମାନେ ବିଜୟ ମିଶ୍ରଙ୍କର ଇଏ ମଧ୍ୟ ଇତିହାସର ସାମଗ୍ରୀ ମାନେ ଇତିହାସର ଉପାଦାନ ବୁଦ୍ଧ ରାହୁଳ ଏମାନେ ସବୁ ଗୋପା ତାପରେ ଯଦି ଆମେ ଧର ଯିବା କର୍ଣ୍ଣ ନାଟକ ପାଖକୁ କର୍ଣ୍ଣ ନାଟକ ବିଜୟ ସପ୍ତଦିନ ଏଠି ପୁରା ପୁରାଣ ଚାଲି ଆସୁଛି ହଁ ତ ଯଦି ଆମେ ଯିବା ଧର ବୈଶ୍ରବଣୀ ପାଖକୁ ମମତାମୟୀ ଚୌଧୁରୀଙ୍କର ଏଠି ଏଠି ଆମେ ଦେଖୁଛେ ଏଠି ବି ପୁରାଣ ଚାଲି ଆସୁଛି ଯଦି ଆମେ ଯିବା ଧର ସାହାରା ସୁନ୍ଦରୀ ଏଠି ଫୋକ୍ ଏଲିମେଣ୍ଟ ପଳେଇ ଆସୁଛି ଲୋକ ଉପାଦାନ ପଳେଇ ଆସୁଛି ସାରା ସୁନ୍ଦରୀ ଗୋଟେ କବିତା ଜାଣିଛ ପ୍ରତିଭା ସତ୍ୟ ଯଦି ଆମେ ଯିବା ଧର ଜାରା ସଫରର ସଙ୍ଗୀତ ସେଠି ମଧ୍ୟ ଆମେ ଦେଖୁଛେ ଯେ ଏଠି କଣ ଚାଲି ଆସୁଛି ନା ପୁରାଣ ଚାଲି ଆସୁଛି କିନ୍ତୁ ତମକୁ ମନେ ରଖିବାକୁ ପଡିବ ଏ ସବୁ ହଉଛି ନବ ଇତିହାସବାଦୀ ସାହିତ୍ୟ କୃତି ଅର୍ଥାତ୍ ଏଠି ତମର ସାହିତ୍ୟ ଆଉ ଇତିହାସ ଏକ ଆଉ ଅଭିନ୍ନ ତେଣୁ ତମେ ଯଦି ଇତିହାସ ଅର୍ଥରେ ନବ ଇତିହାସବାଦକୁ ବୁଝିବ ତାହେଲେ ଅସୁବିଧା ହବ ତେଣୁ ନବ ଇତିହାସବାଦ କହିଲେ ଯେକୌଣସି କୃତିକୁ ସେ ଇତିହାସ କୈନ୍ଦ୍ରିକ ସାହିତ୍ୟ କୃତି ହେଇପାରେ ପୁରାଣ କୈନ୍ଦ୍ରିକ ସାହିତ୍ୟ କୃତି ହେଇପାରେ ବା ତମର କିମ୍ବଦନ୍ତୀ କୈନ୍ଦ୍ରିକ ସାହିତ୍ୟ କୃତି ହେଇପାରେ ବା ଜନଶ୍ରୁତି କୈନ୍ଦ୍ରିକ ସାହିତ୍ୟ କୃତି ହେଇପାରେ ବା ଏମିତିକି ରେବତୀ ହେଇପାରେ ଗୋଟେ କାଳ୍ପନିକ କଥାବସ୍ତୁ କୈନ୍ଦ୍ରିକ ସାହିତ୍ୟ କୃତି ହେଇପାରେ ରେବତୀକୁ ନେଇକି କେତେ ରେବତୀ ଲେଖା ହେଇଛି ଆମ ଓଡ଼ିଆରେ କେତେ ରେବତୀ ଲେଖା ହେଲା ତ ତାହେଲେ ଏଇ ଯୋଉ ବ୍ୟବସ୍ଥା ବା ଏଇ ଯୋଉ ଆମେ ମାନେ ତାକୁ କ'ଣ କରାହଉଛି ସବୁବେଳେ ରେବତୀ ଧର 2015ରେ ଯୋଉ ରେବତୀ ଲେଖାଯାଉଛି 2010ରେ ଯୋଉ ରେବତୀ ଲେଖା ହେଇଥିଲା ତାକୁ ସେ ଭିନ୍ନ ତେଣୁ ଆମେ କ'ଣ କରୁଛେ 2010ରେ ଯୋଉ ରେବତୀ ସେ 2015 ବେଳକୁ ପରିବର୍ତ୍ତିତ ହେଇଯାଉଛି ଏମିତି ହେଇ ହେଇ ଆମେ ମୂଳ ରେବତୀ ପାଖରେ ଯାଇ ପଡିବା ପହଞ୍ଚିବା 1898ରେ ତେଣୁ 1898ରୁ ଯଦି ଆମେ ନଉ 2019 ପର୍ଯ୍ୟନ୍ତ ରେବତୀ ତା ଭିତରେ ଯେତେ ରେବତୀ ଲେଖା ହେଇଛି 60, 70, 80, 90 ଯେତେ ହେଇପାରେ ଆମେ ଦେଖୁଛି ସବୁ ଗୁଡାକ ସେଇ ସେଇ ସମୟକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଠି ରେବତୀ ହେଇଯାଇଛି ଗୋଟେ ଚେତନା ଗୋଟେ ସ୍ପିରିଟ ବା ଗୋଟେ କନସିୟସନେସ ସେଠି ରେବତୀ ସେଇ 1898 ମସିହାର ସେଇ ଶ୍ୟାମବନ୍ଧୁ ମହାନ୍ତିର ଝିଅ ନୁହେଁ କି ବାସୁଦେବର ପ୍ରେମିକା ନୁହେଁ ସିଏ ଆସିଯାଉଛି କୋଉଠି ନକ୍ସାଲିଷ୍ଟ ହେଇଯାଉଛି କୋଉଠି ମହାନଗରୀରେ ରେବତୀ ହେଇଯାଉଛି ମାନେ ଏମିତି ମୁଁ ଆଉ ସେଆଡ଼କୁ ଯାଉନି ସେ ତମେ ସେ ଗପ ଗୁଡାକ ପଢିଦବ ତ ଆମେ ଦେଖୁଛୁ ଏଇଟାକୁ କିନ୍ତୁ ଆମେ ନବ ଇତିହାସବାଦ ଦୃଷ୍ଟିରୁ ଆଲୋଚନା କରିପାରିବା ବା ପଠନ କରିପାରିବା ବା ଚିନ୍ତନ କରିପାରିବା ଅର୍ଥାତ୍ ଆମେ ଦେଖୁଛେ ଯେ ସାହିତ୍ୟ କୃତିରେ ଯୋଉ ଅତୀତକୁ ଆଣିକି ତାକୁ ଯୋଉ ବର୍ତ୍ତମାନ ପ୍ରେକ୍ଷାପଟରେ ଯୋଉ ସ୍ଥାପନ କରାଯାଉଛି ତାକୁ
ତାକୁ ଆମେ ନବ ଇତିହାସବାଦୀ ଯୋଉ ସାହିତ୍ୟ କୃତି ବା ତାକୁ ଯଦି ଆଲୋଚନା କରିବା ତାହେଲେ ସେଟାକୁ ନବ ଇତିହାସବାଦୀ ଆଲୋଚନା କହିପାରିବା, ପଢିଲେ ତାକୁ ନବ ଇତିହାସବାଦୀ ପଠନ କହିପାରିବା। ଏବଂ ଏଠି ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ସବୁଠୁ ବଡ଼ ଜିନିଷ ହେଲା ୟାକୁ କିନ୍ତୁ କଣ୍ଟେମ୍ପୋରାରି ରେଲିଭାନ୍ସ ବା ବର୍ତ୍ତମାନିକ ପ୍ରାସଙ୍ଗିକତା ପ୍ରେକ୍ଷାପଟରେ ତାକୁ ଏହାକୁ ଉପସ୍ଥାପନ କରାଯାଉଛି। ଧର ମୁଁ ତମକୁ ଯଦି ବର୍ତ୍ତମାନ ଗୋଟେ କବିତା ତମକୁ ମୁଁ ଶୁଣେଇବି, ସେ ଜାରାସବର ସଙ୍ଗୀତର ଯଦି ମୁଁ ତମକୁ ଶୁଣାଏ କବିତାଟା, ଦେଖ ଟିକେ ଖାଲି ମୁଁ ପଢି ଦଉଛି ତମକୁ, ନହେଲେ ଜାଣିପାରିବନି। ଜାରାସବରର ସଙ୍ଗୀତ ତମେ ସବୁ ଜାଣିଛ, ସୀତାକାନ୍ତ ମହାପାତ୍ରଙ୍କର। ଧନୁ ଓ ତୁଣୀର ଆକାଶର ନୀଳ ଧନୁ ମୋ ମନର ତୀର, କଣ ଭବିଷ୍ୟତର ଡବ ଡବ ଆଖି ଦିଟା। ତାରାସବର ନିଜେ କହୁଛି, କଣ ଭବିଷ୍ୟତର ଡବ ଡବ ଆଖି ଦିଟା, ତାଡ଼ି ଦିଏ ରହେ ଖାଲି ସମୟର ଚେତାବୁଡ଼ା କିଲିବିଲି ଗହିରି ଅନ୍ଧାର। ଇଏ କଣ ଛଳନାର ବ୍ରତ ଉଦ୍ଯାପନ ପ୍ରଭ, ଇଏ କଣ ଛଳନାର ବ୍ରତ ଉଦ୍ଯାପନ ପ୍ରଭ, ଗୋପରୁ ଦ୍ୱାରକା ଯାତ୍ରା ସାମ୍ବ ନାରୀ ବେଶ, ଆଉ ଚେତବଣ ପରେ ତୋ ମନର ଅନ୍ତିମ ଉଚ୍ଛ୍ୱାସ। ସବୁ ଖାଲି ମିଛ ଲାଗେ ସବୁ ପ୍ରତାରଣା, ଟିକି ମଣିଷ ସାଥିରେ ଲୁଚକାଳି ଖେଳୁଛି ନା, ଏଇ ଶୁଭେ ଆକାଶେ ତୋ ଛିପା ଛିପା ହସ। ଟିକି ମଣିଷ ମାନେ ଚାରାସବର ନିଜକୁ ଟିକି ମଣିଷ କହୁଛି, ଗୋଟେ ଦଳିତ ଚେତନାର ପ୍ରତିନିଧି ସିଏ। ତୋର ଯଦି ଜନ୍ମ ନାହିଁ ମୃତ୍ୟୁ ନାହିଁ ଇତିହାସ ବାହାରେ ତୋ ସ୍ଥିତି, ତୋ ଲାଗି କାନ୍ଦୁଛି କିଆଁ ଯମୁନାର ନେଳି ପାଣି, କଦମ୍ବର ଛରା ଫୁଲ ଗୋବର୍ଦ୍ଧନ ଗିରି ବଇଁଶୀର ଶୂନ୍ୟତାନ କୁହୁରି କୁହୁରି। ମାନେ ଯୋଉଟା ଶ୍ରୀକୃଷ୍ଣ ସବୁବେଳେ କହିଛନ୍ତି, ମୋର ଜନ୍ମ ନାହିଁ ମୃତ୍ୟୁ ନାହିଁ ଇତିହାସ ବାହାରେ ମୋର ସ୍ଥିତି, ତାକୁ ଜାରାସବର ଚ୍ୟାଲେଞ୍ଜ କରୁଛି। ମାନେ ବର୍ତ୍ତମାନ ପ୍ରେକ୍ଷାପଟରେ ଗୋଟେ ଦଳିତ ଯୁବକ ଏ ଚ୍ୟାଲେଞ୍ଜ କରିବ, ପ୍ରତିପତ୍ତିଶାଳୀ ମଣିଷକୁ ଚ୍ୟାଲେଞ୍ଜ କରିବ, ସେ ଯିଏ ବି ହଉ, କୃଷ୍ଣ ହେଇପାରନ୍ତି ବା ସେ ପ୍ରାଇମ ମିନିଷ୍ଟର ହେଇପାରେ ବା ସେ ରାଷ୍ଟ୍ରପତି ହେଇପାରେ ବା ଟ୍ରମ୍ପ ହେଇପାରେ, ଯିଏ ବି ହେଇପାରେ, ତାକୁ ସେ ଚ୍ୟାଲେଞ୍ଜ କରିବ। ମାନେ ଏଇଭଳି ଚ୍ୟାଲେଞ୍ଜ ଟି କରିବ ସେ, ଦେବକୀ ଓ ବସୁଦେବ ଆଖି କିଆଁ ଜଳେ, ଈଷତ୍ ପିଙ୍ଗଳ ଆଖି ଢାଡ଼ି ଦିଏ ମୋର ଦେହ, ମୋ ମନ ଆତ୍ମାର ବିଭୂତି ଧୂସର ଅତୀତ ଭାସେ, ଗାଉଁଳିଆ ଜହ୍ନରାତି ପରି କେତେ ଗୋପାଙ୍ଗନା ଆଖି ଲୁହେ ଦେଇ ଭରି। ତାପରେ ମନେ ପଡ଼େ ଛଳନାର ଅଭିଷେକ ରାସଲୀଳା ଯମୁନା କୁଳିନେ, ହଜାଇ ପାଇବା ଆଉ ପୁଣି ହଜାଇବା ଆମ ଟିକି ଜୀବନରେ, ପୁଣି ଆମ ଟିକି ଜୀବନରେ କଥା ଆସିଲା, ଆମ ଟିକି ଜୀବନରେ ସ୍ନେହ ପରି ପ୍ରତ୍ୟୟର ପରି, ସବୁ ତ ଛଳନା ପ୍ରଭୁ ସବୁ ମିଛ ଆକାଶ ପୃଥିବୀ, ଆମକୁ ଭଣ୍ଡିଛୁ ଖାଲି ଯୁଗେ ଯୁଗେ, ଆମକୁ ଭଣ୍ଡିଛୁ ଖାଲି ଯୁଗେ ଯୁଗେ, ଏଡ଼େ ଭଣ୍ଡ ମିଛୁଆ ତୁ ସତେ, ତୁ ଅଛୁ ରଥ ଉପରେ ତୁ ବି ପୁଣି ପାଣି ତଳେ ତଳେ, ଅକ୍ରୂରର ମତିଭ୍ରମ ହେଲା ଯଦି ଛାର ଏ ଶବର କହ କି ବୁଝିବ ତତେ, ହୁଏତ ତୁ ଆସିବୁ ଲେଉଟି ମଳିନ ଏ ଧରା ବୁକେ ନୂଆ ଛଳନାରେ। ମନେ ଥିବ ଅଭିଶପ୍ତ ଜାରା କଥା, ବିକଟାଳ ଦେହଟାଏ ଦନ୍ଥଡା ପାହାଡ଼, ଧିମା ଧିମା ଆଖି ଦିଟା ସତେ ନିଆଁ ଗାଡ଼, ଶବରର ବର୍ବରତା ଧନୁ ଓ ତୁନିର, ତେଣୁ ଆକାଶର ନୀଳ ଧନୁ ମୋ ମନର ତୀର। ସେ କହୁଛନ୍ତି ଆରମ୍ଭରେ ଦେଖ, ଆକାଶର ନୀଳ ଧନୁ ମାନେ ଜାରାସବର ଗୋଟେ ମଣିଷ, ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କ ଯୋଉ ପୁତନାରେ ପୁତନା ଗୋଟେ ମଣିଷ, ସେ ଦଳିତ ହେଇକି ଗୋଟେ ମାନେ ଗୋଟେ ନେଗ୍ଲେକ୍ଟେଡ ଗୋଟେ ଅବହେଳିତ ହେଇକି କେମିତି ସେ ରହିବ, ତେଣୁ ସେ ଦଳିତ ଚାରା ମନରେ ବି ଚାରାର ଯୋଉ ଆକାଶର ନୀଳ ଧନୁ ସେ ଆକାଶ ଭଳି ତା ଜୀବନ, ସେ ଗୋଟେ ମୋ ମନର ତାର ଗୋଟେ ମନର ତୀର ଅଛି ଏବଂ ଆକାଶଟା ହେଉଛି ତା ପାଇଁ ଗୋଟେ ଧନୁ ସଦୃଶ। ତେଣୁ ଏଇ ଯୋଉ ଧନୁ ତୁଳି ତୁଣୀର ଧରିକି ଶବର ଚାଲିଛି କାନ୍ଧରେ, କିନ୍ତୁ ତା ଜୀବନ ମଧ୍ୟ ଆକାଶର ଧନୁ ପରି ବ୍ୟାପକ, ଆଉ ତା ମନ ମଧ୍ୟ ତୀର ଭଳି କୋଉଠି ନା କୋଉଠି ସେ ବିଦ୍ଧ ହେଇଯାଇପାରେ, କିନ୍ତୁ ସେ ବିଦ୍ଧ ହେଇପାରିବ ନାହିଁ କାହିଁକି ନା ସେ ଦଳିତ କୂଳରେ ଜନ୍ମ ହେଇଛି, ତେଣୁ ସେ ସବୁଦିନ ଅବହେଳିତ ହେଇକି ରହିବ। ତେଣୁ ଏଇ ଅବହେଳିତ ଜୀବନକୁ ଏଠି ଚାରା ବିରୋଧ କରୁଛି, ହୁଏତ ସେ କ୍ୱେଶ୍ଚନ୍ କରୁଛି ଅଥରିଟି, ମାନେ ମହାଭାରତର ସର୍ବଶ୍ରେଷ୍ଠ ଅଥରିଟି ହଉଛନ୍ତି ଶ୍ରୀକୃଷ୍ଣ, ତାଙ୍କୁ ସେ ପ୍ରଶ୍ନ କରୁଛି, ହୁଏତ ଜାଣିବୁ ସବୁ ଦେଖିବୁ ମୋ ନୂଆ ରୂପ ଚିହ୍ନିବୁ ମୋ ପୁରୁଣା ଆତ୍ମାକୁ, ହୁଏତ ଏ ଦ୍ୱାପରରେ ତ୍ରେଟା ଯୁଗ ଦେଖୁଛୁ ତୁ, ଚାରାଠାରେ ଦେଖୁଅଛୁ କିସ୍କିନ୍ଧା ବାଳିକୁ,
ସବୁ ଯୁଗରେ ଛଳନା କରିଛନ୍ତି ଭଗବାନ, ବାଲିକୁ ବି ଛଳନା କରିକି ହତ୍ୟା କରିଥିଲେ ସବୁ ଯୁଗରେ। ମୁଁ କିନ୍ତୁ ତ ଜାଣିନାହିଁ, ଜାଣିବିନି ତୋର ନୂଆ ରୂପ, ଚିହ୍ନିବିନି ନୂଆ ଦେହେ, ଅତୀତର ତନୁ ତୋର ମେଘର ବରଣ, ମୃଗ ଆଖି କରୁଣା ପୂରିତ, ତଥାପିର କୌସ୍ତୁଭ ମଣି କଅଁଳିଆ ପତ୍ର ପରି ତପାଦ ଦୁଇଟି, ଯେଉଁଥିରେ ଲାଖିଗଲା ହତଭାଗ୍ୟ ଯାରାର ଏତିର, ଜାଣିବିନି ପାରିବିନି ଚିହ୍ନି। ସରିଗଲା କବିତା। ସବୁ ତ ଦେଖୁଛୁ ତୁଇ ବର୍ତ୍ତମାନ ଭୂତ ଭବିଷ୍ୟ, ସବୁ ତ ଜାଣୁଛୁ ତୁଇ ଜୀବନ ଓ ମରଣ ରହସ୍ୟ, ଆମ ପାଇଁ ଖାଲି ଦେଉ ବିସ୍ମିତର ଅବୁଝା ଅନ୍ଧାର। ତେଣୁ ଦଳିତଙ୍କ ପାଇଁ ସବୁବେଳେ ବିସ୍ମୃତିର ଅବୁଝା ଅନ୍ଧାର ସବୁବେଳେ ଥୁଆ ହେଇକି ଥାଏ, ଛଳନାର ଯେତେ ମାୟାଜାଲ। ନଚିକେତା ପରି ମୁଇଁ ଜାଣିବାକୁ ମାଗୁ ନାହିଁ ଜୀବନ ଓ ମରଣର ରହସ୍ୟ ଅମୋଘ, କୁରୁକ୍ଷେତ୍ରେ ଅର୍ଜୁନର ବିଷାଦ ଖଣ୍ଡନ ବାଣୀ, ଜ୍ଞାନ କର୍ମ ଆଉ ଭକ୍ତି ଯୋଗ, ହେ କପଟି ହେ ନିଷ୍ଠୁର, ହେ ଶିବ ସୁନ୍ଦର, ଲୋଡ଼ା ନାହିଁ ଦେଖିବାକୁ ବିଶ୍ୱରୂପତର, ଯେଉଁଥିରେ ଜଳେ ସବୁ ଗ୍ରହ ତାରା, ଇନ୍ଦ୍ରଚନ୍ଦ୍ର ନିହାରିକା ସୂର୍ଯ୍ୟ ବୈଶ୍ୱାନର, ମାଗୁନି ମୁଁ ଜ୍ଞାନ ତୋର, ମାଗୁନି ମୁଁ ଅସୀମ ତୋର ସ୍ମୃତି, ହେ ମାୟାବୀ ବିଶ୍ୱରୂପ ଖାଲି ମୋର ଏତିକି ମିନତି, ଯୁଗେ ଯୁଗେ ତୀର ମୋର ଦେଉ ତତେ, ତୋ ଦେହରୁ ତୋ ଆପଣା ଛଳନାରୁ ତତେଇ ମୁକତି, ଯୁଗେ ଯୁଗେ କାନ୍ଦେ ମୁଇଁ କଇଁ କଇଁ, ଦନ୍ଥଡ଼ା ମୋ ବକ୍ଷେ ବକ୍ଷେ ଥାପି, କଅଁଳ ଛନ ଛନ ଏ ଜାମୁକୋଳି ରଙ୍ଗଲିପା ତପାତ ଦିଉଟି। ତ ଇଏ ଯୋଉ ଜାରାସପର ଏଠି ପ୍ରକୃତରେ ଗୋଟେ ସିମ୍ବଲ, ଗୋଟେ ପ୍ରତୀକ, ଶ୍ରୀକୃଷ୍ଣ ବି ଏଠି ହଉଛନ୍ତି ସିମ୍ବଲ। ଆଉ ଯୋଉ ସବୁ ମାୟା ଗୁଡାକ କଥା କୁହାଗଲା ସିଏ ବି ସବୁ ହଉଛି ସିମ୍ବଲ। ତେଣୁ ଏଠି ଜାରାସପର ଏଇଟା ଚ୍ୟାଲେଞ୍ଜ କରୁଛି, ଗୋଟେ ଦଳିତ ମଣିଷ ଏଠି ଚ୍ୟାଲେଞ୍ଜ କରୁଛି ଗୋଟେ ପ୍ରତିପତ୍ତିଶାଳୀ ମଣିଷକୁ ବା ଗୋଟେ ଅଥରିଟିକୁ। କଣ ନା, ତୁ ଛଳନା କାହିଁକି କରୁଛୁ, ସବୁ ଯୁଗରେ ଛଳନା କାହିଁକି କରୁଛୁ? ତ ଏଇ ଯୋଉ ପରିବର୍ତ୍ତନଟି ଆମେ ଲକ୍ଷ୍ୟ କରୁଛେ ଦାରାସଗରର ସଙ୍ଗୀତରେ, ଯୋଉଟା ମୂଳ ମାନେ ଭାଗବତ ହଉ ବା ମହାଭାରତରେ ଯୋଉ କଥାଟି ଅଛି, ଆମେ ଦେଖୁଛେ ସେଇଟାର ଗୋଟେ ପରିବର୍ତ୍ତିତ ବା ଗୋଟେ ପୁନର୍ନବାୟନ ବା ଗୋଟେ ଡିକନଷ୍ଟ୍ରକ୍ଟେଡ ଗୋଟେ ରୂପ ବା ଗୋଟେ ଯୋଉ ବକ୍ତବ୍ୟ ଏଇ କବିତାରେ ରହିଛି। ଏବଂ ଏଇଭଳି କବିତାକୁ ନବ ଇତିହାସବାଦୀ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିପାରିବା। ବର୍ତ୍ତମାନ ଆମେ ଆସିବା ଆଉ କିଛି ପଏଣ୍ଟ ପାଖକୁ। ତ ସବୁଠୁ ବଡ ଜିନିଷ ଯୋଉଟା ଅଛି ନବ ଇତିହାସବାଦରେ, ଯୋଉଟା ବାରମ୍ବାର କୁହାହେଇଛି, ନବ ଇତିହାସବାଦ ମୁଁ କହିଥିଲି ଯେ ଏଟା ମାର୍କ୍ସଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି ନବ ଇତିହାସବାଦୀ ସମାଲୋଚକ ମାନେ। ତା ସହିତ ଆମେ ଦେଖୁଛୁ ଯେ ନବ ଇତିହାସବାଦ ଯୋଉ ଗ୍ରୀନବ୍ଲାଟଙ୍କର ଯୋଉ ସାହିତ୍ୟ ସମାଲୋଚନା ଭିତ୍ତିରେ ଏଇ ତତ୍ତ୍ୱ ନିର୍ମିତ ହେଇଥିଲା ବା ପ୍ରସ୍ତୁତ ହେଇଥିଲା, ଆଉ ଯୋଉ ମିସେଲ ଫୁକୋଙ୍କର ଯୋଉ ଦର୍ଶନ, ଯୋଉ ବିଶେଷ କରି ପାୱାର ଷ୍ଟ୍ରକ୍ଚର ଯୋଉଟାକୁ ଆମେ କହୁଛୁ, ତ କ୍ଷମତା ସଂରଚନା ତତ୍ତ୍ୱ ଦ୍ୱାରା ଏଟା ପ୍ରଭାବିତ ହେଇଛି। ଆଉ ଆମେ ସବୁ ଜାଣିଛୁ ଯେ ମୁଁ ଟିକେ ଫୁକୋଙ୍କ ବିଷୟରେ କହେ, କେମିତି ସେ କ୍ଷମତା ସଂରଚନାର କଥା କୁହାଯାଉଛି। ଫୁକୋ କହୁଛନ୍ତି ଯେ ହ୍ୱେର ଦେୟାର ଇଜ ପାୱାର ଦେୟାର ଇଜ ରେଜିଷ୍ଟାନ୍ସ, ଅର୍ଥାତ୍ କ୍ଷମତା ଯେଉଁଠି ଅଛି ସେଇଠି ପ୍ରତିରୋଧ ବା ବାଧା ଅଛି। ତେଣୁ ଯଦି ଶ୍ରୀକୃଷ୍ଣ କ୍ଷମତାର ସର୍ବୋତ୍ତମ ପ୍ରତିନିଧି ହୁଅନ୍ତି, ତାହେଲେ ସେ କ୍ଷମତା ରୂପକ ବିରାଟ ଗୋଟେ ଦୀପ ତଳେ ଏ ଚାରା ଅନ୍ଧାର ହେଇଯିବ, ଚାରା ଅନ୍ଧକାର ଛନ୍ନ ଜୀବନ ବଞ୍ଚିବ। ଆମର ଯୋଉ ଯେତେ ସବୁ ରଥୀ ମହାରଥୀ କଣ ହେଲା, ସମସ୍ତଙ୍କର ଅବସ୍ଥା ସେଇଆ ହେଲା, କର୍ଣ୍ଣ ମଧ୍ୟ ସେହିଭଳି ଜୀବନ ବଞ୍ଚିଲେ, କେହି ତାଙ୍କ ନିଜ ପ୍ରତିଭାର ଉପଯୁକ୍ତ ବିକାଶ କରିପାରିଲେ ନାହିଁ, ସମସ୍ତଙ୍କର ମୃତ୍ୟୁ ଘଟିଲା, ଅପମୃତ୍ୟୁ ଘଟିଲା। ତେଣୁ ଏଇଟା କହିବାର କଥା ହଉଛି ମହାଭାରତରେ ଯୋଉ କଥା କୁହାଯାଇଛି ସେ କଥା ଅଲଗା, ତାକୁ ଆଣିକି କିନ୍ତୁ ଆମର ଲେଖକମାନେ ବା ନାଟ୍ୟକାର ମାନେ ଏଇଭଳି ଭାବରେ ଉପସ୍ଥାପନ କରୁଛନ୍ତି। ତେଣୁ ସେ ଦେଖାଉଛନ୍ତି ଯେ ସବୁ ପଶ୍ଚାତରେ ଭୁକ ଯୋଉ କହୁଛନ୍ତି ଯେ ସବୁକିଛି ଯୋଉ ଆମ ଘଟୁଛି ଯୋଉ ଆମ ବ୍ୟବସ୍ଥାରେ ବା ଆମ ସାମାଜିକ ପ୍ରେକ୍ଷାପଟରେ ସବୁ ଜାଗାରେ ସବୁ ସାମାଜିକ ସମ୍ପର୍କ ମଧ୍ୟରେ କ୍ଷମତା ସଂରଚନା କାର୍ଯ୍ୟ କରୁଛି, ଆଉ କ୍ଷମତାର ବହୁଳ ପ୍ରୟୋଗ ମଧ୍ୟ ହଉଛି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ। ଏବଂ ସେଇ ଅନୁଷ୍ଠାନ ମଧ୍ୟରେ ଜେଲଖାନା ଅଛି, ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ ଅଛି, ଚିକିତ୍ସାଳୟ ଅଛି, ସୈନ୍ୟବାହିନୀ ପ୍ରଭୃତି ମଧ୍ୟ ରହିଛି। ତେଣୁ ଫୁକ ଯୋଉ କହୁଛନ୍ତି ଯେ ଯୋଉ ଷ୍ଟେଟ ଆଇଡିଓଲୋଜିକାଲ ଆପାରେଟସ୍ ଆଉ ଷ୍ଟେଟ ରିପ୍ରେସିଭ ଷ୍ଟ୍ରକ୍ଚର, ତ ଏଇ ଯୋଉ ଷ୍ଟେଟ ଆଇଡିଓଲୋଜିକାଲ ଆପାରେଟସ୍ ଭିତରେ ଏଗୁଡାକ ଯାଉଛି।
ସେ କହୁଛନ୍ତି ଯେ ଯୋଉ ବିଭିନ୍ନ ଅନୁଷ୍ଠାନ ଗୁଡିକ ଦ୍ୱାରା ମାନେ ଯେମିତିକି ଚିକିତ୍ସାଳୟ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଏସବୁ ଦ୍ୱାରା ମଧ୍ୟ ଗୋଟେ ବ୍ୟକ୍ତିକୁ ବ୍ୟକ୍ତି ବ୍ୟକ୍ତିକୁ ବା ଗୋଟେ ବ୍ୟକ୍ତିର ଯୋଉ ମୁକୁଳାପଣକୁ ସେଠି କ'ଣ କରାଯାଉଛି ନା ତା ମୁକୁଳାପଣ ଉପରେ ଅତ୍ୟାଚାର କରାଯାଉଛି, ତାକୁ ଗୋଟେ ଧରାବନ୍ଧା ବ୍ୟବସ୍ଥା ଭିତରେ ସେ ପଢୁଛି, ସାର୍ଟିଫିକେଟ ପାଉଛି, ସେ ଜୀବନ କ'ଣ ଜାଣିପାରୁନି। ତେଣୁ ସେ କହୁଛନ୍ତି ଯେ ଏଇ ଯୋଉ ମହାବିଦ୍ୟାଳୟ ଯୋଉ ଶିକ୍ଷା ବ୍ୟବସ୍ଥା, ବିଶ୍ୱବିଦ୍ୟାଳୟ ଯୋଉ ଶିକ୍ଷା ବ୍ୟବସ୍ଥା ବା ମନ୍ଦିର ବା ଚର୍ଚ୍ଚ ଏସବୁରେ ହଉଛି କ'ଣ ନା ୟା ପଶ୍ଚାତରେ ମଧ୍ୟ ଗୋଟେ ପ୍ରତିପତ୍ତିଶାଳୀ ବା ତାକୁ ହେଜିମୋନିକ ଗୋଷ୍ଠୀ ବୋଲି କହୁଛନ୍ତି ଗ୍ରାମ୍ସକି। ତ ସେ ଯୋଉ ହେଜିମୋନିକ ଗୋଷ୍ଠୀ ବା ପ୍ରତିପତ୍ତିଶାଳୀ ଗୋଷ୍ଠୀ ତାର ପାୱାର କାମ କରୁଛି ଏବଂ ତା ପାୱାର ଦ୍ୱାରା ଏମିତି ଭାବରେ ଗ୍ରସ୍ତ ହଉଛି ସାଧାରଣ ମଣିଷ, ସାଧାରଣ ମଣିଷ ଭିତରେ ଯୋଉ ସମ୍ଭାବନା ରହିଛି ସେ ସମ୍ଭାବନା ଆସିପାରୁନି, ସମ୍ମୁଖକୁ ଆସିପାରୁନି। ଆଉ କ'ଣ ହଉଛି ନା ଯଦି କେହି ବିରୋଧ କଲା ତାହେଲେ ତାକୁ କ'ଣ କରାଯାଉଛି ଷ୍ଟେଟ ରିପ୍ରେସିଭ ଷ୍ଟ୍ରକ୍ଚର ଦ୍ୱାରା ତାକୁ ଦମନ କରାଯାଉଛି। ତେଣୁ ଯୋଉ ଦମନମୂଳକ ବ୍ୟବସ୍ଥା, ଯୋଉ ଦମନମୂଳକ ବ୍ୟବସ୍ଥାରେ ପୋଲିସ ବ୍ୟବସ୍ଥା ଅଛି, ସୈନ୍ୟ ବାହିନୀ ଅଛି, ଆର୍ମି ମାନେ ତିନି ପ୍ରକାର ସୈନ୍ୟ ବାହିନୀ ଅଛନ୍ତି, ତାପରେ ପ୍ରତିରକ୍ଷା ବାହିନୀ ରହୁଛି, ଏସବୁ ହଉଛି ସେଇ ଯୋଉ ଷ୍ଟେଟ ରିପ୍ରେସିଭ ଷ୍ଟ୍ରକ୍ଚରରେ ଯାଉଛି। ତ ଏଇଠି କହିବା ପାଇଁ ମାନେ ମାନେ ଏଇଠି ମୋ କହିବାର କାରଣ ହଉଛି ଯେ ଫୁକ ଏଇ ଯୋଉ କ୍ଷମତା ଏବଂ ଜ୍ଞାନ ମଧ୍ୟରେ ଯୋଉ ପାରସ୍ପରିକ ସମ୍ପୃକ୍ତି ଯୋଉ ରହିଛି ତାକୁ କେମିତି ସାମାଜିକ ଅନୁଷ୍ଠାନ ମଧ୍ୟରେ ସମାଜକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ମାର୍ଗ ନିର୍ଦ୍ଦେଶ କରାଯାଇଛି ସେ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଏବଂ ସେ ଯୋଉ ସେ କହୁଛନ୍ତି ଯେ ଆଧୁନିକ ସମାଜ ହଉଛି ଗୋଟେ ବନ୍ଦୀଶାଳା ଭଳିଆ କହୁଛନ୍ତି, ଆଉ ସବୁ ଏଠି ସମ୍ପର୍କ ଗୁଡାକ କିନ୍ତୁ କ୍ଷମତା ଜନିତ ସମ୍ପର୍କ, ତା ପଶ୍ଚାତରେ କ୍ଷମତା କିନ୍ତୁ କାର୍ଯ୍ୟ କରୁଛି। ତ ଏଇ ଯୋଉ ବ୍ୟବସ୍ଥା, ଯୋଉ ବ୍ୟବସ୍ଥାରେ ପାୱାର ଇଜ୍ ଏଭ୍ରିହ୍ୱେୟାର ମାନେ ପାୱାର ସବୁ ଜାଗାରେ ଏବଂ କ୍ଷମତା ରାଜନୀତି ବା ପାୱାର ପଲିଟିକ୍ସ କାମ କରୁଛି ସବୁ ଜାଗାରେ। ତ ସେଇ କଥା ଏଠି କୁହାହଉଛି ଯେ ଏଇ କ୍ଷମତା ରାଜନୀତି କାହିଁକି ରହିଛି, କ'ଣ ପାଇଁ ରହିଛି, ଏହାଦ୍ୱାରା କାହିଁକି ଅତ୍ୟାଚାରିତ ହେଉଛନ୍ତି, ଏହାଦ୍ୱାରା କାହିଁକି ଅତ୍ୟାଚାରିତ ହେଉଛନ୍ତି ସାଧାରଣ ମଣିଷ ବା ଦଳିତ ସମ୍ପ୍ରଦାୟ, ତାକୁ ସମ୍ମୁଖୀକୃତ କରାଇବା ହଉଛି ନବ ଇତିହାସବାଦୀ ସମାଲୋଚକ ମାନଙ୍କର ମୁଖ୍ୟ ଲକ୍ଷ୍ୟ। ତାପରେ ଆମେ ଦେଖୁଛେ ଯେ ଏଇ ଯୋଉ ନବ ଇତିହାସବାଦୀ ସମାଲୋଚନା ବାଦରେ ବିଭିନ୍ନ ପ୍ରସଙ୍ଗ ରହୁଛି, ଆଉ ଯୋଉ ବିଶେଷ କରି ଯୋଉ ଆମର ଯୋଉ ସୋସିଆଲ କ୍ଲାସ ଷ୍ଟ୍ରଗଲ ବା ସାମାଜିକ ଶ୍ରେଣୀ ସଂଘର୍ଷ, ତାର ତା ପଶ୍ଚାତରେ ଥିବା କ୍ଷମତା ବା ଶ୍ରେଣୀ ଶ୍ରେଣୀ ମଧ୍ୟରେ ବା ଲିଙ୍ଗ ଲିଙ୍ଗ ମଧ୍ୟରେ ବା ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବା ଜାତି ଜାତି ମଧ୍ୟରେ ବା ଦେଶ ଦେଶ ମଧ୍ୟରେ ଯୋଉ ସଂଘର୍ଷ ହଉଛି ସେ ସଂଘର୍ଷକୁ ସମ୍ମୁଖୀକୃତ କରାଯାଉଛି ଏଇ ଯୋଉ ନବ ଇତିହାସବାଦୀ ସମାଲୋଚନା ଧାରା ମାଧ୍ୟମରେ। ତାପରେ କୁହାହଉଛି ଯେ ଯୋଉ କ୍ଷମତା, କ୍ଷମତା ହଉଛି ସାମାଜିକ ସମ୍ପର୍କର କେନ୍ଦ୍ର ବା ସେଣ୍ଟର, ଏବଂ ସେଇ ସେଇ କଥାଟିକୁ ବିଭିନ୍ନ ସାହିତ୍ୟ କୃତିରେ କେମିତି ପ୍ରଦର୍ଶିତ ହେଇଛି ବା ଅଭିବ୍ୟକ୍ତ ହେଇଛି ଏବଂ ଏହା କାହିଁକି ହେଲା, ଏଇ କ'ଣ କାହିଁକି କିପରି ର ମୂଳ ନିରୂପଣ କରିବା ହଉଛି ନବ ଇତିହାସବାଦୀ ସମାଲୋଚନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆମେ ଆମେ ଜାଣିଲୁ ଯେ ଏଇ ଯୋଉ ନବ ଇତିହାସବାଦୀ ସମାଲୋଚନା ଯୋଉଥିରେ ରାଜନୈତିକ ସାମାଜିକ ସ୍ଥିତିକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏଇ ଯୋଉ ରାଜନୈତିକ ସାମାଜିକ ସ୍ଥିତିକୁ ନେଇକି କେନ୍ଦ୍ର କରିକି ସାହିତ୍ୟ କୃତି ରଚନା କରାଯାଉଛି, ଆଉ ଇତିହାସକୁ ଅତୀତର ସେଇ ଯୋଉ ବିନ୍ଦୁରୁ ତାକୁ ଆଣିକି ବର୍ତ୍ତମାନ ବିନ୍ଦୁରେ ସ୍ଥାପନ କରାଯାଉଛି। ଏବଂ ଏଇଟାରେ ଗୋଟେ ସ୍ଲୋଗାନ ଆସୁଛି ରିଟର୍ନ ଟୁ ଦ ହିଷ୍ଟ୍ରି, ଅତୀତକୁ ଫେରିଚାଲ ବା ପାଷ୍ଟକୁ ଫେରିଚାଲ, ଏଇ କଥା କୁହାଯାଉଛି ଏଠି। ତେଣୁ ଆଗରୁ ଯୋଉ ସଂରଚନାବାଦୀ ପଠନ ଲିଖନ ବ୍ୟାଖ୍ୟାନ ଚିନ୍ତନ ମନନ ବିଶ୍ଳେଷଣ ଥିଲା, ତେଣୁ ଏଇ ଯୋଉ ନବ ଇତିହାସବାଦୀ ଲିଖନ ପଠନ ବ୍ୟାଖ୍ୟାନ ଚିନ୍ତନ ଚିନ୍ତନ ମନନ ଏ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ପ୍ରେକ୍ଷା ପଟକୁ ଭିତ୍ତି କରିକି ଆସୁଛି। ଏବଂ ବିଶେଷ କରି ଏଇ ଯୋଉ ଆଉ ଥରେ ତାକୁ ଟିକେ କହିଯାଉଛି, ଏଇ ଯୋଉ ସାହିତ୍ୟ ସମୀକ୍ଷାତ୍ମକ ଯୋଉ ଆନ୍ଦୋଳନ ନବ ଇତିହାସବାଦୀ ଆନ୍ଦୋଳନ 1970 ଆରମ୍ଭ ହୋଇକି 80 ମଧ୍ୟରେ ଏଟା ବିକଶିତ ହୋଇଛି, ଆଉ ତାର ମୁଖ୍ୟ ଲକ୍ଷ୍ୟ ଆଉ ଥରେ ଟିକେ ଟିକେ କହିଦେଉଛି ଯେ କ'ଣ ନା ବୌଦ୍ଧିକ ବା ବୁଦ୍ଧି ପ୍ରସୂତ ଇତିହାସକୁ ସାହିତ୍ୟ ମାଧ୍ୟମରେ
ବୁଝିବା ଏବଂ ସାହିତ୍ୟକୁ ସାଂସ୍କୃତିକ ପ୍ରାସଙ୍ଗିକତା ପରିପ୍ରେକ୍ଷୀରେ ବିଚାର କରିବା, ଇଏ ହେଉଛି ନବ ଇତିହାସବାଦର ଆଉ ଗୋଟେ ଆଉ ଗୋଟିଏ ଉଦ୍ଦେଶ୍ୟ। ତାପରେ ସେ ଆମର ଯୁଦ୍ଧ ହଉ, ସାଂସ୍କୃତିକ ପରମ୍ପରା ହଉ, ସାଂସ୍କୃତିକ ଚଳଣି ହଉ, ଏସବୁର ପ୍ରଭାବକୁ ମଧ୍ୟ ବିଚାରକୁ ନିଆଯାଉଛି। ଆଉ ପୀଡ଼ିତର ସ୍ୱରକୁ ଗୁରୁତ୍ୱ ଦିଆଯାଉଛି, ଯେ ପୀଡ଼ିତ, ଅବହେଳିତ, ନିଷ୍ପେଷିତ, ଦଳିତ ତାର ସ୍ୱରକୁ ଏଥିରେ ଗୁରୁତ୍ୱ ଦିଆଯାଉଛି। ଆଉ ସେମାନଙ୍କୁ ସେମାନଙ୍କ କଥା ଇତିହାସରେ କହିବା ପାଇଁ ସୁଯୋଗ ଦିଆଯାଉଛି। ଆଉ ସେମାନଙ୍କ ଶୈଳୀରେ କୌଣସି ଯୋଉ ଆଗରୁ ଯୋଉ ଶୈଳୀ ନିର୍ମିତ ହୋଇଛି ସେ ଶୈଳୀରେ ନୁହଁ। ଆଉ ବିଶେଷ କରି ଆମର ଯୋଉଟାକୁ କୁହାଯାଉଛି ଯୋଉ ପାୱାର ରିଲେସନ ବା ସମାଜର ଯୋଉ କ୍ଷମତା ସମ୍ପର୍କ, ସେ କ୍ଷମତା ସମ୍ପର୍କକୁ ଏଥିରେ ଚିହ୍ନଟ କରାଯାଉଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏବେ ଆସିବା ମୂଳ ଜିନିଷକୁ, ଯେ ଗୋଟେ ସାହିତ୍ୟ କୃତି, ଗୋଟେ ସାହିତ୍ୟ କୃତିରେ ବା ତାକୁ ଗୋଟେ ଟେକ୍ସଟ ବୋଲି ଆମେ ଯଦି କହିବା, ତ ସେ ଟେକ୍ସଟରେ ଯୋଉ କଣ୍ଟେକ୍ସ ସବୁ ଥାଏ, ବିଭିନ୍ନ ପ୍ରକାରର କଣ୍ଟେକ୍ସ ବା ପୂର୍ବାପର ପ୍ରାସଙ୍ଗିକତା, ସେଇ ପୂର୍ବାପର ପ୍ରାସଙ୍ଗିକତାକୁ ଭିତ୍ତି କରିକି ନବ ଇତିହାସବାଦୀ କଥା ବା ସମାଲୋଚନା ଗତିଶୀଳ ହେଉଛି। ତେଣୁ ମୋଟ ଉପରେ କହିଲେ ଯେ ଅତୀତରେ ଘଟି ଯାଇଥିବା କୌଣସି ଘଟଣା, ସେ କାଳ ଭିତ୍ତିକ ଘଟଣା ହେଇପାରେ, ପାତ୍ର ଭିତ୍ତିକ ବା ଚରିତ୍ର ଭିତ୍ତିକ ଘଟଣା ହେଇପାରେ, ବା କାଳ ଭିତ୍ତିକ ଘଟଣା ହେଇପାରେ, ତାକୁ ଆଣିକି ଆମେ ବର୍ତ୍ତମାନ ପ୍ରେକ୍ଷାପଟରେ ଆମେ ସ୍ଥାପନ କରୁଛେ। ଏବଂ ବର୍ତ୍ତମାନ ପ୍ରେକ୍ଷାପଟରେ ଯେତେବେଳେ ଆମେ ସ୍ଥାପନ କରୁଛେ, ଆମେ ସେ ଅତୀତରେ ଯେମିତି କୁହାହେଇଥିଲା ତା ବିଷୟରେ ସେ କଥା କହୁନେ। ଏଠି ଆମେ ବର୍ତ୍ତମାନ ସେଇ ଚରିତ୍ରଟି ବା ସେଇ ସମୟଟି ବା ସେଇ ସ୍ଥାନଟି ଯଦି ଏଇଠିକି ଆସନ୍ତା, ଆଉ ବର୍ତ୍ତମାନ ସେ ତାର ଏଇଠି ଯଦି ଆବିର୍ଭାବ ଘଟନ୍ତା, ତାହେଲେ ସେ କେମିତି କୁହନ୍ତା ବା କଣ କରନ୍ତା ବା କଣ କହନ୍ତା ବା କେମିତି ତାର ବିସ୍ତାରଣ ଘଟନ୍ତା। ତେଣୁ ସେଇ ତାକୁ ନେଇକି ନବ ଇତିହାସବାଦରେ ବର୍ତ୍ତମାନଙ୍କ ପ୍ରେକ୍ଷାପଟରେ ବିଚାର କରାଯାଉଛି। ଆଉ ଅତୀତକୁ ଆମେ ବର୍ତ୍ତମାନ ପ୍ରେକ୍ଷାପଟରେ ଆମେ ଡିଲ୍ କରୁଛେ ବା ବିଶ୍ଳେଷଣ କରୁଛେ ବା ଚିହ୍ନଟ କରୁଛେ। ବର୍ତ୍ତମାନ ହେଇଯାଇଛି, ସମୟ ହେଇଯାଇଛି, ମୁଁ ଏଇଠି ମୋର ଯୋଉ ଆଲୋଚନାକୁ ରଖୁଛି ଏଠି। ଆଉ ଯଦି ବର୍ତ୍ତମାନ କିଛି ପ୍ରଶ୍ନ କେହି ପିଲା ପଚାରିବ, ପଚାର, ମୁଁ ଯାହା ଉତ୍ତର ଦେବା କଥା ଦେବି। ଧନ୍ୟବାଦ। ଧନ୍ୟବାଦ ଭାଇ ପ୍ରଫେସର ରବୀନ୍ଦ୍ର କୁମାର ଦାସ, ଅତି ବିସ୍ତୃତ ଭାବରେ, ବିଶଦ ଭାବରେ, ପ୍ରାଞ୍ଜଳ ଭାବରେ ଏବଂ ବୁଝିପାରୁଥିବା ଭାଷାରେ ଆପଣ ନବ ଇତିହାସବାଦକୁ ଆମ ବିଦ୍ୟାର୍ଥୀମାନେ କୁ ବୁଝେଇଲେ। ଆମ ବିଦ୍ୟାର୍ଥୀମାନେ ପ୍ରାୟ ବୁଝିପାରିଛନ୍ତି, ସେମିତି ବିଶେଷ କିଛି ପ୍ରଶ୍ନ ନାହିଁ। ଆମେ ତଥାପି ଆଲୋଚନା କରିବା, ପିଲାମାନେ ପ୍ରଶ୍ନ ଆସିବ, ନିଶ୍ଚୟ ଆସିଲାଣି। ତେବେ ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତ୍ସ୍ନା ଦାସ। ଡକ୍ଟର ଜ୍ୟୋତ୍ସ୍ନା ଦାସ ଶୁଣିପାରୁଛନ୍ତି? ଡକ୍ଟର ରୁଦ୍ରାଣୀ ମହାନ୍ତି ଓ ଡକ୍ଟର ଜ୍ୟୋତ୍ସ୍ନା ଦାସ ଅଛନ୍ତି। ମୁଁ ଡକ୍ଟର ଜ୍ୟୋତ୍ସ୍ନା ଦାସକୁ ପ୍ରଥମେ କହିବି। ଡକ୍ଟର ଜ୍ୟୋତ୍ସ୍ନା ଦାସ ଶୁଣିପାରୁଛନ୍ତି? ଡକ୍ଟର ରୁଦ୍ରାଣୀ ମହାନ୍ତି, ଡକ୍ଟର ସୁନୀତି ଦେବତା, ହଁ ସାର୍, କୁହନ୍ତୁ କ'ଣ ଅଛି, କିଛି କହିବାର ଅଛି କୁହନ୍ତୁ ଆଗ, ତାପରେ ପିଲାମାନଙ୍କ ପାଖକୁ ଯିବା। ହଁ ସାର୍, ଆଜିର କ୍ଲାସଟା ତ ବହୁତ ବହୁତ ବଢିଆ ଲାଗିଲା ସାର୍। ମୁଁ ଶୁଣୁଥିଲି ଯେ ସମାଲୋଚନା ଆମ ଏଇ ସେମିଷ୍ଟରରେ ଯୋଉ ଆମ ବିଦ୍ୟାର୍ଥୀ ମାନଙ୍କର ଅଛି ସମାଲୋଚନା ଉପରେ, ସାର୍ ବହୁତ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ, ତ ବହୁତ ସୁନ୍ଦର ଲାଗିଲା। ସାର୍ଙ୍କର ବୁଝେଇବାଟା ବହୁତ ମାନେ ସରଳ ଓ ପ୍ରାଞ୍ଜଳ ଥିଲା, ସେଥିପାଇଁ ରବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ଆପଣଙ୍କୁ ବି ଧନ୍ୟବାଦ। ସମାଲୋଚନା, ଆମେ ଯେତେବେଳେ ଜଣକୁ କ୍ରିଟିସାଇଜ୍ କରୁଛୁ, ସମାଲୋଚନା କରୁଛୁ, ତ ସେଇ ସମାଲୋଚନା ଯେତେବେଳେ ଗୋଟେ ସାହିତ୍ୟ ସମାଲୋଚନା ହଉଛି, ସେଇ ସମୟରେ ଆମକୁ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡେ ଯେ ସେ ସମାଲୋଚନାଟି ଯେମିତି ଅତ୍ୟଧିକ, ଆମେ ଯେତେବେଳେ ଯେମିତି କାହାକୁ କହୁଛୁ ଯେ ନା ତୁ ବିଲକୁଲ ଜମାରୁ ଭଲ ରୋଷେଇ କରୁନାହୁଁ, ସିଧାସଳଖ ଭାବରେ କହୁଛୁ, ସେଇ ଜିନିଷକୁ ଆମେ ଯେତେବେଳେ ସାହିତ୍ୟ କ୍ଷେତ୍ରରେ ସମାଲୋଚନା କରୁଛୁ, ତାକୁ ବୁଲେଇକି କହୁଛୁ ଏଇଟା କଲେ ଏଇଥିରେ ହଳଦୀ ଟିକେ ବେଶୀ ହେଇଗଲା, ଲୁଣ ଟିକେ ବେଶୀ ହେଇଗଲା କି କଣ ହେଲା, ଆମେ ତାକୁ ବୁଲେଇକିରି କହୁଛୁ ସିଧାସଳଖ ଭାବରେ, ଏଇଟା ଭଲ ହେଇନାହିଁ, ଖରାପ ହେଇନାହିଁ ବୋଲିକିରି ଆମେ କହୁନାହୁଁ, ଯାହା ଯଦ୍ୱାରା କି ସେ ଯୋଉ ଯାହା ସାହିତ୍ୟ କୃତିକୁ ସମାଲୋଚନା କରାଯାଉଛି ସେ ଯେମିତି ବିଶେଷ ଭାବରେ ଆଘାତ ପାଇବେ ନାହିଁ, ଆଉ ଆମେ ଯୋଉ କଥାଟି କହୁଛୁ ତାହାର ଉଚିତ ମୂଲ୍ୟ ରହିବ, ତାର
ତାକୁ ଠିକ ଭାବରେ ସେ ଗ୍ରହଣ କରିପାରିବେ ସେଇ ଦୃଷ୍ଟିରୁ। କ'ଣ ପାଇଁ ନା ଗୋଟେ ସମାଲୋଚକ ହେବା ଏତେ ସହଜ ନୁହେଁ, ତାଙ୍କର ପାଣ୍ଡିତ୍ୟ ଥିବା କଥା, ସେ ଅତ୍ୟଧିକ ପରିମାଣରେ ପୁସ୍ତକ ପଠନ କରିଥିବା କଥା, କାହିଁକି ନା ବହୁତ ଗୁଡ଼ାଏ ପୁସ୍ତକ ପଠନ କଲେ ଯାଇ ଗୋଟିଏ ପୁସ୍ତକ କିମ୍ବା ଗୋଟିଏ କୌଣସି ଗୋଟେ ସାହିତ୍ୟ କୃତିର ସମାଲୋଚନା କରାଯାଇପାରେ। ତ ସମାଲୋଚନାତ୍ମକ ଏଇ ଯୋଉ ଶ୍ରେଣୀଗୃହଟି ବହୁତ ବଢିଆ ଲାଗିଲା ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ, ଆଉ କିରୋଜ ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଡକ୍ଟର ଦେବତା। ଡକ୍ଟର ଜ୍ୟୋତ୍ସ୍ନା ଦାସ ଶୁଣିପାରୁଛନ୍ତି? ଡକ୍ଟର ଜ୍ୟୋତ୍ସ୍ନା ଦାସ, ନା ସେ ବୋଧେ ଆମର ଶୁଣିପାରୁନାହାନ୍ତି। ମ୍ୟାଡମ କିନ୍ତୁ ଶୁଣିପାରୁନାହାନ୍ତି। ହଁ ହଁ ଠିକ୍ ଅଛି। ହଁ, ଦିଓଟି ପ୍ରଶ୍ନ ଆସିଛି ରବିବାବୁ, ପ୍ରଶ୍ନ ଆଜ୍ଞା ମୁଁ ଆଜ୍ଞା ପଢ଼ିଦେଉଛି। ଆଜ୍ଞା ସ୍ୱାତି ସୁମନ ମହାପାତ୍ର ଆମର ପଚାରିଛନ୍ତି, ସାଂସ୍କୃତିକ ଐକ୍ୟକୁ ପୃଷ୍ଟ କରୁଥିବା ମୂଲ୍ୟବୋଧ ଗୁଡ଼ିକ ସଂସ୍କୃତିର ସମସ୍ତ ବିଭାଗକୁ ସଚେତନ କରୁଥିବ ନିଶ୍ଚୟ। ସାଂସ୍କୃତିକ କ'ଣ କହିଲେ? ସାଂସ୍କୃତିକ ମୁଁ ପଢି ଦଉଛି ଆଉଥରେ, ସାଂସ୍କୃତିକ ଐକ୍ୟକୁ, ଐକ୍ୟ ଆଚ୍ଛା ହଁ, ସାଂସ୍କୃତିକ ଐକ୍ୟକୁ ପୁଷ୍ଟ କରୁଥିବା ମୂଲ୍ୟବୋଧ ଗୁଡ଼ିକ ସଂସ୍କୃତିର ସମସ୍ତ ବିଭାଗକୁ ସଚେତନ କରୁଥିବ ନିଶ୍ଚୟ। ଏହିଭଳି ଏକ ପ୍ରାକ୍ ଧାରଣା ନେଇ ସାହିତ୍ୟର ଇତିହାସକାର ମାନେ ଜେଟିକିଷ୍ଟ ବା ଧରଣୀ ଧାରଣାର ସନ୍ଧାନରେ ଲାଗି ଯାଇଛନ୍ତି। ସାର୍ ସେ ବିଷୟରେ କିଛି କୁହନ୍ତୁ। ସାଂସ୍କୃତିକ ହଁ ଠିକ ଅଛି ଠିକ ଅଛି ଆଜ୍ଞା ହଁ, ଧରଣୀ ଧାରଣା, ହଁ ହଁ ବୁଝିଲି। ହଁ ମାନେ ମାନେ ଗୋଟେ ଆଇଡିଆ ଯୋଉଟାକୁ ସେ କୁହା ହଉଛି, ହଁ ତ ହଁ ଆକ୍ଚୁଆଲି ସାଂସ୍କୃତିକ ଅବଧାରଣା ଯୋଉଟାକୁ ଆମେ କହୁଛେ, ହଁ ତ ପ୍ରକୃତରେ ମାନେ ନବ ଇତିହାସବାଦରେ ମୁଁ ନବ ଇତିହାସବାଦ ଉପରେ ଟିକେ କହିଦିଏ ଆଗେ ବିଷୟରେ, ତାପରେ ଅଲଗା ଜାଗାକୁ ଆସିବି। ଏଠି କୁହା ହଉଛି ଯେ ଗୋଟେ ଆଦର୍ଶାତ୍ମକ ଧାରଣା ସମୂହ ନିଶ୍ଚିତ ରୂପେ ଏକ ଭ୍ରାନ୍ତ ସଚେତନତା, ନବ ଇତିହାସବାଦରେ ଏ କଥା କୁହା ହଉଛି। ଏଠି କୁହା ହଉଛି ଯେ ଯୋଉଟା ସାଂସ୍କୃତିକ ଐକ୍ୟ ବୋଲି ଆମେ କହୁଛେ, ତ ପ୍ରକୃତରେ ଆମେ ବେଳେବେଳେ ଦେଖୁଛେ ଯେ ଆମ ଆମର ଏଇ ଯୋଉ ସଂସ୍କୃତି ଯାହା ଥିଲା ସିଏ ପରିବର୍ତ୍ତିତ ହେଇଯାଉଛି। ମାନେ ଯେତେବେଳେ ସମକାଳ ପ୍ରେକ୍ଷାପଟରେ କଲଚରାଲ ଡେଭିଏସନ ତାକୁ ଆମେ କହୁଛେ, ବା କଲଚରାଲ ବା ସାଂସ୍କୃତିକ ବିଚ୍ୟୁତି ଯୋଉଟା, ବିଚଳନ ବା ବିପଥନ ଆମେ ତାକୁ କହିପାରିବା, ହେଇଯାଉଛି। ତ ଫଳରେ ମୁଁ ଏଇଟା କହିଦିଏ ନବ ଇତିହାସବାଦୀ ପ୍ରେକ୍ଷା ମାନେ ଇଏ ଦୃଷ୍ଟିରୁ କହିଦିଏ, ତାପରେ ସେଠିକି ଯିବା, ବା ଏକ ପ୍ରକାରର ଅପ୍ରକାଶ୍ୟ ଉପାଦାନ ଭାବରେ ବିବେଚିତ ହେବା ଉଚିତ ନୁହେଁ, ବରଂ ଏକ ବହୁମୁଖୀ ଶକ୍ତି ବା କ୍ଷମତା ଭାବରେ ସାଂସ୍କୃତିକ ଶକ୍ତିର ସଂଘର୍ଷ କ୍ଷେତ୍ରରେ ଏହା ଅର୍ଥସ୍ତରୀୟ ନିଷ୍ପାଦନର ଏକ ସ୍ୱତନ୍ତ୍ର ଧାରା ଭାବରେ ବିବେଚିତ ହୋଇ ଆସିଛି। ଏଇଟା ହଲ୍ କହୁଛନ୍ତି ଏ କଥା, ଷ୍ଟୁଆର୍ଟ ହଲ୍, ଆଉ ଉତ୍ତର ମାର୍କ୍ସବାଦୀ ସମାଲୋଚକ। ମୁଁ ଏଇଟାକୁ ବୁଝେଇ ଦଉଛି ଯେ ପ୍ରକୃତରେ ଆଗରୁ ଆମେ କଣ କରୁଥିଲେ, ପ୍ରଥମେ ଥିଲା ଯୋଉଟା ଦି ପ୍ରକାର କଲଚର, ହାଇ କଲଚର ଆଉ ଲୋ କଲଚର, ଉଚ୍ଚତର ସଂସ୍କୃତି ଆଉ ନିମ୍ନତର ସଂସ୍କୃତି। ସେଇ ଅନୁସାରେ ବି ସଂସ୍କୃତିର ବିଭିନ୍ନ ଯୋଉ ସାଧନ ବା ବିଭିନ୍ନ ଉପାଦାନ ବା ବିଭିନ୍ନ ବିଶେଷତ୍ଵ ସମ୍ପର୍କରେ କୁହାଯାଇଥିଲା। ତାପରେ ଯେତେବେଳେ ବିଭିନ୍ନ ପ୍ରକାରର କଳକାରଖାନା ଇତ୍ୟାଦି ସବୁ ଆସିଲା, ସେତେବେଳେ ସଂସ୍କୃତି ଆଉ ଗୋଟେ ନୂଆ ସଂସ୍କୃତି ଆମେ ଦେଖିଲୁ, ତାକୁ କୁହା ହଉଛି ମାସ୍ କଲଚର, ଗଣ ସଂସ୍କୃତି। ବର୍ତ୍ତମାନ ଯୋଉ ପୋଷ୍ଟ ମଡର୍ଣ୍ଣ ବା ପୋଷ୍ଟ ଷ୍ଟ୍ରକ୍ଚରାଲ ପିରିୟଡରେ ବା ଉତ୍ତର ସଂରଚନାବାଦୀ କାଳଖଣ୍ଡରେ ବା ଉତ୍ତର ଆଧୁନିକତାବାଦୀ କାଳଖଣ୍ଡରେ ବର୍ତ୍ତମାନ ହେଇଯାଉଛି କ'ଣ ନା, କଲଚରାଲ ଇଣ୍ଟରମିକ୍ସିଂ ହେଇଯାଉଛି। ସେ ଯୋଉ ଐକ୍ୟଟା ଥିଲା ଆଗରୁ, ଯୋଉ ସଂସ୍କୃତିର ଯୋଉ ଐକ୍ୟ ଥିଲା, ଯେମିତି କହିଲେ ବର୍ତ୍ତମାନ ବିରକ୍ତ ହେବେ ସମସ୍ତେ, ଯେ ଯେମିତି ଆମେ ଖେଳୁଛୁ ରଙ୍ଗ ମାନେ ଦୋଳରେ, ସେ ରଙ୍ଗ କିନ୍ତୁ ଚାଇନାରୁ ଆସୁଥିଲା, ଏବେ ଆସିବ କି ନାହିଁ ଆମେ କହିପାରିବୁ। ତ ଜିନିଷ ହଉଛି ଯେ ଆମ ସଂସ୍କୃତିଟାକୁ ଆମେ ରକ୍ଷା କରୁଛେ, କିନ୍ତୁ ସେ ରଙ୍ଗଟା ଆମର ନୁହଁ, ସେ ଆଗରୁ ଆମେ ଯୋଉ ହର୍ବାଲ ରଙ୍ଗ ୟୁଜ୍ କରୁଥିଲେ ସେ ଆସିଲା ଚାଇନାରୁ। ସେମିତି ଧରାଯାଉ ସିନ୍ଦୁର ଯୋଉ ଆମ ମା ମାନେ ପିନ୍ଧୁଥିଲେ, ସେ ସିନ୍ଦୁରଟା ଆଗରୁ ମାଟି ସିନ୍ଦୁର ଥିଲା, ବର୍ତ୍ତମାନ ଯୋଉ ସିନ୍ଦୁର ସବୁ ମିଳୁଛି ମାର୍କେଟରେ ସେଟା ସବୁ କେମିକାଲ ସିନ୍ଦୁର, ସିଏ ସବୁ ମାନେ ମାନେ ବିଭିନ୍ନ ପ୍ରକାରର ଚର୍ମ ରୋଗ ତିଆରି କରୁଛି। ତ ଇଏ ହେଉଛି କ'ଣ, ଗୋଟେ ସଂସ୍କୃତି ସହିତ ମାନେ ସଂସ୍କୃତି ମୂଳତଃ ଯୋଉ ଥିଲା ଯୋଉଭଳି ଭାବରେ, ସେ କଲଚରାଲ ଇଣ୍ଟରମିକ୍ସିଂ ହେଉଛି, ମାନେ ଆଉ ଗୋଟେ ସଂସ୍କୃତିର ଗୋଟେ କିଛି ଆସିକି ତା ସହିତ ମିଶିଯାଉଛି। ଫଳରେ କ'ଣ ହଉଛି ନା, କଲଚରାଲ ଯୋଉ ଫର୍ଟିଲାଇଜେସନ ଯୋଉଟା କହୁଛେ, ସାଂସ୍କୃତିକ ସଂକରୀକରଣ ହେଇଯାଉଛି। ଆଉ ଏଇ ଯୋଉ ସାଂସ୍କୃତିକ ସଂକରୀକରଣ ଦ୍ୱାରା କ'ଣ ହଉଛି ନା, ସାଂସ୍କୃତିକ ଐକ୍ୟ ଯୋଉ ଥିଲା ବା ଯୋଉଟା ସ୍ଥିରତା ଥିଲା, ସେ ସ୍ଥିରତାରେ କିନ୍ତୁ ପରିବର୍ତ୍ତନ ଘଟୁଛି। ଏବଂ ସେଇ ସ୍ଥିରତାର କାହିଁକି ପରିବର୍ତ୍ତନ ଘଟିଲା, ବର୍ତ୍ତମାନ ପ୍ରେକ୍ଷାପଟରେ କାହିଁକି ତାକୁ ଏଭଳି କୁହାଗଲା, ଏଇ ସବୁ ବିଷୟରେ ଆକଳନ କରେ, ତର୍ଜମା କରେ ନବ ଇତିହାସବାଦ।
धन्यवाद प्रोफेसर दास। आउ गोटे प्रश्न अछि आज्ञा कोन बैजयंती नायक पचारुछन्ति, अच्छा नव इतिहास बाद ओ उत्तर आधुनिकतार समय पाखापाखि समान सेमानक मध्ये थिबा संपर्क कोन? ओ अच्छा सेमानक भितरे थिबा संपर्क ठीक अछि। पोस्टमॉडर्न जो आमे उत्तर आधुनिक समालोचना बाद भाबरे आमे नव इतिहासवाद को नउ तापरे नारीवादी समालोचना करिया जो कुसियार पाउ चाहुनी माने मुख्य कथा होची जदि आमे उत्तर आधुनिकतावादी समालोचना को देखिबा ताले एठी आमे देखुचे जो आगुरु जो चली आसुला संस्कृति आ समाज भितरे जो पार्थक्यगत दूरता थिला सेटा आस्ते आस्ते ह्रास पाउची। संस्कृति आ समाज मध्ये जो पार्थक्य थिला सेटा ह्रास पाउची। तापर आमे देखुचे जो प्रत्येक घटना बा प्रत्येक वस्तु पश्चात रे जो मार्मिकता थिला बा मर्मार्थ थिला से देखुचे आउ जो वक्तव्य थिला आमे सेथिरे देखुचे तार परिवर्तन मध्ये घटुचे। आउ जोटा मु कहिली आउ टिका गुरु उच्चतर संस्कृति आ लोक संस्कृति मध्ये रे दूरता ह्रास पाउची। स्थान आउ समयगत द्वंद मध्ये देखा दउची। आउ मु जोडा को कहूची ओडा सब होउची उत्तर आधुनिकतावादर गुणधर्म नव इतिहासवादर मध्ये गुणधर्म। आउ जो आगुरु आमे गोटे मेटा नेरेटिव जो लेखुथुले माने रचना करथुले से मेटा नेरेटिव टा बर्तमान जोटा को मेटा नेरेटिव कहिले कोन काहा को बुझाए ना गोटे सर्वजनीनता भित्तिरे विज्ञान धर्म कैंद्रिक ज्ञान द्वारा परिशीलित होता गोटे महाकथन बा गोटे रचना को आम बुझुल से बर्तमान आउ ना बर्तमान जो आगुरी जो थी लोगस केन्द्र से केन्द्र बर्तमान भांगी गला। तो नव इतिहासवादी समालोचनार सब बड़ वैशिष्ट हूँ जे एर डिकनस्ट्रक्शन डिकनस्ट्रक्ट नहले आम नव इतिहासवादी आकलन बा पठन बा लिखन बोली कही पारिबा नाही। तेणु डिकनस्ट्रक्शन एठी मुख्य जो डिकनस्ट्रक्शन होची उत्तर आधुनिकतार माने जोटा कहती कोर पॉइंट माने केन्द्र बिंदु। तेणु यही दृष्टि जदि आम विचार करिबा तो नव इतिहासवादी नव इतिहासवाद बादी समालोचन रे परिवर्तनीयता अछि उत्तर आधुनिकतावाद रे परिवर्तनीयता अछि। नव इतिहासवादी समालोचना स्थिर नुहे उत्तर आधुनिकता मध्य स्थिर नुहे पुणी से स्थिर कौ दृष्टि ना अर्थ स्तर अनिश्चयता अछि अस्थिरता अछि एठी मध्य अर्थ स्तर अनिश्चयता अछि अस्थिरता अछि। मु जो तटनिरंजन पर जो आलोचना लेखिथिली मते जने कहिले जे बुद्धदेव को बहु विकृत करके सेठी आलो माने विजय मिश्र से कथा कहिछो। तो एटा को आमे जदि नव इतिहासवादी दृष्टिकोण नबा ये गोटे सर्वश्रेष्ठ नाट्यकृति बोली नव इतिहासवादी नव इतिहासवादी माने कहिबे आउ उत्तर आधुनिकतावादी भी कहिबे। तेणु जेतेबेले आमे गोटे घटना को आमे तार मूल बिंदु रु आणिकी वर्तमान बिंदु रे स्थापन करके ताकु भांगी दउचु आउ नुआ करके संपूर्ण भाव किछ कहुचु सेटा नव इतिहासवाद रे भी अछि सेथिरे भी अछि माने उत्तर आधुनिकतावाद रे अछि। आउ सबुठु बड जिनिस होउचि नव इतिहासवाद केन्द्र रे विश्वास करे ना केन्द्रहीनता रे विश्वास करे उत्तर आधुनिकतावाद मध्य केन्द्रहीनता रे विश्वास करे कारण केन्द्र जदि हब ताले हब कोन इतिहास ता इतिहास ही रहिबो आउ नव इतिहासवाद हे पारिबो। तेनो एटा को आमे मन रखिबा दरकार। आउ सबुठु बड जिनिस होउचि जो नमनीयता उत्तर आधुनिकता रे गुणधर्म नव नव इतिहासवाद रे गुणधर्म नमनीयता फ्लेक्सिबिलिटी माने आमे सब किछि आम दृष्टिकोण आम चेंज कर पारिबा तो आम कही पारिबानी कहीं ममता मोदी मोहित चौधरी से सुपर्णरेखा को ये भाया लिखिले से कहीं नव इतिहास तटन निरंजन कहीं कले लेहर के राजवंश से कहीं मोहन राक्षस एमती कहले एगुडा आम किसी कही पारे से साहारा सुंदर ने कहीं प्रतिभा शतपथी ये भाई लिखले शबरी से कहीं एक कहले मैं युवा ये सब हूँ से कहे लेखक एते स्वाधीनता अच्छी से जमी चाहबी कथा कह कथा सी जमी चाहब तार चरित्र को से अतीतर चरित्र को अतीतर घटना को अतीतर काल को अतीतर स्थान को परिवर्तित कर। तो यही जो परिवर्तित जो लाइसेंस टा
ମାନେ ପରିବର୍ତ୍ତନ କରିବାର ଯୋଉ ଲାଇସେନ୍ସ, ଏଇ ଲାଇସେନ୍ସଟା ନବ ଇତିହାସବାଦରେ ବି ଅଛି, ଉତ୍ତରାଧୁନିକତାବାଦରେ ଅଛି, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଦିଟା ଏକ ସେଲ୍ଫ ରିଫ୍ଲେକ୍ସିଭ, ସ୍ୱୟଂକ୍ରିୟ, ଇଏ ବି ସ୍ୱୟଂକ୍ରିୟ ସିଏ ବି ସ୍ୱୟଂକ୍ରିୟ, ଟେକ୍ସଟ ଟେକ୍ସଟ ଦେଇକି ଯିବ, ଟେକ୍ସଟ ମଣିଷର ଇଚ୍ଛା ଅନୁସାରେ ଯିବ ନାହିଁ, ତ ଲୋଗୋସ ମାନେ କେନ୍ଦ୍ର ଯୋଉ ପାଷ୍ଟର ଯୋଉ କେନ୍ଦ୍ର ବା ଅତୀତର ଯୋଉ କେନ୍ଦ୍ର ସେ ଅନୁସାରେ ଯିବ ନାହିଁ। ଆଉ ଆଉ ଗୋଟେ ଜିନିଷ ହେଲା ଉତ୍ତରାଧୁନିକତାର ବହୁମୁଖୀନତା ଅଛି, ମାନେ ମେନି ସାଇଡେଡନେସ୍ ବା ବହୁପାର୍ଶ୍ୱିକତା ଅଛି, ବା ତାକୁ ଆମେ କହୁଛେ ବହୁ ମେରୁକତା, ମଲ୍ଟିପୋଲାରିଟି। ହଁ ଆମର ଏଠି ବି କୋଉଠି ଯୋଉ ନବ ଇତିହାସବାଦରେ ମଧ୍ୟ ମଲ୍ଟିପୋଲାରିଟି ଅଛି, ମଲ୍ଟି ସାଇଡେଡନେସ୍ ଅଛି ବା ବହୁପାର୍ଶ୍ୱିକତା ଅଛି, ବହୁ ମେରୁକତା ଅଛି। ତେଣୁ ଏଠି ସବୁବେଳେ ଆମେ ଗୋଟେ ଜିନିଷ ଦେଖୁଛେ ଯୋଉ ଡାଇନାମିକ ଜିନିଷଟି, ମାନେ ଜଳମାନତାଟା ହଉଛି ଏଠି ମୁଖ୍ୟ, ଜଳମାନତାଟା, କାରଣ ବିବର୍ତ୍ତିତ ବିବର୍ତ୍ତନଶୀଳ ପ୍ରେକ୍ଷାପଟରେ ଆମେ କୌଣସି ଜିନିଷକୁ କୋଉଠି ଅଟକେଇବାନି, ଫଳରେ ହବ କଣ, ମଣିଷ ସଭ୍ୟତା ସଂସ୍କୃତି ସେଇ ଗୋଟେ ଜାଗାରେ ରହିଯିବ, ଏବଂ ସିଏ ତା ଭିତରେ ଯେ ଅଜସ୍ର ସମ୍ଭାବନା ଅଛି, ଅଜସ୍ର ଜ୍ଞାନ ଅଛି, ଅଜସ୍ର ପ୍ରତିଭା ଅଛି, ଅଜସ୍ର ଶକ୍ତି ଅଛି, ତାହା ଆସିପାରିବନି, ସମ୍ମୁଖୀକୃତ ହେଇପାରିବନି। ତେଣୁ ଏ ସବୁ ଗୁଡିକ ନବ ଇତିହାସବାଦରେ ଯାହା ଯାହା ଅଛି ପ୍ରାୟତଃ ଉତ୍ତରାଧୁନିକତାବାଦରେ ସେୟା ସେୟା ଅଛି। ଧନ୍ୟବାଦ। ଧନ୍ୟବାଦ ଭାଇ। ଆଉ ଗୋଟିଏ ପ୍ରଶ୍ନଟିଏ ଅଛି, ଆମ ପିଲାଟିଏ, ଆଜ୍ଞା ଝିଅ ପିଲାଟିଏ ପଚାରୁଛି, ଆଜ୍ଞା ନବ ନବ୍ୟ ଇତିହାସବାଦ ଓଡ଼ିଆ ସାହିତ୍ୟରେ କେତେ ଦୂର ଗ୍ରହଣଯୋଗ୍ୟ ହୋଇପାରିଛି? ଗ୍ରହଣଯୋଗ୍ୟ, ଗ୍ରହଣଯୋଗ୍ୟ ଆଉ ଗ୍ରହଣ ଅଯୋଗ୍ୟ ଏଟା ହଉଛି ଗୋଟେ ବ୍ୟକ୍ତି ସାପେକ୍ଷ ଜିନିଷ। ତ କିନ୍ତୁ ଯଦି ମୁଁ କହିବି ଯେ ତଟ ନିରଞ୍ଜନାକୁ ଯଦି ମୁଁ ଧର ନେଲି, ବା ଯାଜ୍ଞସେନୀକୁ ଯଦି ମୁଁ ନେଲି, ତାହେଲେ ଯାଜ୍ଞସେନୀରେ ଯୋଉ କଥା କୁହାଯାଇଛି ସେଟା ତ ଶହେ ଶହେଟା ତାର ହେଇଗଲାଣି, ଯୋଉ ଆମର ସଂସ୍କରଣ ଶହେଟା, ମ୍ୟାଡମ ସେଦିନ କହୁଥିଲେ 100ରୁ ଉର୍ଦ୍ଧ୍ୱ ହେଲାଣି, ସେ କହୁଥିଲେ ନା ସେଦିନ। ତ ବା ଆମେ ଯଦି ନବା ଏଇ ଯୋଉ ଇଏକୁ ଆମର ତଟ ନିରଞ୍ଜନାକୁ ନବା, ତଟ ନିରଞ୍ଜନା ଭାରତୀୟ ଭାଷାରେ ବହୁ ଭାଷାରେ ଅନୁବାଦ ହେଇଯାଇଛି, ଆଉ ଆଉ ବହୁ ଭାଷାରେ ସେ ନାଟକ ଜନପ୍ରିୟତା ମଧ୍ୟ ଅର୍ଜନ କରିଛି। ତ ଆମେ ଯଦି ଏଇ ଦୃଷ୍ଟିରୁ ଦେଖିବା ତ ଅସୁବିଧା କିଛି ନାହିଁ, ମାନେ ସେଟା ନବ ଇତିହାସବାଦ ପ୍ରେକ୍ଷାପଟରେ ତ ସେସବୁ ଜିନିଷକୁ ଆମେ ଆକଳନ କରିପାରିବା। ତେଣୁ ନବ ଇତିହାସବାଦୀ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମ ଉପନ୍ୟାସିକ ମାନେ, ଆମ ଗାଳ୍ପିକ ମାନେ, ଆମ ନାଟ୍ୟକାର ମାନେ ରାଶି ରାଶି ନାଟକ ରଚନା କରୁଛନ୍ତି, ରାଶି ରାଶି ଉପନ୍ୟାସ ରଚନା କରୁଛନ୍ତି, ଆଉ ବର୍ତ୍ତମାନ ଆମକୁ ଲାଗୁଛି ଯେ ଯେମିତି ଜୀବନ ଆଉ ଗୋଟେ ଜାଗାରେ ଗୋଟେ କଣ୍ଟାରେ ଅଟକିକି ରହୁନାହିଁ, ଜୀବନ ବହୁମୁଖୀ ହେଇଯାଉଛି, ବହୁ ପ୍ରସାରୀ ହେଇଯାଉଛି, ବହୁ ପରିତଳ ଯୁକ୍ତ ହେଇଯାଉଛି, ଆଉ ବହୁ ତରଙ୍ଗ ବିଶିଷ୍ଟ ମଧ୍ୟ ହେଇଯାଉଛି। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶାରେ ନବ ଇତିହାସବାଦୀ ସାହିତ୍ୟ କୃତିର ଆଦର ଅଛି, ଯଦି ଆଦର ନଥାନ୍ତା ତାହେଲେ ଲେଖା ହୁଅନ୍ତା କାହିଁକି। ଆଉ ବର୍ତ୍ତମାନ ବହୁତ ଲେଖକ ସେଇ ଧାରାରେ ଲେଖାଲେଖି କରୁଛନ୍ତି, ଆଉ ସେ ତ ଆରମ୍ଭ ହେଇଥିଲା ମନୋଜ ଦାସଙ୍କ ପାଖରୁ, ମହାପାତ୍ର ନୀଳମଣି ସାହୁ ଦେଇକି ଆସି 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 ଏଇଠି ପହଞ୍ଚିଛି, ବା ସୁରେନ୍ଦ୍ର ମହାନ୍ତିଙ୍କ ପାଖରୁ, ମାନେ ସୁରେନ୍ଦ୍ର ମହାନ୍ତି ବି ସେଇ କଥା ମାନେ କରିଛନ୍ତି। ତ ଜିନିଷ ହଉଛି ଯେ ସେଇ ଯୋଉ ଆମେ ତାକୁ କହିପାରିବାନି, ଧରାଯାଉ ଜଣକୁ ଭଲ ଲାଗୁନି ସେଇଭଳି ଲେଖା, ସେ ଚାହୁଁଛି ଯେ ସୁର୍ପଣଖାକୁ ସେଇ ସେଇ ଜାଗାରେ ରଖିବ, କୁଲା ଭଳିଆ ତା ମାନେ ତା ନଖଟା ହଉଛି ସୂର୍ପ ଭଳିଆ, ମାନେ କୁଲା ଭଳିଆ, ମାନେ ସେଇଭଳି ଜାଗାରେ ସେ ଚାହୁଁଛି କହିବା ପାଇଁ ସୁର୍ପଣଖାକୁ। ତେଣୁ ସିଏ ବ୍ରାହ୍ମଣର କନ୍ୟା, ତା ଭିତରେ ପ୍ରତିଭା ଅଛି, ଇଏ ଅଛି, ଏଇ ଜାଗାରେ ଦେଖିବାକୁ ଚାହୁଁନି, ତେଣୁ ସେ ଦୃଷ୍ଟିରୁ ସେ ଲୋକକୁ ଭଲ ଲାଗିବନି, ମାନେ ଏଇ ନବ ଇତିହାସବାଦୀ ସାହିତ୍ୟ କୃତି। କିନ୍ତୁ ଯୋଉ ଯୋଉ ମଣିଷର ତା ଚେତନା ସ୍ତରରେ ବା ତା ବ୍ୟକ୍ତିତ୍ୱରେ ବହୁମୁଖୀନତା ଅଛି ବା ବହୁପାର୍ଶ୍ୱିକତା ଅଛି, ତାକୁ ଭଲ ଲାଗିବ। ତେଣୁ ନବ ଇତିହାସବାଦୀ ଯୋଉ ଲେଖା ବା ଆଲୋଚନା, ଇଏ ନିଶ୍ଚିତ ଭାବରେ ଗୋଟେ ସାମ୍ପ୍ରତିକ ପ୍ରେକ୍ଷାପଟରେ ଏହାର ଆବଶ୍ୟକତା ଯଥେଷ୍ଟ ରହିଛି, ନହେଲେ ଆମେ ବିଶ୍ୱର ବହୁମୁଖୀ ଜ୍ଞାନ, ବହୁମୁଖୀ କଳା, ବହୁମୁଖୀ ସାହିତ୍ୟ, ବହୁମୁଖୀ ଚରିତ୍ର ଆକୁ ଜାଣିପାରିବା ନାହିଁ। ଧନ୍ୟବାଦ ଭାଇ। ଆଜ୍ଞା ଏଇ ପ୍ରଶ୍ନ ବି ଆମର ପ୍ରୀତମଙ୍କର ଥିଲା, ସେ ବି ଏଇ ଉତ୍ତର ପାଇଯାଇଛି। ତାଙ୍କର ପ୍ରଶ୍ନ ଥିଲା ବର୍ତ୍ତମାନ ସମୟରେ ନବ ଇତିହାସବାଦର ଆବଶ୍ୟକତା କଣ ରହିଛି, ଏ କଥା ଆପଣ କହିଲେ, ତେଣୁ ମୁଁ ଆଉ ସିଏ ଯୋଉ ତାକୁ ସିଏ ଯୋଉ ଲେଖୁଛି ସିଏ ତ ନବ ଇତିହାସବାଦୀ ଲେଖକ ନା, ସିଏ ତ ଲେଖୁଛି ରାଧାଙ୍କୁ ନେଇକି, ଶ୍ରୀ ରାଧାଙ୍କୁ ନେଇକି। ହଁ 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 ଆଚ୍ଛା, ଆଉ ଗୋଟିଏ ଖାଲି ଛୋଟିଏରେ ଟିକେ, ଏଇଟା ବଡ ପ୍ରଶ୍ନ, ସିଏ ବୋଧେ ଟିକେ ପରେ ଆସିଛନ୍ତି, ଆପଣ ତ ଏ କଥା ବାରମ୍ବାର କହିଛନ୍ତି, ତଥାପି ଟିକେ ଚୁମ୍ବକରେ ତାଙ୍କୁ କହିଦିଅନ୍ତୁ, ଆମର ତ ସମୟ ହେଇଗଲାଣି, ଏଇଟା ଆମର ଆଜ୍ଞା ଆଜ୍ଞା ପ୍ରଶ୍ନ ରହିବ।
ସେ କହୁଛନ୍ତି ଯେ ସାର୍ ନବ ଇତିହାସ ବାଦରେ ଗ୍ରୀନ୍ ବ୍ଲଡ୍ଙ୍କ ଚେତନା ବିଷୟରେ କିଛି କୁହନ୍ତୁ। ଗ୍ରୀନ୍ ବ୍ଲଡ୍ ଆଜ୍ଞା ସେଇଟା ହିଁ ମୂଳ ତତ୍ତ୍ୱ, ତଥାପି ଟିକେ ବିଦ୍ୟାର୍ଥୀଙ୍କ ପାଇଁ ଟିକେ ଆଉ ଥରେ ଗୋଟେ ଦୁଇଟା ମିନିଟରେ ଟିକେ କହିଦିଅନ୍ତୁ। ଷ୍ଟିଫେନ୍ ଗ୍ରୀନ୍ବ୍ଲାଟ୍, ହଁ ତ ଷ୍ଟିଫେନ୍ ଏକ୍ଚୁଆଲି ଜୟ ଗ୍ରୀନ୍ବ୍ଲାଟ୍, ଷ୍ଟିଫେନ୍ ଜେ ଗ୍ରୀନ୍ବ୍ଲାଟ୍ ତାଙ୍କ ପୁରା ନାଁ। ତ ସିଏ ଯୋଉଟା ମାନେ ନବ ଇତିହାସବାଦ ସମ୍ପର୍କରେ, ମାନେ ଯଦି ଗ୍ରୀନ୍ବ୍ଲାଟ୍ ନଥାନ୍ତେ ହୁଏତ ଏ ଆନ୍ଦୋଳନଟା ଏତେ ସୁଦୃଢ଼ ହେଇପାରିନଥାନ୍ତା। ତ ଯୋଉ ମୁଁ କିନ୍ତୁ ଯାହା କହିଛି ସବୁ ଗ୍ରୀନ୍ବ୍ଲାଟ୍ଙ୍କର ଅଧିକାଂଶ ତତ୍ତ୍ୱ ହଉଛି ଗ୍ରୀନ୍ବ୍ଲାଟ୍ଙ୍କର, ଆଉ ତାପରେ ଯୋଉଟା ଟେକ୍ସୁଆଲିଟି ଅଫ୍ ହିଷ୍ଟ୍ରି, ହିଷ୍ଟ୍ରିସିଟି ଅଫ୍ ଦି ଟେକ୍ସଟ କହିଛି, ଏଟା ହଉଛି ଲୁଇ ମଣ୍ଟ୍ରୋଜ୍ଙ୍କର, ଆଉ କିଛି କହିଛି ମିସେଲ୍ ଫୁକୋଙ୍କର, ଏସବୁ ପ୍ରାୟ କହିସାରିଛି। ତ ଗ୍ରୀନ୍ବ୍ଲାଟ୍ ମଧ୍ୟ ମାର୍କ୍ସବାଦୀ ସମାଲୋଚକ ଥିଲେ, ତ ସିଏ ସେଇ କଥା ସେ କହୁଛନ୍ତି ତାଙ୍କ ଯୋଉ ରଚନାରେ ବା ତାଙ୍କ ପ୍ରବନ୍ଧରେ ସେ କହୁଛନ୍ତି ବା ତାଙ୍କ ଆଲୋଚନାରେ ସେଇ କଥା କହୁଛନ୍ତି ଯେ ସେଇ ଯୋଉ ଆଗରୁ ଯୋଉ ସମାଲୋଚନାର ଧାରା ଥିଲା ଆଙ୍କ ସର୍ବସ୍ୱ ସମାଲୋଚନା, ସେଠାରୁ ତାକୁ ମୁକୁଳେଇ ଆଣୁଛନ୍ତି। ସେ ମୁକୁଳେଇ ଆଣିକି ତାକୁ ଗୋଟେ କଣ୍ଟେକ୍ସୁଆଲିଟି ବା ତାର ଯୋଉ ବକ୍ତବ୍ୟ, ତା ଭିତରେ ଥିବା ଯୋଉ ଥିମ୍, ଯୋଉ ବିଷୟ ବିଷୟବସ୍ତୁ ବା ତାର ଯୋଉ ଆତ୍ମିକ, ତାକୁ ନେଇକି ତା ପଶ୍ଚାତରେ କଣ ମାନେ ପ୍ରତିପତ୍ତିଶାଳୀ ଆଭିମୁଖ୍ୟ ଅଛି ବା ତା ପଶ୍ଚାତରେ ପାୱାର କୈନ୍ଦ୍ରିକ ବା କ୍ଷମତା କୈନ୍ଦ୍ରିକ ମନୋଭାବ କଣ ଅଛି, ତାହା ରାଜନୈତିକ ନା ଅର୍ଥନୈତିକ ନା ସାମାଜିକ ନା ସାଂସ୍କୃତିକ, ଏଇ ଏଇ କଥା ଗୁଡିକୁ ଉପସ୍ଥାପନ କରିବା ପାଇଁ ବା ଏଇ କଥା ଗୁଡିକୁ ଆକଳନ କରିବା ପାଇଁ ବା ଆଲୋଚନା ପରିସରଭୁକ୍ତ କରିବା ପାଇଁ ବା ତାକୁ ଲୋକଲୋଚନକୁ ଆଣିବା ପାଇଁ ଗ୍ରୀନ୍ବ୍ଲାଟ୍ ଉଦ୍ୟମ କରିଛନ୍ତି ତାଙ୍କ ଆର୍ଟିକଲ ଗୁଡାକରେ ବା ତାଙ୍କ ଲେଖା ଗୁଡାକରେ। ଧନ୍ୟବାଦ ସାର୍, ଆଜିର କ୍ଲାସକୁ ତ ଆମେ ଏଇଠି ସାରିବା, ସମୟ ହେଇଛି, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଜ୍ଞାନ ଆମ ବିଦ୍ୟାର୍ଥୀମାନଙ୍କୁ ସହାୟକ ହେବ। ଲକ୍ଷ୍ମୀ କହିଲେ ଯେ ମୋର ସନ୍ଦେହ ମୋଚନ କରିଥିବାରୁ ଅନେକ ଧନ୍ୟବାଦ, ସମସ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁ ନୂତନ ସମାଲୋଚନା ଏବଂ ସଂରଚନାବାଦୀ ସମାଲୋଚନାର ପ୍ରତିକ୍ରିୟାରେ ସୃଷ୍ଟି ହେଇଛି ନବ ଇତିହାସବାଦ ସମାଲୋଚନା। ପିଲାମାନଙ୍କୁ ମୁଁ ଦୁଇଟି ଟେକ୍ସଟ ଯୋଉଟା ଭାଇ କହିଲେ, ସେ ଦୁଇଟି ଟେକ୍ସଟ ବା ପାଠ ବା ବହିକୁ କହିଦେବି। ସେ ବହି ଦୁଇଟି ଯାକ ଉପନ୍ୟାସ, ସେ ଦୁଇଟି ଯାକ ବହି ଯଦି ପଢ଼ିଦେବ ତାହେଲେ ତମର ସବୁଦିନ ପାଇଁ ନବ ଇତିହାସବାଦୀ ଚେତନା ବା ଆନ୍ଦୋଳନ ବା ପ୍ରୟୋଗ ବା ବିଚାରଧାରା ବା ଓଡ଼ିଆ ସାହିତ୍ୟରେ ତାର ପ୍ରୟୋଗ ହେଇଛି କି ନାହିଁ ବା ଓଡ଼ିଆ ସାହିତ୍ୟରେ ତାର ଆଲୋଚନା ହେଇଛି କି ନାହିଁ ଏ ସମ୍ପର୍କରେ ତମେ ବିଶଦ ଭାବରେ ଜାଣିପାରିବ। ଯେତେବେଳେ ନୂତନ ସମାଲୋଚନା ଆସିଲା ବା ସଂରଚନାବାଦୀ ସମାଲୋଚନା ଆସିଲା, ଯାହା ଆମର ପ୍ରଫେସର ଦାସ କହିଲେ, ମୁଁ ଆଗରୁ ତମକୁ ଟେକ୍ସଟ କଥା ବୁଝେଇଛି। ଗୋଟେ ଟେକ୍ସଟ ବା ଗୋଟେ ଲେଖକଙ୍କର ଗୋଟେ କୃତିକୁ ନୂତନ ସମାଲୋଚନା ବା ସଂରଚନାବାଦୀ ସମାଲୋଚକ ମାନେ, ଷ୍ଟ୍ରକ୍ଚରାଲିଷ୍ଟ ମାନେ, ସେଇ କୃତି ଭିତରେ ତାର ସାର୍ବଭୌମତ୍ୱକୁ ଦେଖିଲେ, ତାର ଅର୍ଥକୁ ଦେଖିଲେ। ଭାଇ ଠିକ କହୁଛି, କିନ୍ତୁ ଏଇ ଯୋଉ ନବ ଇତିହାସବାଦୀ ମାନେ ଆସିଲେ, ଯାହା ଭାଇ କହିଲେ ଯେ ନବ ଇତିହାସବାଦୀ ମାନେ ଏମାନେ ସମସ୍ତେ ମାର୍କ୍ସିଷ୍ଟ ଭାବଦର୍ଶରେ ବିଶ୍ୱାସ ରଖୁଛନ୍ତି। ମାର୍କ୍ସିଷ୍ଟ ଚିନ୍ତାଧାରାର ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ନାରୀବାଦକୁ ବି ପ୍ରଭାବିତ କରିଛି ଏବଂ ନବ ଇତିହାସବାଦକୁ ବି ପ୍ରଭାବିତ କରିଛି ବା ଆସିଛି। ନବ ଇତିହାସବାଦଟା ମାର୍କ୍ସିଷ୍ଟ ଫିଲୋସଫିରୁ ଆସିଛି, ମାର୍କ୍ସୀୟ ଦର୍ଶନରୁ ଆସିଛି, ଏବଂ କାଲି ତ ଆମେ ନାରୀବାଦ ଉପରେ ଶୁଣିବା, ତେଣୁ ନାରୀବାଦକୁ ବି ବହୁ ଭାବରେ ପ୍ରଭାବିତ କରିଛି ମିସେଲ ଫୁକୋ। ଏ ସମସ୍ତେ ସମସ୍ତେ ସେ ମାର୍କ୍ସକୁ ସେଠି ତ ଚ୍ୟାଲେଞ୍ଜ କରାହେଇଛି ଯେ ମାର୍କ୍ସ ତାଙ୍କର ଯୋଉ ଡିସ୍କୋର୍ସରେ ଓମେନକୁ ରଖିନାହାନ୍ତି, ପାର୍ସିଆଲ ହେଇଯାଇଛନ୍ତି, ଏ ପ୍ରକାର ବି କୁହାଯାଉଛି। ହଁ, ତାଙ୍କର ଜେଣ୍ଡର ବାଇସ୍ ଥିଲା ବୋଲିକିରି ମାର୍କ୍ସ କୁହାହେଇଛି। ଠିକ ଅଛି, ଆମେ କାଲି ସେ ଭାବରେ ଆଲୋଚନା କରିବା। ତ ଏଇ ଯୋଉ ଭାବନା ଆସିଲା, ଏଇ ଯୋଉ ମାନେ ନବ ଇତିହାସବାଦୀ କହିଲେ,
ଯେ ନବ ଇତିହାସୀ ଇତିହାସବାଦୀମାନଙ୍କ ମତରେ ଗୋଟିଏ ସାହିତ୍ୟ କୃତି ବା ଗୋଟିଏ ଲେଖକର ରଚନା ତା ସମାଜ ଠାରୁ ତାର ଅତିହାସ ତାର ଅତୀତ ଠାରୁ ତାର ସଂସ୍କୃତି ଠାରୁ ଭିନ୍ନ କରି ବୁଝି ହେବ ନାହିଁ ବା ବୁଝିବା ବା ଆକଳନ କରିବା ଭ୍ରାନ୍ତ। ଭାଇ ମୁଁ ଠିକ କହୁଛି? ତେଣୁ ଆମେ ଐତିହାସିକ ପ୍ରେକ୍ଷାପଟରେ ଯେକୌଣସି ସାହିତ୍ୟ କୃତିକୁ ବିଚାର କରିବା ଏବଂ ଏଇଠି ଯେଉଁ ବହୁପ୍ରସ୍ତୀୟତା କହିଲେ ଏଠି ଦୁଇଟି ବହୁପ୍ରସ୍ତୀୟତାର ଦ୍ୱିପ୍ରସ୍ତୀୟତାଟା ଏକ ରହିଛି। ଗୋଟିଏ ହେଉଛି ଯେ ତା ଭିତରେ ଯେଉଁ ଜାତି ସମ୍ପର୍କରେ କୁହାହଉଛି ସେ ଜାତିର ଅବସ୍ଥିତିର ଅତୀତ ବର୍ତ୍ତମାନ ଓ ଭବିଷ୍ୟତର କଥା ବି କହୁଛି। ତିନୋଟି ଯାକ କଥା ସେ କହୁଛି। ଯେକୌଣସି ଲେଖକ ଯେକୌଣସି ଲେଖାରେ ଯେତେ କ୍ଷୁଦ୍ରତମ ଲେଖା ହଉ ପାଞ୍ଚ ଧାଡ଼ିର ଗପ ହଉ କି ଚାରି ଧାଡ଼ିର କବିତା ହଉ କାହିଁକି ଭାଷାଟା ହଉଛି ସଂସ୍କୃତିର ପରିବାହକ। ତେଣୁ ଭାଷାରେ ସେ ଗୋଟେ ବକ୍ତବ୍ୟ ଉପସ୍ଥାପନ କରୁଛି ମାନେ ସେ ଗୋଟେ ମାନବ ଜାତିର କଥା ତାର ସମକାଳର ମାନବ ଜାତିକୁ ସେ କହୁଛି। ତେଣୁ ସେ ଯେଉଁ କହୁଛି କଥାଟି ସେ କଥାଟି ତାର ଅତୀତ ସହିତ ବର୍ତ୍ତମାନ ସହିତ ଜଡ଼ିତ ନ କରି ଆମେ ସେ ପାଠଟିକୁ ବା ସେ ଟେକ୍ସଟକୁ ବୁଝିବା ବା ବୁଝିବାକୁ ଚେଷ୍ଟା ଆକଳନ କରିବା ହୁଏତ ସେ ଟେକ୍ସଟକୁ ନ୍ୟାୟ ପ୍ରଦାନ କରିପାରିବା ନାହିଁ। ତେଣୁ ଯେତେବେଳେ ଆମେ ଗୋଟେ ଗୋଟେ ଟେକ୍ସଟକୁ ତାର ଟେକ୍ସଟ ଭିତରେ ଆଲୋଚନା କରୁଛେ ହୁଏତ ତାହା କଳା ଦୃଷ୍ଟିରୁ ନନ୍ଦନତ୍ଵ ଦୃଷ୍ଟିରୁ ବା କ୍ରାଫ୍ଟ ଦୃଷ୍ଟିରୁ ଆଲୋଚନା କରାଯାଇପାରିବ କିନ୍ତୁ ମାନବ ସମାଜର ପ୍ରଭାବ ନିରବଚ୍ଛିନ୍ନ ପ୍ରଭାବକୁ ସାହିତ୍ୟ ନିରବଚ୍ଛିନ୍ନ ଭାବରେ ଲିପିବଦ୍ଧ କରେ। ଏଇ ଯେଉଁ ସାମାଜିକ ପ୍ରଭାବର ବା ଇତିହାସର ଗତିଶୀଳତା ପ୍ରସଙ୍ଗ ଯୋଉଟା କହିଲେ ଅତୀତକୁ ବୁଝିବାର ପ୍ରେକ୍ଷାପଟ ବର୍ତ୍ତମାନ ଅତୀତକୁ ବର୍ତ୍ତମାନ ପ୍ରେକ୍ଷାପଟ ଯୋଉଟା ଲାଷ୍ଟ ଲାଇନ୍ ଥିଲା ରବି ଭାଇଙ୍କର ମୁଁ ଲେଖିକି ରଖିଛି। ଅତୀତକୁ ବର୍ତ୍ତମାନ ପ୍ରେକ୍ଷାପଟରେ ବୁଝିବା ହଉଛି ନବ ଇତିହାସବାଦ। ତେଣୁ ଆପଣମାନେ ଦୁଇଟା ଟେକ୍ସଟ ନିଅନ୍ତୁ, ମୁଁ ଯୋଉ କଥା କହୁଥିଲି ଯେ ଦୁଇଟା ଉପନ୍ୟାସ କହିବି, ଗୋଟେ ହଉଛି ମହାଭାରତର ଟେକ୍ସଟ ନିଅନ୍ତୁ, ମହାଭାରତ କାବ୍ୟଟି ନିଅନ୍ତୁ। ଦେଖନ୍ତୁ ମହାଭାରତ ହଉଛି ଏପିକ ଏବଂ ଫିକ୍ସନ, ଗୋଟେ କାଳ୍ପନିକ କଥା, କିନ୍ତୁ ସେ କାଳ୍ପନିକ କଥାକୁ ଭାରତବର୍ଷର ଇତିହାସରୁ ଭିନ୍ନ କରି ଦେଖି ହେବ କି? ଦେଖି ହେବନି। ଠିକ, ତାକୁ ସାହିତ୍ୟ କୃଷ୍ଟି ଭାବରେ ଦେଖିଲା ବେଳେ ସେ ସମୟର ସମାଜ ନାରୀକୁ ଯେଉଁ ଦୃଷ୍ଟିରେ ଦେଖୁଥିଲା ପ୍ରତିଭା ସତ୍ପତି କଣ ସେଇ ଦୃଷ୍ଟିରେ ଦେଖିଲେ କି? ପ୍ରତିଭା ରାୟ ଯାଜ୍ଞସେନୀରେ ସମ୍ପୂର୍ଣ୍ଣ ଭିନ୍ନ ଯାଜ୍ଞସେନୀଟି ତିଆରି କଲେ ଏବଂ ସେଇଟା ଯାଜ୍ଞସେନୀ ଯେତେବେଳେ ଲେଖିଲେ ସେଇ ସମୟର ଦୃଷ୍ଟିଭଙ୍ଗୀଟି ପ୍ରତିଫଳିତ ହେଲା ସେଇ ଗୋଟିଏ ଅତୀତର ଚରିତ୍ରକୁ ନେଇକରି। ତେଣୁ ଆପଣ ଯେତେବେଳେ ମହାଭାରତର ଦ୍ରୌପଦୀକୁ ପଢ଼ିବେ, ଯିଏ ଗୋଟେ ବସ୍ତୁ ହେଇଛି, ଗୋଟେ ଅବଜେକ୍ଟ ହେଇଛି, ସବଜେକ୍ଟ ନୁହଁ, ସେ ପାଞ୍ଚ ଜଣ ହବ ଏବଂ ତାକୁ ବୋଧେ ବନ୍ଧକ ରଖି ହବ, ତାକୁ ବନ୍ଧକ ରଖି ହବ, ବାଜି ଲଗେଇ ହବ ଏବଂ ତାକୁ ଦାସତ୍ଵ ରଖି ଦେଖି ମୁକୁଳି ଯିବେ ଅନ୍ୟମାନେ। କମୋଡିଟି, ଏଇ ଯୋଉ ଚେତନା ଗୋଟେ ସମୟରେ ଥିଲା କିନ୍ତୁ ସମାଜର ପରିବର୍ତ୍ତନ କମେ। ସମାଜର ପରିବର୍ତ୍ତନ କଣ ହୁଏ ନା ମାନସିକତାର ଚେତନାର ପରିବର୍ତ୍ତନ, ସଭ୍ୟତାର ବିକାଶ। ତେଣୁ ସେଇ ପରିବର୍ତ୍ତନ କ୍ରମେ ସେଇ ଟେକ୍ସଟକୁ ରିକ୍ରିଏଟ୍ କରି ଆଉ ଥରେ ଛୋଇଦେଲେ। ଠିକ ସେମିତି ମମତା ମୟୀ ଚୌଧୁରୀ ତାଙ୍କର ବୈଶ୍ରବଣୀ ଉପନ୍ୟାସରେ, ଏକବାର ବୈଶ୍ରବଣୀ ଉପନ୍ୟାସ ପଢିବେ ତ ସେଠି ମାରାତ୍ମକ କଥା କୁହାହେଇଛି। ସେଠି ଶ୍ରୀରାମଚନ୍ଦ୍ରକୁ ମଧ୍ୟ ସେଇ ମାର୍କକୁ ଯେଉଁପରି ଗାଳି ଦିଆହେଇଛି, ଶ୍ରୀରାମଚନ୍ଦ୍ରକୁ ବି ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ କଣ କହୁଛ ତମେ, ଗୋଟିଏ ଗୋଟିଏ କନ୍ୟାଟିଏ ଗୋଟିଏ ପୁରୁଷ ପୁରୁଷୋତ୍ତମ ପୁରୁଷକୁ ଭଲ ପାଇବା ପ୍ରେମ ନିବେଦନ କରିବା ଏଟା କଣ ଗୋଟେ ଗହିତ କାର୍ଯ୍ୟ? ଏବଂ ସେ ପ୍ରେମ ନିବେଦନ କଲାବେଳେ ତମେ ତାର ନାକ କାଟିଦେବ ତାହେଲେ ତୁମର ତୁମେ କେମିତି ପୁରୁଷୋତ୍ତମ ହେଲ? ଇଏ ଗୋଟେ ବହୁତ ବଡ ଡିସ୍କୋର୍ସ, ଇଏ ଗୋଟେ ବହୁତ ବଡ ବିଚାରଧାରା, ମୁଁ ଭାବୁଛି ମୋ ପିଲାମାନେ ବୁଝିପାରୁଥିବେ। ତେଣୁ ଏ ବିଚାରଧାରାଟା କୋଉଠୁ ଆସିଲା? ବୈଶ୍ରବଣୀ ଉପନ୍ୟାସରେ
ଆମର ମମତା ମୟୀ ଚୌଧୁରୀ ରାମଚନ୍ଦ୍ରଙ୍କୁ ଜେଣ୍ଡର ବାଏସ୍ଡ ଓମେନ୍ ବାଏସ୍ଡ ଆଣ୍ଟି ଓମେନ୍ ଆଣ୍ଟି ଓମେନ୍ ଆଣ୍ଟି ଲଭ୍ ଗୋଟିଏ ଝିଅ ପ୍ରେମ ନିବେଦନ ତ କରିଛି ଆଉ କ'ଣ, ତମେ ସୁନ୍ଦର ପୁରୁଷ ଶ୍ରେଷ୍ଠ ପୁରୁଷ ଯେକୌଣସି ନାରୀ ତମକୁ ପ୍ରେମ ନିବେଦନ କରିବ ସହଜାତ କଥା, ତମେ ମନା କରିଦେଇ ପାରିଥାନ୍ତ, ତାପରେ ତମେ ନାକ କାଟିଦ ବାବୁ ନାକ ଶିର କାନ ଯୋଗ୍ୟ ନିଜେ କାଟିଲନି ଅନ୍ୟ ଦ୍ୱାରା କଟେଇଦେଲ, ଇଏ ତ ଆହୁରି ମାରାତ୍ମକ କଥା, ନିଜେ ହେଲେ କାଟିଥାନ୍ତ ଦୋଷ ତମ ଉପରକୁ ଆସିଥାନ୍ତା। ତେଣୁ ଏହି ସମୟର ନାରୀଟି ଯେତେବେଳେ ସୁପର୍ଣ୍ଣଖାର ବେଦନାକୁ ବୁଝିପାରୁଛି, ସୁପର୍ଣ୍ଣଖାର ବେଦନାକୁ ବୁଝିପାରୁଛି ସେତେବେଳେ ସିଏ ଆଉ ଗୋଟେ ରିକ୍ରିଏଟ୍ କରିବ। ତେଣୁ ଇତିହାସ ସର୍ବଦା ଜୀବନ୍ତ, ଏତ ଆଉ 20-30 ବର୍ଷ ପରେ ଆଉ ଗୋଟେ ଯେତେବେଳେ ଫେମିନିଷ୍ଟ ଆସିବ ସିଏ ବିଦ୍ରୋହ କରିଦବ, ନିଆଁ ଜାଳିଦବ, ଏ କାବ୍ୟ ଗୁଡିକ ପୋଡି ଦିଅ, ଏଗୁଡିକ ମାନବ ସମାଜର ଅହିତର କାରଣ ହଉଛି, ବିଦ୍ୱେଷ ସୃଷ୍ଟି ହଉଛି, ଏମିତି ବି ଆସିପାରେ। ମୁଁ ମୋର ଭବ୍ୟ ସମାଜକୁ ସମ୍ମାନ ଜଣେଇକି ମୁଁ ଏଇଟା କୌଣସି ବିଚାରଧାରା ଗୋଟିଏ ଥୋଉଛି, ମୁଁ ନାରୀ ବିରୋଧୀ ନୁହେଁ ବା ମୁଁ ବେଦ ବିରୋଧୀ ନୁହେଁ ବା ମୁଁ ହିନ୍ଦୀ ବିରୋଧୀ ନୁହେଁ ବା ମୁଁ ମହାଭାରତ ରାମାୟଣ ବିରୋଧୀ ନୁହେଁ, ମୁଁ ରାମଚନ୍ଦ୍ରକୁ ମଧ୍ୟ ସର୍ବୋତ୍ତମ ପୁରୁଷ ଭାବରେ ସର୍ବଶ୍ରେଷ୍ଠ ପୁରୁଷ ଭାବରେ ଭାବରେ ସମ୍ମାନ ପ୍ରଦାନ କରେ, ମୁଁ ଏଇଟା ରେକର୍ଡରେ କହୁଛି। କିନ୍ତୁ ଯେତେବେଳେ ଡିସ୍କୋର୍ସଟି ହେଉଛି, ଯେତେବେଳେ ଟେକ୍ସଟ ତିଆରି ହେଉଛି, ମୁଁ ସେ ଟେକ୍ସଟ ଆଲୋଚନା କରିବା ପ୍ରସଙ୍ଗରେ ବିଦ୍ୟାର୍ଥୀମାନଙ୍କୁ ନବ ଇତିହାସବାଦ କ'ଣ ବୁଝେଇବା ପ୍ରସଙ୍ଗରେ ମୁଁ ଏକଥା କହିଲି। ତେଣୁ ଏହା ହିନ୍ଦୁ ଧର୍ମ ପ୍ରତି ମୁଁ ଆଘାତ ଦେଇନାହିଁ ବା ଶ୍ରୀରାମ ବିରୋଧୀ ବା ମହାଭାରତ ବିରୋଧୀ ବା ରାମାୟଣ ବିରୋଧୀ ମୋ ବକ୍ତବ୍ୟ ନୁହେଁ। ଯାଜ୍ଞସେନୀ ଓ ବୈଶ୍ରବଣୀ ଉପନ୍ୟାସ ଆଲୋଚନା ପ୍ରସଙ୍ଗରେ ମୁଁ ଏକଥା କହିଲି ଏବଂ ଧନ୍ୟବାଦ ଭାଇ, ମୁଁ ଠିକ୍ କହିଲି ତ? ହଉ, ଏକଦମ ଏକଦମ ଠିକ। ତେଣୁ ଏମିତି ଚର୍ଚ୍ଚା ରହୁ, ଏମିତି ଟିକେ ଚର୍ଚ୍ଚା ନ ରହିଲେ ପିଲାମାନଙ୍କୁ ଟିକେ ଆଗ୍ରହ ପ୍ରକାଶ ପାଇବନି। ତେଣୁ ପିଲାମାନେ ଏଇ ଯୋଉ ବିରାଟ ବଡ ବଡ ତତ୍ତ୍ୱ ଆସିଛି, ତମ ମାନଙ୍କର ଧାରଣା ମୋର ବହୁ ବିଦ୍ୟାର୍ଥୀଙ୍କର ଧାରଣା, ଭାଇ ଆପଣ ବି ଜାଣୁଥିବେ ପ୍ରଶ୍ନରୁ ଯେ ଏଇ ଯୋଉ ତତ୍ତ୍ୱ ଗୁଡାକ ହଉଛୁ ଏଗୁଡାକ ଖାଲି ବାହାର ତତ୍ତ୍ୱ, ଏଗୁଡାକ ସହିତ ଓଡ଼ିଆ ସାହିତ୍ୟର କିଛି ସମ୍ପର୍କ ନାହିଁ ନା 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 ଅଛି ନା ନାହିଁ ନା? ପିଲାମାନଙ୍କର ପ୍ରଶ୍ନରୁ ଯାହା ବୁଝା ପଡୁଛି, ସାରଳା ଦାସ କଣ କରୁଛନ୍ତି? ସାରଳା ଦାସ ତ ଯାହା କରୁଛନ୍ତି କେହି ବୋଧେ କରିପାରିବେନି ପୃଥିବୀ। ବାସ୍ ପୃଥିବୀ ବର୍ଷରେ ଅନ୍ନପଦ୍ୟ ମୁଁ କହିଦଉଛି, ପୃଥିବୀ ବର୍ଷରେ ଯେତେ ଲେଖା ହେଇଛି ସବୁ ଗୁଡାକ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜରେ ଲେଖା ହେଇଛି। ଏମିତିକି ଭାଇ ଏମିତିକି ଶୁଣନ୍ତୁ, ଆମର ଯୋଉ ଜୈମିନୀ ମହାଭାରତ ଆଉ ବ୍ୟାସ ମହାଭାରତ ଆପଣ ଜାଣିଥିବେ, ଦି ଜଣ ଯାକ ଗୋଟେ ସମୟରେ ମହାଭାରତ ଲେଖୁଥିଲେ ନା? ଯେତେବେଳେ ଯେତେବେଳେ ମୁନି ଋଷି ମାନେ ଗୋଟେ ଜାଗାରେ ଏକତ୍ର ହେଲେ, ଯଜ୍ଞ କରାଗଲା, ସେଠୁ ବ୍ୟାସଦେବ ତାଙ୍କ ମହାଭାରତ ପଢିଲେ, ଜୈମିନୀ ତାଙ୍କ ଆଗେ, ଜୈମିନୀ କିଏ ଆଗେ ପଢିବ କଥା ହେଲା, ଯୋଉ ମହାଭାରତ ଯୋଉ ଜୟ କାବ୍ୟ, ଜୟ କାବ୍ୟ ଇଏ କରିକି ସେମାନେ ଦି ଜଣ ଯାକ ଲେଖୁଥିଲେ ମହାଭାରତ। ତ ଆଗେ ଜୈମିନୀ କହିଲେ ଯେ ତମେ ଆଗେ ପଢ, ସେଠୁ ସିଏ ପଢିଲେ, ପଢି ସାରିଲା ପରେ ଯୋଉ ମାନେ ଶୁଣି ସାରିଲେ ଯେତେବେଳେ ଜୈମିନୀ, ସେ ତାଙ୍କ ମହାଭାରତ ଗୁଡାକ ନେଇକି ସେ ଯଜ୍ଞ କୁଣ୍ଡରେ ଫୋପାଡ଼ି ଦେଲେ, ହାଁ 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 କହିକି ଯଜ୍ଞ କୁଣ୍ଡରେ ପାଣି ଢାଳିଦେଲେ ବ୍ୟାସଦେବ। ତାପରେ କହିଲେ କଣ କରୁଛ ତମେ, ନା ନା ପ୍ରକୃତରେ ମୁଁ ଠିକ ଲେଖିନି, ମୁଁ ଯାହା ଲେଖିଛି ତମେ ଯୋଉଟା ଲେଖିଛ ମୋର ଆଉ ତମ ଭିତରେ ବହୁତ ଫରକ, ତମେ ଜୀବନର କଥା ଲେଖିଛ, ବର୍ତ୍ତମାନର କଥା ଲେଖିଛ, ମୁଁ ବେଶୀ ଅତୀତର କଥା ଲେଖିଦେଇଛି, ତେଣୁ ମୁଁ ତମ ମୋ ମହାଭାରତ ମୁଁ ରଖିବା ପାଇଁ ଚାହୁଁନି, ଏଇ ମହାଭାରତଟା କାଫି। ତାପରେ ସେ କହିଲେ ନା ନା ତମ ମହାଭାରତ ବି ରହିବ, ମୋ ମହାଭାରତ ବି ରହିବ। ତେଣୁ ମୋ କହିବା କଥା ହଉଛି, ମହାଭାରତ ଯୁଗରେ ମଧ୍ୟ ଏକଥା ଘଟୁଥିଲେ, ଯୋଉ ଅତୀତରୁ ଆମେ ଓହରି ଯାଇକି ନୂଆ କଥା ଲେଖୁଥିଲେ, ମାନେ ବ୍ୟାସଦେବୀ ସେ କାମ କରିଛନ୍ତି, ଆଉ ଅନ୍ୟ ରାମାୟଣ ଲେଖକ ବାଲ୍ମୀକି ମଧ୍ୟ ସେ କାମ କରିଛନ୍ତି। ତେଣୁ ଡେଭିଏସନ ଯୁଗେ ଯୁଗେ ଅଛି, ଆଉ ଆମେ କହିପାରିବାନି ଯେ ସେଟା ହବନି ବୋଲି, ମାନେ ମୋର ହଉଛି ଏଟା ବ୍ୟକ୍ତିଗତ ମତ। ନା ନା ଆପଣଙ୍କ ମତ ସମ୍ପୂର୍ଣ୍ଣ ଠିକ, ଆମେ ଗୋଟେ ସୁସ୍ଥ ଆଲୋଚନା ରଖିଲେ ଏବଂ ଏହିପରି ସୁସ୍ଥ ଓ ମୁକ୍ତ ଆଲୋଚନା ପାଇଁ ଏ ଭର୍ଚୁଆଲ କ୍ଲାସ ଅଛି। ତେଣୁ ଡକ୍ଟର ରୁଦ୍ରାଣୀ ମହାନ୍ତି ଥିଲେ କି? ମହାନ୍ତି ଡକ୍ଟର ଜ୍ୟୋତ୍ସ୍ନା ଦାସଙ୍କୁ ମୁଁ ଆଉ ଥରେ ଶେଷଥର ପାଇଁ ଅନୁରୋଧ କରୁଛି, ଯଦି ଅଛନ୍ତି ଦୟାକରି କିଛି କହିବେ କୁହନ୍ତୁ। ଡକ୍ଟର ରୁଦ୍ରାଣୀ ମହାନ୍ତି ଓ ଡକ୍ଟର ଜ୍ୟୋତ୍ସ୍ନା ଦାସ ବୋଧ ହୁଏ ନାହାନ୍ତି,
ଯାହା ହଉ ଆଜିର ବହୁ ପ୍ରତିବନ୍ଧକତା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ସଫଳ କ୍ଲାସ କରିପାରିଲେ। ମାନେ ସମ୍ବଲପୁରରେ ନେଟ୍ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆମର ବହୁତ ପିଲା ଆସିଲେ ଶୁଣିଲେ, ପ୍ରଫେସର ରବୀନ୍ଦ୍ର କୁମାର ଦାସ ଅତି ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇଲେ ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ବିଦ୍ୟାର୍ଥୀମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଜିର ବୈଷୟିକ ସହାୟତା ପ୍ରଦାନ କରିଛନ୍ତି ରାଧାକାନ୍ତ ସୁନା ଏବଂ ଅଭିନନ୍ଦନ ତ୍ରିପାଠୀ, ଏ ଦୁଇ ଜଣ ଆମର ସମ୍ବଲପୁର ଅଫିସର କାମ କରନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଡକ୍ଟର ସୁନୀତି ଦେବତା, ଡକ୍ଟର ଘନଶ୍ୟାମ ଦୀପ, ଡକ୍ଟର ରୁଦ୍ରାଣୀ ମହାନ୍ତି, ଡକ୍ଟର ବୈଜନ୍ତୀ ଦାସ ଏବଂ ଡକ୍ଟର ଜ୍ୟୋତ୍ସ୍ନା ଦାସ, ଏ ସମସ୍ତେ ଆମ ଗହଣରେ ଥିଲେ ଏବଂ ଆପଣ ଆମମାନଙ୍କୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଦଉଛି। ଆଜିର ଶ୍ରେଣୀ ଏଇଠି ସରିଲା। ଆସନ୍ତାକାଲି 3:30 ବିଶିଷ୍ଟ ଫେମିନିଷ୍ଟ ଲେଖିକା ଡକ୍ଟର ସରୋଜିନୀ ସାହୁ ନାରୀବାଦ ଉପରେ ବକ୍ତବ୍ୟ ରଖିବେ, ତେଣୁ ଆପଣମାନଙ୍କୁ ମୁଁ ଆସନ୍ତାକାଲି କ୍ଲାସକୁ ମଧ୍ୟ ପୁନର୍ବାର ଆଉ ଥରେ ସ୍ୱାଗତ କରି ଏଇଠି ଆଜିର କ୍ଲାସକୁ ସମାପ୍ତ କରୁଛି। ଧନ୍ୟବାଦ ସମସ୍ତଙ୍କୁ, କୃତଜ୍ଞତା, ଧନ୍ୟବାଦ। Thank you, sir. धन्यवाद सर, धन्यवाद, सुंदर उपस्थापना, धन्यवाद सर, धन्यवाद, अति सुंदर उपस्थापना। आपणकर टीम को आमे शत प्रतिशत प्रणाम जणाउछु सर, एते सुंदर उपस्थापना आउ कार्यशैली भीतर भी आपण सबु दिने रही समय बाहर करी एते सुंदर भावरे आमको बुझौछंती, बोधे मु भाबुछि एडा किछु गोटे नुवा समन्वयता आणिबो, जुगरे गोटे परिवर्तन आणिबो। सही तो जहा कि मु देखुछि सबु समय रे, हां सर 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 आपण प्रचेष्टा अनवरत लागि रहिछि सर सर नहीं नहीं अरे तमे मते भूल कहछ नहीं सर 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 ମୁଁ ଶୁଣୁଛି ମୋର ବି ଯୋଉଠି ଯାହା ଟିକେ ଭୁଲ ଭାଲ ରହିଯାଇଛି ଚିନ୍ତାରେ ଭାବନାରେ ଅନୁଶୀଳନରେ ତାକୁ ମୁଁ ମଧ୍ୟ ପରିମାର୍ଜିତ କରୁଛି। ତେଣୁ ସାର ସାର ଭୁଲ ତ ସମସ୍ତ ରହିବ, ବିମର୍ଶ ବି ରଣଭଙ୍ଗ। ୟୁ ଅଲ୍ ଆର୍ ୟୁ ଅଲ୍ ମାନେ ତମେ ସମସ୍ତେ ମତେ ଫେଲିସିଟେଟ୍ କରୁଛ। ନାଇଁ ସାର କେତେ ସୁନ୍ଦର, ଆପଣ ସବୁ ସମୟରେ ମାନେ ଥାଉଛନ୍ତି, ଏ ଟାଇମ ସବୁ ସମୟରେ ଥାଉଛନ୍ତି, ଆପଣ କେତେ ସମୟ ବାହାର କରୁଛନ୍ତି, କେମିତି ସବୁ ମେଣ୍ଟେନ କରିକି ଘରର ଯାବତୀୟ ଜଞ୍ଜାଳ ଛାଡି କେବଳ ଆମ ପଛରେ ଲାଗିଛନ୍ତି। ସାହିତ୍ୟ ମତେ ବହୁତ କିଛି ଦେଇଛି, ବହୁତ କିଛି ନିଶ୍ଚିତ ନିଶ୍ଚିତ, ଆଉ ସାହିତ୍ୟ ମତେ ଯେତିକି ଦେଇଛି ଆଉ ସେତିକି ଦେଇଛି ବୋଲି ମୁଁ କହିବି ନାହିଁ। ହଁ ସାର, ଆଉ ସେଦିନ ବି ସୁନୀତି ମ୍ୟାଡମ ବି ଯୋଉ କହିଲେ ଗପଡା ଦୁର୍ଜନ ସଜନର ଯୋଉ ଶୁଆ କଥା, ସେଟା ବି ମନେ ରହିଗଲା, ସବୁଦିନ ପାଇଁ ରହିବ। ସାଧୁ ଘରେ ରାମ ଗଙ୍ଗାଧରଙ୍କର ଗୋଟେ ପଢିଥିଲି, ସାଧୁ ଘରେ ଥିବା ସୁଖ ରାମ ରାମ କହେ, ଅସାଧୁ ଘରକୁ ଗଲେ କୁବାକ୍ୟ ଯୋଉ କହେ, ବହୁତ ବଢିଆ ସାର। ହଁ, ଏଇ ଦିଟା ବହି ଆଉ ଥରେ ପଢିବ, ବୈଶ୍ରବଣୀ ଉପନ୍ୟାସ ପଢିବ ଏବଂ ଉପନ୍ୟାସଟା ପଢିବ ସାର। ବୈଶ୍ରବଣୀଟା ନାଁଟା କାହାର କହିଲେ, ମମତା ମୟୀ ଚୌଧୁରୀ, ଚୌଧୁରୀ। ହଁ ସାର, ଧନ୍ୟବାଦ ସାର, ପୁରସ୍କାର ପାଇଛି। ହଁ ସାର, ଏଇଟାରେ ନାୟିକା ହଉଛନ୍ତି କିଏ, ସୁର୍ପଣଖା, ସୁର୍ପଣଖା, ଆଉ ଖଳନାୟକ ହଉଛନ୍ତି ରାମଚନ୍ଦ୍ର, ରାମଚନ୍ଦ୍ର। ଆଚ୍ଛା, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଜେସା କୁ ଆଉ ବିହର କାନନେ କର ଆଲିଙ୍ଗନକୁ। ସାର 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 ଜ୍ୟୋତ୍ସ୍ନା ଦାସ ଅଛନ୍ତି ଟିକେ କହିବେ କି, ଡକ୍ଟର ଜ୍ୟୋତ୍ସ୍ନା ଦାସ ପିଲାମାନେ ଅଛନ୍ତି ଟିକେ କୁହନ୍ତୁ। ହଁ ମ୍ୟାଡମ ଅଛନ୍ତି ତ ସାର, ହଁ ଅଛନ୍ତି ଅଛନ୍ତି, କିଛି କନେକ୍ଟ ହେଇପାରୁନାହାନ୍ତି। ଡକ୍ଟର ଜ୍ୟୋତ୍ସ୍ନା ଦାସ ସମସ୍ତେ ଅଛନ୍ତି, ତମେ ଭାବୁଛ ମୁଁ ଅଛି ଧନ୍ୟବାଦ ସାର, ଧନ୍ୟବାଦ, ଶତପ୍ରତିଶତ ଧନ୍ୟବାଦ ସାର, ନମସ୍ତେ।